गोटे कुनी पिला जहाँ जीवन जाइए आदिक प्रधान संगीता डाकुआ 25 वर्ष एवं रमेश प्रधान 60 वर्ष वयस्क व्यक्ति प्राण हर संजय कुमार 52 वर्ष वयस्क व्यक्ति प्राण हर मोट 12 जन जीवन नहीं मर्मन्तुद दुर्घटना ये दृश्य आपण मैंने देखिपी ये बड़ हृदय विदारक दृश्य एवं जोबले झीर बाहागर होता रिसेप्शन भोजी खावापे समस्ते जाते किंतु एमती एक काल राति आसला एवं दुर्घटना घटला जहाँ 12 जन जीवन नहीं जा जगन्नाथ साहू आम सह एमकेसीसी मेडिकल परिसर रोचान अधिक सूचना पाई जगन्नाथ सेठारे परिवेश तो बेस हृदय विदारक थी कहीं मृतक मानकर संपर्क आसी पहुँची थे परिवार लोके सेठारे सकाळु ही रही वर्तमान स्थिति कौन कौन प्रक्रिया आरंभ हलाणी सेठारे देखो अत्यंत 11 जन शव को शवगृह बाहर कर देखापी शवगृह निकट में बहु लोक आसी रही देखिपर एटी तक संपर्क मैंने रही शव को देखिए पिलाटे छोटिया पिलाटे मृत्युबरण कराई हूँ गोटे छोट पा 2 वर्ष पिलाटी मृत्युबरण कर दुईट पिला आदि एवं अन्य जनक प्रधान से मृत्युबरण कर समस्त बहन में गोटे दुख दुई दुईट पिला जीवन जाइए गोटे भोजिकी आसते केते खुशी थे समस्त मन में खुशी थी जे कि समय पर मात्र 5 मिनिट्र समय पर घरे पहुँचे किंतु गोटे दुख देकर गला दुई दुईट दुर्घटना दुई दुईट दुर्घटना समस्त मध्य दुख देगला और 11 जन जीवन जाइए बर्तमान जहाँ आम देखुले कि समय पूर्व देवांशु प्रधान और आदिक प्रधान दुईट छोटिया शिशु जहाँ बर्षे बर्षे और अंटर बस हो 2 वर्ष ओके जगन्नाथ आम आपको ठीक से शुणी पार नहूँ जांत्रिक त्रुटि रही सुधारिकी पुणे आपण को फेरुचु जगन्नाथ साहू आम प्रतिनिधि जहाँ कहते जे वर्तमान शवगुड़ी को बाहर करा जाउची हॉस्पिटल रु एवं जदि आप देखिए ताले परिवार लोके मध्य सेठारे उपस्थित रही कांद बोबाली रे पूरा मेडिकल परिसर फाटी पड़ुची ये घरर दृश्य आपण मैंने देखिपड़ जे केमती स्थिति सेठारे रही जेहेतु मर्मन्तुद दुर्घटना जहाँ 12 जन जीवन नहीं दिगपहंडी दुर्घटन प्राण हर ब्रह्मपुर पूर्वतन सांसद रेणुबाला प्रधान 11 जन संपर्क 12 जन मधुर 11 जन केवल पूर्वतन सांसद पर संपर्क जमापड़ी एम घटना को नहीं शोक बुड़ी गंजाम दिगपहंडी अंचल खंडदेउली गाँ गोटे कि दुईट नुहे अकाल चली जा 12 जीवन कांद बोबाड़ी में फाटी पड़ुची सारा परिवेश निकट परिजन को हर आखिर लुह झराउं पर लोक ब्रह्मपुर भोजी खाई फेर बेले दिगपहंडी कॉलेज निकट में घटी मर्मन्तुद दुर्घटना यह आखपाख अंचल शोकर छाय खेली जा जगन्नाथ बर्तमान से कौन प्रक्रिया चली पूरा स्थिति कौन देखुं आप मेडिकल परिसर रु देखु जो वर्तमान देवांशु प्रधान एवं तांकर माँकर सब को बाहर कर समस्ते सकाकूल नयन 2 वर्ष पिलार जीवन जाकर माँ शब को व्यवच्छेद निजर तो परिवार वर्ग रही समस्त मन सकाकूल समस्ते कांदी पकाउं जेहेतु कि एमती मानने एमती गोटे अघटन एत छोट बयस पिला तार जीवन चली जाइए समस्त आखिरे लुह माँ आखिरे दुख लुहरे छलछल कौन कहे से मध्य छोटिया पिलाटे जो मैंने कि दुनिया देखी नथिले किंतु अघटन घटला से ही अघटन से जीवन जा समस्त आखि लुह छल छल बदन पड़ जा किसी वर्ष किसी मस ते सब बार्थडे पालन करते कि आज दुर्घटन अन्य मान जीवन जा आदिक बार्थडे पालन करते तार जीवन जावांशु जी कि बर्तमान माँ रही उभयर मृत्यु घटी माँ एवं
ପୁଅର ମଧ୍ୟ ମୃତ୍ୟୁ ଘଟିଛି। ସବୁଠି ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, କାରଣ ଆଉ କିଛି ଦିନ ମାନେ ଜୀବନକୁ ସେମାନେ ଉପଭୋଗ କରୁନାହାନ୍ତି, ଜୀବନ ଦୁନିଆ କିଛି ଦେଖିନଥିବା ସେଇ ଛୋଟିଆ ପିଲାଟିର ଜୀବନ ପଳେଇଛି ଦୁର୍ଘଟଣାରେ। 11 ଜଣଙ୍କ ମଧ୍ୟରେ 2-2 ଶିଶୁଙ୍କର ଯାଇଛି, 5 ଜଣ ମହିଳାଙ୍କର ଜୀବନ ବି ଯାଇଛି। ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ। ଜଣେ ଶିଶୁ ବର୍ଷକର ଆଉ ଜଣେ 2 ବର୍ଷର, ଏମାନେ ଦୁନିଆ କ'ଣ ଜାଣିନାହାନ୍ତି, କିନ୍ତୁ ଦୁନିଆରୁ ସେମାନେ ଚାଲିଯାଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସେମାନଙ୍କର ଜୀବନ ନେଇଯାଇଛି ଏବଂ ସେମାନଙ୍କର ପରିବାର ଲୋକ, ସେମାନଙ୍କର ମା, ସମସ୍ତଙ୍କର ଜୀବନ ନେଇଯାଇଛି ଦୁର୍ଘଟଣା। ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯେ ଦୁର୍ଘଟଣା ଘଟିଲା ସେଥିରେ ମୋର ପରିବାର ବର୍ଗରେ 11 ଜଣ ଚାଲିଗଲେ, ଦିଅର ଝିଆରି ସମସ୍ତେ ନାହାନ୍ତି। ଆପଣଙ୍କର ସମ୍ପର୍କୀୟ ମାନେ ସବୁ? ମୋର ଦିଅର ନିଜ ଘର, ମୋର ଦିଅର ଝିଆରି ଜୋଇ ସମସ୍ତେ ଚାଲିଗଲେ, ମାଣ ଦେଇ ସମସ୍ତେ ଚାଲିଲେ। କାଲି ଆମେ କେତେ ହସ ଖୁସିରେ ବହୁଛୁ, ଝିଅ ବିଦା କଲୁ 5 ଜଣ ହାତରେ, ଭାବିଥିଲୁ ଆସିବେ ସମସ୍ତେ, 12 ଟା ହାତରେ ସବୁ ଶେଷ ହେଇଗଲା। ଏମିତି ପ୍ରାୟ କେତେ ଲୋକ ଗାଁରୁ ସବୁ ଯାଇଥିଲେ ଝିଅ ଛାଡ଼ିବା? 30-40 ଖଣ୍ଡେ ଯାଇଥିଲେ, ଗୋଟେ ବସ୍ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା, ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି, ଆଉ ପିକଅପ୍ ଆଗେ ପହଞ୍ଚିଗଲା, ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁକୁ ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ ଟେକାଟିକି କରିକିରି ଫାୟାର୍ ଷ୍ଟେସନ୍ ଗଲାବେଳକୁ ଏ ଲୋକ ଗୁଡ଼ାକ ବାହାର କରାହଉଛି। ଏମିତି ସବୁ ଆଉ ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ? ନାଇଁ, ଯିଏ ବାହାରେ ଝିଆରି ଶଳା ବି ଏକ୍ସପାର୍ଟ କରିଯାଇଛି। ଆଗରୁ 3 ଝିଅ ଆଗା ଥିଲେ, ବଡ଼ ଝିଅ ଟିଚର୍ ଥିଲା, ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହୋଇଥିଲା। ବହୁ ଜଗନ୍ନାଥ ସାହୁ ବ୍ରହ୍ମପୁରର MKCG ମେଡ଼ିକାଲରୁ ଆମ ସହ ପୁଣି ଥରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇ ବଡ଼ ଦୁଃଖ ଲାଗୁଛି ଯେ ଜଣେ ଶିଶୁ 2 ବର୍ଷର ଏବଂ ଜଣେ ବର୍ଷକର ଏବଂ ନିକଟରେ ସେମାନଙ୍କ ଭିତରୁ ଜଣଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଇଛି, କିନ୍ତୁ ଦୁନିଆ କ'ଣ ଜାଣିବା ପୂର୍ବରୁ ସେମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ଯେତେ ହେଉ ଛୋଟ ପିଲାଟାକୁ ଦେଖି ସମସ୍ତ ଗୋଟେ ଦେଖିବି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ସମସ୍ତଙ୍କର ପରିବାର ଲୋକ କିଛି ସମୟ ପରେ ସେମାନଙ୍କର ଶବକୁ ନିଆଯିବ ଶବଗୃହକୁ। ସମସ୍ତ ଅଶୃଣ ନନେ ରହିଛନ୍ତି, ସେମାନଙ୍କର ପରିବାର ବର୍ଗକୁ ଦେଖୁଛନ୍ତି, ଯେହେତୁ କି ଗୋଟେ ଛୋଟିଆ ପିଲା ଏବଂ ତା ମାଆର ମିଳନ ଦେଖାଯାଉଛି ସେଠି। ତାଙ୍କ ଶବ ପାଖରେ ଛୋଟିଆ ମା ସୁଜ୍ଞାନୀ ପ୍ରଧାନଙ୍କର ଶବ ପାଖରେ ତାଙ୍କ ପୁଅ ଦେବାଂଶୁଙ୍କର ଶବକୁ ମଧ୍ୟ ରଖାଯାଇଛି। ସମସ୍ତେ ତାଙ୍କର ଯେଉଁ ପରିଜନମାନେ ଅଛନ୍ତି ସେମାନେ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଚଳଚଳ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ 2 ମା ପୁଅ 2 ଜଣଙ୍କର ଜୀବନ ମୃତ୍ୟୁ ଘଟିଛି। ଏବଂ ଏତେବେଳେ ଗୋଟେ ଏକ ଅଘଟଣ ଯେ କି ଶିଶୁଟି ଜୀବନ ଦେଖିନଥିଲା, ସେହି ସମୟରେ ସମସ୍ତଙ୍କର ଜୀବନ ଚାଲିଯାଇଛି ହଠାତ୍ ଆଖି ପିଛୁଳାକେ। 12:00 2-2 ଦୁର୍ଘଟଣା, 2-2 ବସ୍ର ତ ମୁହାଁମୁହିଁ ଧକ୍କା, ସେମାନେ ଜୀବନ ନେଇଯାଇଛି। ଏବଂ ଯାକ ଗୋଟିଏ ନାହିଁ, ପାଖାପାଖି 11 ଜଣଙ୍କ ଜୀବନ ନେଇଛି, ସେ ଭିତରେ 2 ଜଣ ଶିଶୁ ରହିଛି। ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ଦୁଃଖ ଯେ 2-2 ପିଲା ତାଙ୍କର ଜୀବନ ପଳେଇଛି, ତାଙ୍କର ମା ଦୁଇଙ୍କର ମଧ୍ୟ ଜୀବନ ପଳେଇଛି, ଯିଏକି ଆଦୁଇଙ୍କର ମା ଶିବାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି। ସେମାନଙ୍କ ତା ସହିତ 2 ଭାଇ ସେ ରମେଶ ପ୍ରଧାନ ଏବଂ ସୀତାରାମ ପ୍ରଧାନ, ତାଙ୍କ ବୟସ 60 ଏବଂ 62, ସେମାନଙ୍କର ମଧ୍ୟ ଜୀବନ ଯାଇଛି। ତାପରେ ଏବେ ବି ଦେଖିବାକୁ ଗଲେ ଯେଉଁ ଆଦୁଇକ ପ୍ରଧାନଙ୍କର ବାପା ଯିଏକି ଶୁଭେନ୍ଦୁ ପ୍ରଧାନ, ସେ ଗୁରୁତର ଆହତ ହୋଇଛନ୍ତି, ସେ ମେଡ଼ିକାଲରେ ବର୍ତ୍ତମାନ SCBରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି। ଭଗବାନଙ୍କ ସମସ୍ତଙ୍କ ପାଖରେ ପ୍ରାର୍ଥନା ରହିଛି ଯେ କିଭଳି ଜଲ୍ଦି ରିକଭରି କରିବେ, ସେଥିପାଇଁ ସମସ୍ତେ ଏଠି ରହିଛନ୍ତି। କେଉଁଭଳି ଭାବେ ଏଇ ତ ଅଘଟଣ ଘଟିଛି, ତାଙ୍କର ତ ମୃତକମାନଙ୍କ ଶବକୁ ନେବେ, ସେମାନଙ୍କର ସତ୍କାର ହେବ, ତାକୁ ଠିକ୍ ଭାବରେ ବ୍ୟବଚ୍ଛେଦ ହେବ, ସେଥିପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାରବର୍ଗ କିନ୍ତୁ ଯେତେବେଳେ କି ଏଇ ଶବଗୁଡ଼ିକୁ ଦେଖୁଛନ୍ତି, ସେଠି କହବରା ବଦନରେ ସମସ୍ତେ ରହିଛନ୍ତି, ଆଖିରୁ ଲୁହ ଝରିଯାଉଛି, କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଘଟଣା ଏତେ ବଡ଼ ଘଟଣା ଘଟିବ। ଏଠାରୁ ସମସ୍ତଙ୍କୁ ଆମ ମାନେ ବାହାଘରକୁ ଆସି ଭୋଜି ଭାତ ପରେ ସବୁ କେତେ ଖୁସିରେ ଆଉ 5 ମିନିଟ୍ ବ୍ୟବଧାନରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ସେ 5 ମିନିଟ୍ରେ ଗୋଟେ
କାଳ ଗ୍ରାସ କରିଥିଲା ଏବଂ କାଳ ଗ୍ରାସରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ସମସ୍ତେ ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି, କେବଳ ଆଖିରୁ ଲୁହ ଝରିବା ଛଡ଼ା ଆଉ କିଛି ନାହିଁ, କାରଣ ସେମାନଙ୍କୁ କାଳ ଖାଇଦେଇଛି, କାଳ ଗ୍ରାସ କରିଦେଇଛି। ସେମାନେ ଏବେ ମୃତ୍ୟୁର ଶବ ହୋଇ ପଡ଼ିଯାଇଛନ୍ତି। ସେମାନଙ୍କୁ ରଖିବେ ଏବଂ ସେମାନଙ୍କର କିଭଳି ସତ୍କାର ହେବ ସେ ନେଇ ଏବେ ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ସେମାନଙ୍କ। ଆଉ ମାନେ ପାଟିରୁ କଥା ବାହାରୁନି, କ'ଣ ପିଲାଟା କିଏ ତା ବିଷୟରେ କହିବେ। ଦେଖନ୍ତୁ, ଏବେ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ରହିଛି, କେହି ମଧ୍ୟ କହିବାକୁ ମାନେ ଭାବିପାରୁନାହାନ୍ତି ଯେ କ'ଣ କହିବେ, ଯେହେତୁ ଗୋଟେ ଜୀବନ ଚାଲିଯାଇଛି, ଗୋଟେ ବଡ଼ ଅଘଟଣ ଘଟିଯାଇଛି ଜୀବନ ଭିତରେ ସେମାନଙ୍କର। ସେମାନଙ୍କର ନିଜର ପ୍ରିୟ ପରିଜନମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା ତାଙ୍କ ସହିତ ରହୁଥିଲେ, କିନ୍ତୁ ହଠାତ୍ ପ୍ରିୟ ପରିଜନଙ୍କର 11 ଜଣଙ୍କର ଜୀବନ ଗୋଟିଏ ଥରକେ ଏକା ଥରକେ ଚାଲିଯାଇଛି। ତା ସହିତ ବାପା ମାଆ ଏମିତି ନିଜ ପରିଜନଙ୍କୁ ମଧ୍ୟ ହରାଇଛନ୍ତି। ଦୁଇ ଭାଇଙ୍କର ଜୀବନ ଚାଲିଯାଇଛି, ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଛି। ଯେଉଁ ଦୁଇ ଭଉଣୀ ଶିବାନୀ ଏବଂ ସୋନାଲିଙ୍କର ବାହାଘର ପାଇଁ ଯାଇଥିଲେ, ଶିବାନୀ ଏବଂ ରୂପାଲି, ସେମାନେ କେବେ ଆଶା କରିନଥିଲେ ଯେ ସେମାନେ ଭଉଣୀଙ୍କର ସେଠିକି ଯିବେ, ବାହାଘର ଦେଖିବେ, ତାପରେ ଦୁନିଆରୁ ମଧ୍ୟ ବିଦାୟ ନେଇପାରନ୍ତି। ଭଉଣୀକୁ ବିଦାୟ ଦେଲେ, ତାପରେ ଏବେ ଦୁନିଆରୁ ବିଦାୟ ନେଇଯାଇଛନ୍ତି ଏ ଭଉଣୀ। ଏକ ସତଣା ଘଟଣା ଯଦି ସୋନାଲିଙ୍କ କାନରେ ପହଞ୍ଚିବ ସେମାନଙ୍କୁ ମଧ୍ୟ ଅଧିକ ଦୁଃଖ ଦେବ। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ, ଯେ ଏତେବଡ଼ ଗୋଟେ ପରିବାର ଭିତରେ ବଡ଼ ବଡ଼ ଅଘଟଣ, ବଡ଼ କଷ୍ଟ ସେମାନଙ୍କୁ ମାଡ଼ି ଆସିଥିଲା। ବର୍ତ୍ତମାନ ତାଙ୍କ ଯେଉଁ ଆର୍ଦ୍ଧିକ ପ୍ରଧାନଙ୍କର ଶବକୁ ନିଆଯାଉଛି, ଏବେ ତ ଛୋଟିଆ ଛୁଆଟିଏ ଦେବାଂଶୁ ପ୍ରଧାନ ତାଙ୍କ ମଧ୍ୟ ଶବକୁ ନିଆଯାଉଛି, ଛୋଟିଆ ଛୁଆଟିଏ। କିନ୍ତୁ ଦୁନିଆ ଦେଖିବା ଆଗରୁ ସେ ଆଜି ଦୁନିଆ ଛାଡ଼ିକି ଚାଲିଯାଇଛି, ତାଙ୍କର ସମ୍ପର୍କୀୟ ଶବକୁ ନେଇ ସେଠାରେ ରଖିଛନ୍ତି। ବଡ଼ କଷ୍ଟର ଦିନ ଆପଣ କ'ଣ ଇଏ ଛୋଟ ପିଲା ମୋ ପୁତୁରା ବୟସ କେତେ? 3 ବର୍ଷ। 3 ବର୍ଷ ହେଇଥିଲା। ନା ଦେବାଂଶୁ ପ୍ରଧାନ ମାଆଙ୍କର? ହଁ, ମାଆଙ୍କର ବି ମୃତ୍ୟୁ ହେଇଯାଇଛି। ଆସିଥିଲେ ମାନେ ଘର କେଉଁଠି? ନିଜ ଘର ଭଞ୍ଜନଗର ପାଖରେ ମୁଜାଗଡ଼ ଆସିଥିଲେ ଭୋଜି ପାଇଁ? ହଁ, ଭୋଜି ପାଇଁ ଆସିଥିଲେ। ତାଙ୍କ ସହିତ କ'ଣ ହବ, ଯାହା ତ ବାହାଘର ହୋଇଥିଲା ତାଙ୍କ ସହିତ କ'ଣ? ତାଙ୍କର ଭଉଣୀ, ଭଉଣୀ ଦାଦାଙ୍କ ଝିଅ। କେତେ ବାପାଙ୍କର କେମିତି? ବାପା କ'ଣ? ବାପା ଶୁଭେନ୍ଦୁ ପ୍ରଧାନ ଏବେ କଟକ ମେଡିକାଲରେ ଅଛନ୍ତି, ଅସ୍ପିନ ମେଡିକାଲ। ସେ ମଧ୍ୟ ହଁ ଗୁରୁତର ଅଛନ୍ତି। ପାଖରେ ବସିଥିଲେ? ଆଜ୍ଞା ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ତି? ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ପିଇସି ଦୁଇ ପିଇସି ଅଛନ୍ତି। ଜୀବନ ବୋଲି କିଛି ଜାଣିନଥିଲା? ନା, ପଳେଇଲା ଜୀବନ। ଦେଖିପାରିବେ ସମସ୍ତଙ୍କ ମନ, ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ଦେଖିବେ ଯେ ଜୀବନ ଜାଣିନଥିଲା, ଦୁନିଆ ଦେଖିନଥିଲା, ସେ ହଠାତ୍ ଜୀବନ ଚାଲିଯାଇଛି। ଏବଂ ତାଙ୍କ ଯିଏ ଦାଦା ରହିଛନ୍ତି ସେ ତାକୁ ଧରିକି ଆସି ମେଡ଼ିକାଲ ଶବ ଗାଡ଼ିରେ ରଖିଛନ୍ତି, ଶବ ଗାଡ଼ି ଯିବ। ମାଆଙ୍କର ମଧ୍ୟ ଏଠି ଶବ ପଡ଼ିଛି ଏବଂ ଉଭୟଙ୍କର ପବିତ୍ର ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କର ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। କିଛି ଶବ ଯାଇଛି ଏବଂ ସେଗୁଡ଼ିକୁ FMT ବିଭାଗ ପକ୍ଷରୁ ସେଗୁଡ଼ିକୁ ବ୍ୟବଚ୍ଛେଦ କରାଯାଉଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଗୋଟେ ରହିଗଲା ଯେ ଗୋଟେ ଦାଗ ରହିଗଲା ଯେ ଜଣଙ୍କର ଖୁସି ଦିନରେ ଯାଇକି ସେମାନେ ଆଜି ଶରୀରରୁ ବିଦାୟ ନେଇଛନ୍ତି, ଏଠାରେ ଇହଧାମ ତ୍ୟାଗ କରୁଛନ୍ତି। ଗୋଟେ ଅଘଟଣ ଘଟିଗଲା ଜୀବନ ଭିତରେ ଏବଂ ଗୋଟିଏ ଥରରେ 11 ଜଣ ସମ୍ପର୍କୀୟଙ୍କ ଜୀବନ ଯାଇଛି। ଆଉ ସେମାନେ ବି ଗୋଟିଏ ଗ୍ରାମର ଯେଉଁମାନେ କି ଆସିଥିଲେ ବିଭିନ୍ନ ସମ୍ପର୍କୀୟମାନେ, ଯେଉଁମାନେ ବିବାହ ଭୋଜିକୁ ଆସିଥିଲେ, କିନ୍ତୁ ବିବାହ ଭୋଜିରେ ଏତେ ବଡ଼ ଅଘଟଣ, ଝିଅକୁ ବିଦାୟ ଦେଇ ଘରକୁ ଫେରିବା ସମୟରେ ସେମାନେ ମଧ୍ୟ ଏ ଜଗତରୁ ବିଦାୟ ନେବେ, କେବେ ମଧ୍ୟ ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିବ। ମାତ୍ର 5 ମିନିଟ୍ ସମୟ ରହିଥିଲା, ସେ 5 ମିନିଟ୍ ସମୟ ପରେ ସେମାନେ ଯାଇଥାନ୍ତେ ସେଠିକି MKCG ତାଙ୍କର ଗାଁକୁ ଯାଇଥାନ୍ତି, କିନ୍ତୁ ବର୍ତ୍ତମାନ ଗୁରୁତର ଆହତ ହେଇକି MKCG ମେଡ଼ିକାଲରେ ପଡ଼ିଛ, କିଏ ଶବ ଭାବରେ ଗଡ଼ ରହିଛି। ସେଥିପାଇଁ MKCG ମେଡ଼ିକାଲ ପକ୍ଷରୁ ମଧ୍ୟ ସକାଳୁ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ଯେଉଁମାନେ ଆହତମାନଙ୍କୁ। ଆହତମାନଙ୍କୁ 25,000 ଟଙ୍କା ସହାୟତା ଦିଆଯାଇଛି ପ୍ରଶାସନ ପକ୍ଷରୁ, ଏବଂ ଯେଉଁମାନେ ମୃତକ ତାଙ୍କର ସମସ୍ତ ସତ୍କାର ପାଇଁ 30,000 ଟଙ୍କା ଦିଆଯାଇଛି। ସାମାନ୍ୟ ଆହତ ଏବଂ ଆହତମାନଙ୍କୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଏବେ ଦେଖିବାକୁ ହେଲା ଯେ କିଭଳି ଏମାନଙ୍କର ଟ୍ରିଟମେଣ୍ଟ ହେବ, ଅନ୍ୟମାନେ କିଭଳି ଆଉ ଆଗକୁ କାଜୁଆଲିଟି ନ ବଢ଼ିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେଖିପାରିବେ ଶବଗୁଡ଼ିକୁ ଅନେଇ ଯାଉଛନ୍ତି ଏବଂ ମେଡ଼ିକାଲରେ ଗୋଟେ ପୁରା ଶୋକାକୁଳ ପରିବେଶ ଭିତରେ ସମସ୍ତେ ରହିଛନ୍ତି। ସେମାନଙ୍କୁ ଚିକିତ୍ସା କିଭଳି କରାଯିବ, ଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷ କହିବାକୁ ଗଲେ ଆହତମାନେ ରହିଛନ୍ତି, ଆହତମାନଙ୍କୁ ମଧ୍ୟ କିଭଳି ଠିକ୍ ଭାବେ ବ୍ୟବସ୍ଥା ଚିକିତ୍ସା ହେବ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ବିବାହ ଭୋଜିରୁ ଫେରୁଥିବା ବେଳେ ଚାଲିଯାଇଛି 12ଟି ଜୀବନ ଏବଂ କନ୍ୟା ସୋନାଲିଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଏମାନେ ଯାଇଥିଲେ। ପରିବାର ଓ ନିକଟ ସମ୍ପର୍କୀୟ ତାଙ୍କର
ଏବଂ ଏବେ ଆସିଛି ବିବାହ ସମୟର ଭିଡ଼ିଓ। ଏ ଫଟୋ ଆପଣମାନେ ଦେଖିପାରୁଛନ୍ତି ଏବଂ ଇଏ ହେଉଛି ବିବାହ ଭୋଜିର ରିସେପ୍ସନ୍ ଦିନର ଫଟୋ, ଅର୍ଥାତ୍ ଗତକାଲିର, ଯେତେବେଳେ କି ଏମାନେ ସମ୍ପର୍କୀୟ ପରିବାର ଲୋକେ ଯାଇଥିଲେ ବିବାହ ଭୋଜିରେ ଯୋଗ ଦେଇ ଘରକୁ ଫେରିଲା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଗୋଟିଏ ପରିବାରର 11 ଜଣଙ୍କର ଜୀବନ ନେଇଯାଇଛି। ଏ ବିବାହ ବେଳର ଫଟୋ, ରିସେପ୍ସନ୍ର ଫଟୋ ଆପଣମାନେ ଦେଖିପାରୁଛନ୍ତି ଏବଂ ପୁରା ଖୁସିର ସହ ସମ୍ପନ୍ନ ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା ଯେ ଏମିତି ଏକ ଦୁଃଖର କଳାବାଦଲ ସବୁଦିନ ପାଇଁ ଏମାନଙ୍କ ପରିବାର ଉପରେ ଛାଇଯିବ ଏବଂ ଏମିତି ଏକ ଦୁର୍ଘଟଣା ଘଟିବ, କେହି କେବେ କଳ୍ପନା ବି କରିନଥାଏ। କିନ୍ତୁ ଏମିତି ଦୁର୍ଘଟଣା ଘଟିଛି ଏବଂ 12 ଜଣଙ୍କର ଜୀବନ ନେଇଯାଇଛି। ଏ ଭିଡ଼ିଓ ସୋନାଲିଙ୍କ ବାହାଘର ବେଳର ଏବଂ ତାଙ୍କର ସମ୍ପର୍କୀୟମାନଙ୍କର ହିଁ ଜୀବନ ଯାଇଛି ଏଥିରେ। ତାଙ୍କର ବଡ଼ ଭଉଣୀଙ୍କର ଜୀବନ ଯାଇଛି, ତାଙ୍କର 3 ବର୍ଷର ପୁଅର ଜୀବନ ଯାଇଛି, ତାଙ୍କ ସ୍ୱାମୀ ଏବେ ବି, ତାଙ୍କର ଭିଣେଇ, ସୋନାଲିଙ୍କର ଭିଣେଇ ଯିଏକି ବିବାହ କରିଛନ୍ତି, ତାଙ୍କର ଭିଣେଇ ଏବେ ବି SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବଂ ବନ୍ଧୁ ପରିଜନ ଏମାନଙ୍କର ଜୀବନ ଯାଇଛି, ମୋଟ 12 ଜଣଙ୍କର ଜୀବନ ଯାଇଛି। ଏବଂ ଇଏ ଦେଖିପାରୁଛନ୍ତି ଆପଣ ସେଇ ବିବାହ ବେଳର ଦୃଶ୍ୟ। ସମସ୍ତେ କେତେ ଖୁସି ଥିଲେ, ଯେହେତୁ ଝିଅର ବାହାଘର ହେଉଛି, ଧୁମ୍ଧାମ୍ର ସହ ଝିଅର ବାହାଘର ସମ୍ପନ୍ନ ହୋଇଥିଲା ଏବଂ ବିବାହ ଭୋଜି ଖାଇ ଏମାନେ ଘରକୁ ଫେରୁଥିଲେ। କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିଗଲା, 12 ଜଣଙ୍କର ଜୀବନ ଦୀପ ଅକାଳରେ ଲିଭିଗଲା। କିନ୍ତୁ ରାତିରେ ଯେଉଁ ମର୍ମଗତ ଦୁର୍ଘଟଣା ହେଇଛି, ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି, ସବୁ ପ୍ରକାର ମେଡ଼ିକାଲ ଫାସିଲିଟି ଦିଆହେଇଛି। ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି, ତ 12 ଜଣ ଆମେ ମାନିକି ଚାଲୁଛୁ। ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି, ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି ସବୁ ପ୍ରକାର କୋଡ଼ିନେସନ ହେଇଛି। ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, ୱି ଆର୍ ରେଡ଼ି ଆଣ୍ଡ ଆଡମିନିଷ୍ଟ୍ରେସନ ସବୁ କରିବାକୁ କୁହାହେଇଛି। ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ ନେଇଛି ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି ଏବଂ ତାର ରିପୋର୍ଟ ଆୱେଟେଡ୍ ଅଛି। ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି, ଯାହା ବି ସେଥିରୁ ଆସିବ ଆମେ କରେକ୍ଟିଭ ମେଜର୍ସ। ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖିସାରିଛୁ, ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା। ଯେଉଁ ଆମର OR 10 ପ୍ରାଇଭେଟ୍ ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ ରାତିରେ, ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ। ଫିଟନେସ୍ ନଥିଲା, ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର, ପରମିଟ୍ ନଥିଲା। ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ସ୍ୱିଚ୍ ଅଫ୍ ଦେଖାଉଛି। ଆଉ ଆଉ ଯେଉଁଟା ରହିଲା ଟେକ୍ନିକାଲ ଏରର ଯେଉଁଟା, ଆଉ ଯେଉଁଟା ଟେକ୍ନିକାଲ ଫଲ୍ଟ ଯେଉଁଟା, ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇଛନ୍ତି, ଆଉ ସର୍ଟଲି ସେମାନେ ଆସିଯିବେ। ଆମେ ଯାଇକି ସ୍ପଟକୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ। ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ, ଦେଖିଥିଲୁ ଡ୍ରାଇଭର କଣ୍ଡିସନ ଟିକେ ସିରିୟସ୍ ଅଛି, ସ୍କାନିଂ ଫାନିଂ ହେଉଛି ଏବେ, ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖି ସାରିଲା ପରେ ତାପରେ ଡ୍ରାଇଭର ମାନଙ୍କର ଡିଟେଲଟା ଆମେ କଲେକ୍ସନ କରିବୁ। କହିବି ଯେ ଯେହେତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ ଅନୁମତି ଦରକାର, ଯାହାହେଲେ ବି ମାଲିକ ଖାମିଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲାଇଦେବା, ପାଖ ବାଟ ନେଇଯିବା, ସେଇ ଜିନିଷଟା ଆଜି ଏଇ ଯେଉଁ ଖାମିଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା, ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହୋଇଯାଇଛି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଦିଆ ନିଆଯିବ, କାହିଁକି ବିନା ଇନ୍ସୁରାନ୍ସରେ ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଯେଉଁ ନିୟମ ଅଛି ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ, କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ ଗାଡ଼ି ଚଲାଉଛନ୍ତି, ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା, ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ। କମ୍ପେନ୍ସେସନ୍ ମୃତ କରିବାର କମ୍ପେନ୍ସେସନ୍ ଡିମାଣ୍ଡ କରିଥାନ୍ତେ, କୋର୍ଟରେ କେସ୍ ଥାନ୍ତେ, ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ। ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି।
जगन्नाथ, ये हृदय विदारक दुर्घटना जो थे बार जीवन चली जानेक वर्तमान जीवन सहित संघर्ष कर मृत्यु सहित वर्तमान संघर्ष कर हस्पिटाल वर्तमान चिकित्साधीन अच्छा एभली स्थित जहां परिवहन अधिकारी जहां आम प्रतिक्रिया शुणुल कि गाड़ी परमिट नाला इन्सुरांस भी नाला तेज किभली भाव में गाड़ी रास्त गड़ूला चली गोटे बड़ प्रश्न वर्तमान स्थित पूर्व मालिक को इन्सुरांस बाबद नोटिस जाता ना नहीं गोटे बड़ प्रश्न निश्चित भाव देखु हृदय विदारक घटना निश्चित भाव एगार जन जीवन बार जन जीवन जाने मृत्यु सह संग्राम करे जी हूँ मुख साक्षी से तो दुर्घटना जी कि ड्राइवर समस्त जात्री को लेकिन सुरक्षित भाव पहुंचे से आशा करता कि हठात एक मर्मन्तुद दुर्घटना घटला ड्राइवर आहत होती सहित हेल्पर आहत होती एगार जन जीवन जाइए तेज जो ड्राइवर जी गाड़ी चलाउले सी देखिंट मृत्यु को पाखे देखी से गाड़ी आसी धक्का तो आम विषय विषय पचारे हूँ ड्राइवर केदार प्रधान जी कि गत काली जात्री मान सुरक्षित भाव ब्रह्मपुर आनते ब्रह्मपुर में भोज भात खावा राति साढ़े एगारटा बेले बाहर थे तो कौन रही घटनावल केमती दुर्घटना दुर्घटना को आप देखी के घटना बाहर बाहर साढ़े एगारटा एगारटा पचास हो सी पहुंचला बारटा चालीस हो हेल्ले जो गाड़ी गला आसे मुझे अपट कर मागे नदे छाड़ कर स्लो कर जाए से खेमुड कलेज अपट कर मागिली से नदार मुझे गाड़ी सैड कर पूरा मझी फैन बाड़ी गाड़ी मोर पलटिला से सैड कर आरटीओ कही आप गाड़ी परमिट ना इन्सुरांस ना ए विषय जानी ना जानी ए जानी ना जो गाड़ी चल जाते जेतबेले कि आपण माने जेतबेले कि गाड़ी धरिकी धरंती गाड़ी चलाइबा आरंभ करंती सेतबेले समय रे आपण परमिट विषय पचारंती ना नै आपण मालिक को आगे पचार सब ओके बोली कह हम तो पढ़ापढ़ी कोनो पचारले कह सब ओके हम गाड़ी का जणा पड़छ कोर्ट रु केते पसंद आपण जीवा सेवा करंती खम्मारे उजले सर दिगपण जे आसे चारि फाला होय ड्राइविंग लाइसेंस केबुड करथिले 2007 रे करछ जेतबेले परमिट ता थिला दिगपण रु घोडाड आपल ब्रह्मपुर आणले परमिट ब्रह्मपुर को भड़ा धरिक बाहर ना कौन कौन ब्रह्मपुर आसे आप पचारे मत परमिट अच्छी ना पचारे जो जो ड्राइविंग लाइसेंस कौन बाइक ना लाइट लाइट एल एम भी ना एच एम भी वर्ष गाड़ी चलांती इन्सुरांस गाड़ी ना के विषय पचार लाओ से किछ जतो साउगर म कह गाड़ी कागज को छ हम कोन कर ठीक बतारो एबे हो दुर्घटना हला जे तू जणा पड़छी परमिट की इन्सुरेंस नै कोन असुविधा बोल म आगे एटा तो जाने ड्राइवर हिसाब रे जतो गाड़ी ता चलौथले केमती रास्ता रे जतो रु बाहरिले ह मद पान करथले नै नै तबे कोन मद पान नै नै तबरे गाड़ी की जतो धरि के जाउ चंदी को पाखरे आपण माने रहिले रिफ्रेश हेले तापरे बाहरले रिफ्रेश एट तो गलु एट बाहर खाई पी बाहर आगे कौन कौन गाड़ी चलाती गाड़ी को कैसे वर्ष यही गाड़ी पांच छह मस गाड़ी गाड़िया चलते अन्य सागर चलाउले जो कि राति राति बेला जो गाड़ी चल जाती परमिट अच्छे आप नाइट रे बाहर एरिया को गाड़ी चलने परमिट रखी ये मुझे जानी मालिक जाना जो गाड़ी टा दुर्घटना है केमती समय देख लो जे गाड़ी के पाखक आसानी आगुर पर लोक कौन कही कि गाड़ी केमती ना कि कह रहा जो दिग पंड रे पर लोक कहले बाबा जगत जिंदगी बाड़े बोले मुझे कौन कर बाड़ेवाटा से गाड़ी जिते ओसा टी बस आसाला स्थित गाड़ी आसला भूल सप है बाड़े बाड़े गाड़ी पलटा अच्छी गाड़ी मड़ा तो गोड़ हाथ माड़ कौन तुम ये बर्तिल भाव तुम फ्रंट रजी गाड़ी मुआ मुई धक्का तुम सैड रोक मैंने मर विषय तुम तो हेल्पर थी हेल्पर रत मई हेल्पर मुझे देखनी माड़ी शुणा देखनी हेल्पर रईसेन्स गाड़ी टा जो देख लो गाड़ी कौन धदरा गाड़ी कहु पूरा भंगा भंगी गाड़ी कहुच धदरा गाड़ी दीर्घ पचीस वर्ष गाड़ी गाड़ी तुमको कमी लगुला गाड़ी चल फिट लगे फिट लगे फिट लगे
ବଡ ବଡ ଗାଡି ଚଲେଇଛ ତମେ କହୁଛ ମୁଁ ଏଚ୍ଏମ୍ବି ର ଲାଇସେନ୍ସ କରିଛି ଏ ଗାଡିଟାକୁ ଦେଖିଲ ତମକୁ କିଛି ଲାଗିବନି ନା ନା ଏଇଟା ଗାଡି କଣ୍ଡିସନ ଥିଲା ଏବେ କୋଉଠି କୋଉଠି ମାଡ ହେଇଛି କଣ କଣ ଟ୍ରିଟମେଣ୍ଟ ହେଲାନି ସବୁ ଟ୍ରିଟମେଣ୍ଟ ଅଛି ଏବେ ଶିକ୍ଷା ଗାଡି ଆସିଲେ ଏବେ ଯିବି କଣ କରିବେ ମାଡ ହେଲା ପରେ ତମକୁ ତ ଯିଏ ମାଲିକ ଆପଣ ସହିତ ଯୋଗାଯୋଗ କରିଛନ୍ତି ନାଇଁ ନାଇଁ ଯୋଗାଯୋଗ କରିଥିଲି ସ୍ୱିଚ୍ ଅଫ୍ ଥିଲା ମୋର ତ ସ୍ୱିଚ୍ ଅଫ୍ ଥିଲା ମତେ ସେ ଫୋନ୍ କରିଥିଲି ମୁଁ ଆଉ ଫୋନ୍ କରୁନି ମୁଁ ତ ଦେଖୁଛନ୍ତି ଫିଟନେସ୍ ନଥାଇକିରି ପରମିଟ୍ ନଥାଇକି ସେ ମାନେ ପରମିଟ୍ ଆଉ ଇନ୍ସୁରାନ୍ସ ନଥାଇକି ଗାଡି ଚଲାଇବାଟା କେତେ ଧର୍ତ୍ତବ୍ୟ ଅପରାଧ ଅପରାଧ ନା ଆପଣ ଯଦି ଏବେ ଏବେ ତ ଏମିତି ଘଟଣା ଘଟିଲା ଏମିତି ଘଟଣା ଘଟିଲା ପଚାରି ଯିବା କଥା ନା ହଁ ଆଜ୍ଞା ଯିବା କଥା ତମେ କେବେ ବି କୋଉ ଗାଡିରେ ଗଲା ବେଳେ ପଚାରେ ସେ ଗାଡି ମାଲିକ ସବୁ ଅଛି ହେଲେ ଆମେ କଣ ଅଛି ଦେଖେଇଦେବୁ କୋଉ ଗାଡିର କାଗଜ ଲଗେଇ ଦେଇ କୋଉ ଚଲେଇ ଦେଉଛନ୍ତି ଆମେ କଣ ସେଟା କହିବୁ ରାସ୍ତାରେ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଚଲଉଛ କୋଉଠି କେବେ ଆରଟିଓ କେବେ ଯାଞ୍ଚ କଲାଣି ଆରଟିଓ କୋଉଠି କେବେ କଣ ଯାଞ୍ଚ କଲାଣି ରୋଡ୍ ପୋଲିସ କି ଆରଟିଓ ଯାଞ୍ଚ କଲେ ତମେ କଣ କର କାଗଜ ଆଉ ଦେଖେଇକି ଚାଲି ଯାଏ କାଗଜ ସବୁ ଠିକ ଥିଲା ସେ ସମୟରେ ସେ ସମୟରେ ଠିକ ଥିଲା କେତେ ଦିନ ତଳେ ଦେଖିଥିଲେ ହେଇଯାଉ 4-5 ମାସ ହେଲା ଚାରି ପାଞ୍ଚ ମାସ ହେଲା ଠିକ ଥିଲା ପରମିଟ କାଗଜ କୋଉଠି ଥିଲା ତମ ପାଖରେ ଥିଲା ସେ ଗାଡିରେ ଜେରକ୍ସ ଥିଲା ସେ ଦେଖେଇଛି ମୁଁ କଣ ଜାଣିଛି ଆଜି ଯେହେତୁ ହାଇ ସିକ୍ୟୁରି ନମ୍ବର ଲଗା ହେଲା 2 ମାସ 2-3 ମାସ ହେଲେ ହାଇ ସିକ୍ୟୁରି ନମ୍ବର ଯେତେ ଲଗା ହଉଛି ଗାଡିର କାଗଜ ନୋକି ନଥିଲା ଆସିବ କି ହାଇ ସିକ୍ୟୁରି ନମ୍ବର ଯେତେ ଆସିଲା କାଗଜ ସବୁ ଅଛି ବୋଲି କହିଲି ମତେ ଦେଲା ଜେରକ୍ସ ଆଗ କୋଉ ଗାଡିର କଣ ମୁଁ ଜାଣିନି ସେ ଗାଡିର ଆମେ ଦେଖିଲେ ପୋଲିସ ପୋଲିସ ଦେଖିବା ଗାଡିର କଥା ତାର ଯାଞ୍ଚ ହେଇଛି ଏମିତି ମଝିରେ ହଁ ହଁ ଗୋଟେ ଥର ହେଇଛି ମୁଁ ତାର 6 ମାସ ଭିତରେ ଗୋଟେ ଥର ହେଇଛି କୋଉ ପୋଲିସ କୋର୍ଟ ପୋଲିସ ସେଇଟା ବି ମୁଁ ଜାଣିନି କୋଉ ଥାନା ସେ ଗୋଟେ ଥର ଚେଞ୍ଜ ହେଇଛି କଣ କହିଲେ ସବୁ ଯାହା ଠିକ୍ ଠାକ୍ କାଗଜପତ୍ର ଠିକ୍ ଅଛି ଗାଡି ଧରି ନାଇଁ ଯାଅ ବୋଲି କହିଲେ ଦେଖିଲେ ଯେ ସେତିକି ଗାଡି କିଛି ଫାଇନ୍ ଫାଇନ୍ ପଡିଥିଲା କି ମତେ କେବେ କିଛି ପଡୁନି ଯେତେବେଳେ ମାଡ ହେଲା ପରେ ବି କେହି ମଧ୍ୟ ଯୋଗାଯୋଗ କରୁନାହାନ୍ତି ତମର ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ 7 ଜଣଙ୍କୁ ଏଠାରେ ଭର୍ତ୍ତି କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡିକାଲର ଶବଗୃହର ଚିତ୍ର ସମସ୍ତେ ସକାକୁଳ ଅବସ୍ଥାରେ ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସୁଛନ୍ତି ଆମେ ଯାହା ସୂଚନା ପାଇଛନ୍ତି ରୂପାଲୀ ପ୍ରଧାନ ଏବଂ ତାଙ୍କ ଭଉଣୀ ଦୁଇ ଭଉଣୀ ଗୋଟିଏ ଘରର ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲୀ ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି 11 ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି ଯେଉଁମାନେ କି ରମେଶ ପ୍ରଧାନ ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଆଦ୍ୱିକ ପ୍ରଧାନ ବୋଲି ଗୋଟିଏ ବର୍ଷିକ 1 ବର୍ଷର ପିଲା ଦେବାଂଶୁ ପ୍ରଧାନ ବୋଲି ଗୋଟିଏ 2 ବର୍ଷର ପିଲା ଆଦ୍ୱିକ ପ୍ରଧାନଙ୍କର ମା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏଭଳି 11 ଜଣଙ୍କ ମୃତ୍ୟୁ ଘଟିଛି ବର୍ତ୍ତମାନ ସକାକୁଳ ପରିବେଶ ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି ତାଙ୍କୁ ଦେଖି ରହିଛନ୍ତି ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର 2-2 ଗୋଟିଏ ଘରର 2 ଝିଅ ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି ସମସ୍ତଙ୍କ ମଧ୍ୟରେ ସକାକୁଳ ପରିବେଶ ସେମାନେ ଆସିଛନ୍ତି ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରି ବୁଝିବା ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି କ'ଣ ହେବେ ଆପଣଙ୍କର କେମିତି କୁଆଡ଼େ ଆସିଥିଲେ ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା ସବୁ ତ ସମ୍ପର୍କୀୟ ଝିଆରି ଛାଡ଼ି ଇଏ କରିଲୁ ଭୋଜି ଭାତ ସବୁ ସରିଲା ସରିଲା ପରେ ରିଟର୍ନ ହେଲୁ ରିଟର୍ନ ହେଲା ପରେ ଆମର ଖେମଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେଇ ଗାଡ଼ିକୁ ଆଘାତ ଦେଲା ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ ପାଲଟି ଚାପି ହେଇକରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରୁଛୁ ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ ଆଉ ସିଏ ମୋ ଝିଆରି 3 ଜଣଙ୍କ ଶବକୁ ଏପର୍ଯ୍ୟନ୍ତ ନେଲେ ଆପଣଙ୍କର ଶବ ଗୃହରୁ ଏବେ 5 ଜଣଙ୍କୁ ନେଲେଣି ଆଉ ଅନ୍ୟମାନେ ଅଛନ୍ତି ସେ ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି କଲେକ୍ଟର ସାର୍ ଏସ୍ପି ସାର୍ ଡେପୁଟି କଲେକ୍ଟର ସାର୍ ସବ୍ କଲେକ୍ଟର ସାର୍ ପରିବାରର ତ କୁହାଯାଉଛି 5 ଜଣଙ୍କ ମୃତ୍ୟୁ ଘଟିଛି ସେମାନେ ରେଳବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି କିଏ କିଏ ମରିଛନ୍ତି ମୁଁ ତ ତାଙ୍କ ଦିଅର ବି ସମ୍ପର୍କୀୟ ଝିଆରି 3 ଝିଆରି 2 ନାତି ଆଉ ଭାଇ ଦିଅର ତ ଭାଇ ମୋର ବି ଆଉ ଦାଦା ଗାଁର ଦାଦା 2 ଆଉ ଗୋଟେ ଦାଦାଙ୍କ ଝିଅ ପରିବେଶ ଥିଲା ଆଉ 10 ମିନିଟ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅଚାନକ ଏମିତି ଦୈବ ତାଙ୍କୁ ଭାଇ ବହୁତ କିଛି ଏମିତି ହବ ବୋଲି ଯାହାର କୁହାଯାଉଛି ତ 2 ଭଉଣୀ ଯାହାର ବିବାହ ଘର ଥିଲା ତାଙ୍କ 2 ଭଉଣୀ ପଳେଇଲେ ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା କେମିତି ବଢୁଥିଲେ ସେମାନେ
ଦୁଃଖ କଷ୍ଟ ଆପଣ ସେଇ ସମୟରେ ଦେଖିଥିଲେ ଜାଣିଥାନ୍ତେ ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି ବାପା ବହୁତ ଦିନରୁ ଚାଲିଯାଇଛନ୍ତି ତାଙ୍କ ମା କିଛି କହିପାରିବ ବାର ବାର ବେହୋସ ଯାଉଥିଲେ ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ଟ୍ରିଟମେଣ୍ଟ କରିବୁ ମୁଁ ବହୁତ ପୁରା ଛଟପଟ ହଉଥିଲି ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲୀ ପ୍ରଧାନ କେତେ ଝିଅ ଥିଲେ କେତେ ପୁଅ ଥିଲେ ବଳକା ଆଉ କିଏ ରହିଲେ କେହି ପୁଅ ନାହିଁ ଝିଅ ତିନୋଟି ମାତ୍ର ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପ୍ସନରେ ସର ବାହାଘର ହେଲା ବାହାଘର ତ ସରିଯାଇଥିଲା ମୋ ଗାଁରେ ସରିଲା ରେସିପ୍ସନ ପରେ ଠିକ ବାରଟା ଅଧେ ସାଢେ ବାରଟା ଭିତରେ ଏସବୁ ଘଟଣା ଘଟିଗଲା ଭାଇ ସେଥିପାଇଁ ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି ଦାଦା ଆଉ କିଏ ମରିଛନ୍ତି ଗାଁର ଦାଦା ଦୁଇଟା ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁଆ ବୋଲି ସେ କାଳ ହେଇଛନ୍ତି ଆଉ ଆମର ମୁର୍ଜାଗଡ଼ରୁ ଜୁଇଁ ଯେ ସଞ୍ଜୟ ମେଦିନରେ ଆଉ ଅନ୍ୟମାନେଙ୍କ ଭିତରେ ଆମର ଶିବାନୀ ସୁଜ୍ଞାନୀ ଦେଖୁଛି ଛୋଟ ଛୋଟ ପିଲା ଦୁଇଟାର ଜୀବନ ପଳେଇଛି ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି ଦୁଃଖ କଷ୍ଟ ବହୁତ କଷ୍ଟ ଲାଗୁଥିବ ଯେହେତୁ ଦିଜିରା ଜନ୍ମ ହେଇଥିଲେ ମାତ୍ର ବର୍ଷେ ଦୁଇ ବର୍ଷ ପରେ ସାର୍ଙ୍କ ଜୀବନ ପଳେଇଛି ମା ଚାଲିଗଲେ ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ ସାର୍ ସୁଜ୍ଞାନୀ ଆଉ ଶିବାନୀ ଦୁଇଟା ପୁଅ ଗୋଟେ ପୁଅ ଏବେ ମା ଏବେ ତାର ବାର୍ଥଡେ ହେଇଥିଲା ଶିବାନୀର ପୁଅର ବାର୍ଥଡେ ସରିଥିଲା ସମସ୍ତେ ଯାଇଥିଲୁ ଖୁସି ମନେଇଥିଲୁ ମୁର୍ଜାଡ଼ ଯାଇ କାମ ସରି ଆସିଥିଲୁ ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟଣା ଦାଦାଙ୍କ ଦାଦା ବଡ ବାପା ଦାଦାଙ୍କ ଝିଅ ଦୁଇ ଜଣ ଆଗରୁ ପୁଅ ଦି ଜଣ ଦେବାଂଶ ଦେବାଂଶ ଦୁଇ ଜଣ ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ସୁଜ୍ଞାନୀର ପୁଅ ହଉଛି ଦେବାଂଶ ଶିବାନୀର ଝିଅ ପୁଅ ହଉଛି ଆଦ୍ୟାଂଶ ଆଉ ସୁଜ୍ଞାନୀର ଦେହ କେମିତି ନାଇଁ ସିଏ ତ ନାହାନ୍ତି ସିଏ ସେଠୁ ମୃତ୍ୟୁବରଣ କରିଛନ୍ତି ସବୁଠି ଦୁଃଖର ପରିବେଶ ସମସ୍ତଙ୍କ ଭିତରେ ଲୁହ ଛଳ ଛଳ କେହି ମଧ୍ୟ କହିବା ଉପରେ ନାହାନ୍ତି ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି ଶୋକ ସନ୍ତପ ପରିବାର ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ ଯେହେତୁ ଗୋଟିଏ ଗୋଟିଏ ପରିବାରର ଦୁଇ ଦୁଇଟି ପୁଅ ପଳେଇଛନ୍ତି ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ ଏବଂ କିଛି ଦିନ ତଳେ ସେମାନଙ୍କର ବାର୍ଥଡେ ପାଳିଥିଲେ ଭଲ ଖୁସିରେ ପାଳିଥିଲେ ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି ମାତ୍ର ବର୍ଷକ ଆଉ ଦୁଇ ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି ସମସ୍ତେ ଦୁଃଖରେ ଭିତରେ ଅଛନ୍ତି ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ଏବଂ ଦୁଇ ମା ପଳେଇଛନ୍ତି ଦୁଇ ଶିଶୁ ପଳେଇଛନ୍ତି ଏବଂ ଶିଶୁମାନଙ୍କ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ ଦୁଃଖ ଦେଇକି ପଳେଇଛି ବର୍ତ୍ତମାନ ସୁଦ୍ଧା 5 ଡେଡ୍ବଡିକୁ ନିଆଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏହି ପ୍ରକାର ଗୋଟେ ଅଘଟଣ ଘଟିଗଲା ସମସ୍ତଙ୍କର ଜୀବନ ଚାଲିଗଲା ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ହସ ଖୁସିର ସଂସାର ଥିଲା ଆସିଥିଲେ ବାହାଘର ହେଇଥିଲା କାଲି ଦିନବେଳା ବାହାଘର ହେଇଥିଲା ସେଠାରୁ ଝିଅ ଆସିଥିଲେ ସେମାନଙ୍କ ବାବଦରେ କଣ ସୂଚନା ହସ୍ତଗତ ହଉଛି କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେମାନଙ୍କ ଭିତରୁ କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ୍ର ଆବଶ୍ୟକତା ପଡୁଥିଲା ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି ନଜର ରଖାଯାଇଛି ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି ଅନ୍ୟ 7 ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ବିଭିନ୍ନ ଲୋକଙ୍କର ମୁଣ୍ଡ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ଗୋଟେ ଛୋଟିଆ
ପିଲା ମଧ୍ୟ ଆହତ ହୋଇଛି ଛୋଟିଆ ଶିଶୁ ଚାରି ବର୍ଷର ଶିଶୁ ମଧ୍ୟ ଆହତ ହୋଇଛି ସେ ମଧ୍ୟ ଚିକିତ୍ସାଧୀନ ଅଛି ସମସ୍ତଙ୍କୁ ଏଠାରେ ସକାଳୁ ଆଜି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ କରାଯାଇଛି ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ ଏମ୍କେସିଜିର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା ଏତେ ବଡ଼ ଘଟଣା ଭାବିନଥିଲେ ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ କିନ୍ତୁ ହଠାତ୍ ଯେତେବେଳେ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗିଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନଦୀପ ଲିଭିଯାଇଥିଲା ଏବଂ ଆଉ ମାତ୍ର 5 ମିନିଟ୍ର ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ମିନିଟ୍ର ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି ସେମାନେ ଆଖି ପୁଛୁଳାକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2 ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା ଏବଂ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା ସେ ଲାଇଟ୍ ଯେହେତୁକି ଅପର ଡିପର ବା ଠିକ୍ ଭାବେ ବ୍ୟବହାର କରିପାରିନଥିଲେ ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଲା ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା ଗାଡ଼ିଟି ଯେଉଁମାନେ ଠିକ୍ ଭାବେ ଦୁଶିପାରିନଥିଲା କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା ଏବଂ ପ୍ରଥମେ ତ ତାଙ୍କର ତ ବାଁପଟ ଡାହାଣ ପଟ ସାଇଡ୍ରେ ଯେତିକି ଡ୍ରାଇଭର ସାଇଡ୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମପଟ ସାଇଡ୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ ସେମାନେ ଆହତ ହୋଇଛନ୍ତି ସେମାନଙ୍କର ଜୀବନ ବର୍ତ୍ତିଯାଇଛି କହିବାକୁ ଗଲେ ପାଖାପାଖି 15 ଜଣ ସାମାନ୍ୟ ଆହତ ହୋଇଛନ୍ତି କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ସେମାନେ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତ କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ପରିବାର ବର୍ଗ ଆସିଛନ୍ତି ସେମାନଙ୍କୁ ଦେଖୁଛନ୍ତି ତାଙ୍କ ଶବଗୁଡ଼ିକ କିଭଳି ସତ୍କାର ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ 7 ଏଠାରେ ଭର୍ତ୍ତି କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡ଼ିକାଲର ଶବଗୃହର ଚିତ୍ର ସମସ୍ତେ ସକାକୁଳ ଅବସ୍ଥାରେ ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସିଛନ୍ତି ଆମେ ଯାହା ସୂଚନା ପାଇଛନ୍ତି ରୂପାଲୀ ପ୍ରଧାନ ଏବଂ ତାଙ୍କ ଭଉଣୀ ଦୁଇ ଭଉଣୀ ଗୋଟିଏ ଘରର ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲୀ ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି 11 ସମ୍ପୂର୍ଣ୍ଣ ନାମ ମିଳିଯାଇଛି ଯେଉଁମାନେ କି ରମେଶ ପ୍ରଧାନ ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଗୋଟେ ଆଦ୍ୱିକ ପ୍ରଧାନ ବୋଲି ଗୋଟେ ବର୍ଷିକ 1 ପିଲା ଦେବାଂଶୁ ପ୍ରଧାନ ବୋଲି ଗୋଟେ 2 ପିଲା ଆଦ୍ୱିକ ପ୍ରଧାନଙ୍କର ମା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏଭଳି 11 ମୃତ୍ୟୁ ଘଟିଛି ବର୍ତ୍ତମାନ ସକାକୁଳ ପରିବେଶ ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି ତାଙ୍କୁ ଦେଖି ରହିଛନ୍ତି ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଲେଖାଏଁ ଦିଆଯାଇଛି ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର 2 ଗୋଟିଏ ଘରର 2 ଝିଅ ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ମୃତ୍ୟୁ ଘଟିଛି ସମସ୍ତଙ୍କ ମଧ୍ୟରେ ସକାକୁଳ ପରିବେଶ ସେମାନେ ଆସିଛନ୍ତି ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରିକି ଯିବା ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି କ'ଣ ହେବେ ଆପଣଙ୍କର କେମିତି କୁଆଡ଼େ ଆସିଥିଲେ ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା ସବୁ ତ ସମ୍ପର୍କୀୟ ଝିଆରି ଛାଡ଼ି ଇଏ କରିଲୁ ଭୋଜି ଭାତ ସବୁ ସରିଲା ପରେ ରିଟର୍ନ ହେଲୁ ରିଟର୍ନ ହେଲା ପରେ ଆମର ଖେମୁଣ୍ଡି କଲେଜ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେ ଗାଡ଼ିକୁ ଆଗା ଦେଲା ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ ପାଲଟି ଚାପି ହେଇକିରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରନ୍ତୁ ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ ଆଉ ସିଏ ମୋ ଝିଆରି 3 ଶବକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବଗୃହରୁ ଏବେ 5 ନେଲେଣି ଆଉ ଅନ୍ୟମାନେ ଅଛନ୍ତି ସେ ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି କଲେକ୍ଟର ସାର୍ ଏସ୍ପି ସାର୍ ଡେପୁଟି କଲେକ୍ଟର ସାର୍ ସବ୍ କଲେକ୍ଟର ସାର୍ ପରିବାରର ତ କୁହାଯାଉଛି 5 ମୃତ୍ୟୁ ଘଟିଛି ସେମାନେ ରେଳବାଳ ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି କିଏ କିଏ ମରିଛନ୍ତି ମୁଁ ତ ତାଙ୍କ ଦିଅର ହେବି ସମ୍ପର୍କୀୟ ତ ଝିଆରୀ 3 ଝିଆରୀ 2 ନାତି ଆଉ ଭାଇ ଦିଅର ତ ଭାଇ ମୋର ବି
ଆଉ ଦାଦା ଗାଁର ଦାଦା ଦୁଇଟେ ଆଉ ଗୋଟେ ଦାଦାଙ୍କ ଝିଅ ସବୁ ଚାଲିଗଲେ ଚାଲିଗଲେ ସମସ୍ତେ ଆସିଥିଲେ ଗୋଟେ ଖୁସି ପରିବେଶ ଥିଲା ସେ ପରିବେଶ ଥିଲା ଆଉ ଦଶ ମିନିଟ୍ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅଚାନକ ଏମିତି ଦୈବ ତାଙ୍କୁ ଗଲେ ଓ ଭାଇ ବହୁତ କିଛି ଏମିତି ହବ ବୋଲି କେହି ଯାହାର କୁହାଯାଉଛି ତ ଦୁଇ ଭଉଣୀ ଯାହାର ବିବାହ ଘର ଥିଲା ତାଙ୍କ ଦୁଇ ଭଉଣୀ ପଳେଇଲେ ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା କେମିତି ବଢ଼ୁଥିଲେ ସେମାନେ କଷ୍ଟ ଆପଣ ସେ ସମୟରେ ଦେଖିଥିଲେ ଜାଣିଥାନ୍ତି ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି ବାପା ବହୁତ ଦିନରୁ ଚାଲିଯାଇଛନ୍ତି ତାଙ୍କ ମା ଆଉ କିଛି କହିକରି ବାର ବାର ବେହୋସ ଯାଉଥିଲେ ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ସେ ଟ୍ରିଟମେଣ୍ଟ କରିବୁ ମୁଁ ବହୁତ ପୁରା ଛଟପଟ ହଉଥିଲି ଭଉଣୀ କିଏ କିଏ ପଳେଇଛନ୍ତି ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲୀ ପ୍ରଧାନ ଘର କେତେ ଝିଅ ଥିଲେ କେତେ ପୁଅ ଥିଲେ ଆଉ ବଳକା କିଏ ରହିଲେ କେହି ପୁଅ ନାହିଁ ଝିଅ ତିନୋଟି ମାତ୍ର ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପ୍ସନ୍ରେ ବାହାଘର ହେଲା ବାହାଘର ତ ସରିଯାଇଥିଲା ଆମ ଗାଁରେ ସରିଲା ରେସିପ୍ସନ୍ ପରେ ଠିକ୍ 12:30 ଅଧେ 12:30 ଭିତରେ ଏସବୁ ଘଟଣା ଘଟିଗଲା ଭାଇ ସେଥିପାଇଁ ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି ଦାଦା ଆଉ କିଏ ମରିଛନ୍ତି ଗାଁର ଦାଦା ଦୁଇଟା ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁ ବୋଲି ସେ କାଳ ହେଇଛନ୍ତି ଆଉ ଆମର ମୁର୍ଜାଗଡ଼ରୁ ଜୁଇଁ ଯେ ସଞ୍ଜୟ ମେଦିନରେ ଆଉ ଅନ୍ୟମାନେଙ୍କ ଭିତରେ ଆମର ଶିବାନୀ ସୁଗ୍ୟାନୀ ଦେଖୁଛି ଛୋଟ ଛୋଟ ପିଲା ଦୁଇଟାର ଜୀବନ ପଳେଇଛି ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି ଦୁଃଖ କଷ୍ଟ ବହୁତ କଷ୍ଟ ଲାଗୁଥିବ ଯେହେତୁ ଦିଜିରା ଜନ୍ମ ହୋଇଥିଲେ ମାତ୍ର ବର୍ଷେ ଦୁଇ ବର୍ଷ ପରେ ସାର୍ଙ୍କ ଜୀବନ ପଳେଇଛି ମା ଚାଲିଗଲେ ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ ସାର୍ ସୁଗ୍ୟାନୀ ଆଉ ଶିବାନୀ ଦୁଇଟା ପୁଅ ଗୋଟେ ପୁଅ ଏବେ ତାର ବାର୍ଥଡ଼େ ହୋଇଥିଲା ଶିବାନୀର ପୁଅର ବାର୍ଥଡ଼େ ସରିଥିଲା ସମସ୍ତେ ଯାଇଥିଲୁ ଖୁସି ମନେଇଥିଲୁ ମୁର୍ଜାଡ଼ ଯାଇ କାମ ସାରି ଆସିଥିଲୁ ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟଣା ଦାଦାଙ୍କ ଦାଦା ବଡ଼ ବାପା ଦାଦାଙ୍କ ଝିଅ ଦୁଇ ଜଣ ଆଗରୁ ପୁଅ ଆଜ୍ଞା ଆଉ ଜଣେ କିଏ ଆଦି ଜଣେ ଦେବାଂଶ ଦେବାଂଶ ଦୁଇ ଜଣ ଆଉ ସୁଗ୍ୟାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ସୁଗ୍ୟାନୀର ପୁଅ ହେଉଛି ଦେବାଂଶ ଶିବାନୀର ଯେଉଁ ପୁଅ ହେଉଛି ଆଦ୍ୟାଂଶ ଶିବାନୀ ଆଉ ସୁଗ୍ୟାନୀର ଦେହ କେମିତି ନାଇଁ ସିଏ ତ ନାହାନ୍ତି ସିଏ ସେଠୁ ମୃତ୍ୟୁବରଣ କରିଛନ୍ତି ଦେଖିପାରିବେ ସବୁଠି ଦୁଃଖର ପରିବେଶ ସମସ୍ତଙ୍କ ଭିତରେ ଲୁହ ଛଳ ଛଳ କେହି ମଧ୍ୟ କହିବା ଉପରେ ନାହାନ୍ତି ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି ଶୋକ ସନ୍ତପ ପରିବାର ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ତେବେ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ ଯେହେତୁ ଗୋଟିଏ ଗୋଟିଏ ପରିବାରର ଦୁଇ ଦୁଇଟି ପୁଅ ପଳେଇଛନ୍ତି ଛୋଟ ଛୋଟ ପିଲା ସୁଗ୍ୟାନୀ ଏବଂ ଶିବାନୀ ଏବଂ କିଛି ଦିନ ତଳେ ସେମାନଙ୍କର ବାର୍ଥଡ଼େ ପାଳିଥିଲେ ଭଲ ଖୁସିରେ ପାଳିଥିଲେ ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି ମାତ୍ର ବର୍ଷକ ଆଉ ଦୁଇ ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି ସମସ୍ତେ ଦୁଃଖରେ ଭିତରେ ଅଛନ୍ତି ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ଏବଂ ଦୁଇ ମା ପଳେଇଛନ୍ତି ଦୁଇ ଶିଶୁ ପଳେଇଛନ୍ତି ଏବଂ ଶିଶୁମାନଙ୍କ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡ଼ିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ ଦୁଃଖ ଦେଇକି ପଳେଇଛି ବର୍ତ୍ତମାନ ସୁଦ୍ଧା 5 ଡେଡ଼ବଡ଼ିକୁ ନିଆଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏଇ ପ୍ରକାର ଗୋଟେ ଅଘଟଣ ଘଟିଗଲା ସମସ୍ତଙ୍କର ଜୀବନ ଚାଲିଗଲା ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ହସ ଖୁସିର ସଂସାର ଥିଲା ଆସିଥିଲେ ବାହାଘର ହେଇଥିଲା କାଲି ଦିନବେଳା ବାହାଘର ହେଇଥିଲା ସେଠାରୁ ଝିଅ ଆସିଥିଲେ ସେମାନଙ୍କ ବାବଦରେ କ'ଣ ସୂଚନା ହସ୍ତଗତ ହେଉଛି କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେମାନଙ୍କ ଭିତରୁ
କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ୍ର ଆବଶ୍ୟକତା ପଡ଼ୁଥିଲା, ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ, ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି, ନଜର ରଖାଯାଇଛି ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି, ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି? ଶୁଭେନ୍ଦୁ ପ୍ରଧାନ ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି, ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି। ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି। ଅନ୍ୟ ସାତ ଜଣ ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ଲୋକଙ୍କର ମୁଣ୍ଡ ଆଉ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇଛି, ଛୋଟିଆ ଶିଶୁ 4 ବର୍ଷର ଶିଶୁ ମଧ୍ୟ ଆହତ ହୋଇଛି, ସେ ମଧ୍ୟ ଚିକିତ୍ସାଧୀନ ଅଛି। ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ ସିଟି ସ୍କାନ୍ କରାଯାଇଛି, ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି, ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ ଏମ୍କେସିଜିର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା, ଏତେ ବଡ଼ ଘଟଣା ଭାବିନଥିଲେ, ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ, ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ, କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏତେବଡ଼ ଶବ୍ଦ ହେଲା, ସମସ୍ତଙ୍କର ନିଦ ଭାଙ୍ଗିଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନଦୀପ ଲିଭିଯାଇଥିଲା ଏବଂ ଆଉ ମାତ୍ର 5 ମିନିଟ୍ର ସମୟ, ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ମିନିଟ୍ର ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ, ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି, ସେମାନେ ଆଖି ପୁତୁଳାକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2 ଗାଡ଼ି ଧକା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା। ଆମେ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା, ସେ ଲାଇଟ୍ ଯେହେତୁକି ଅପର ଡିପର ବା ଲଗେ ଠିକ୍ ଭାବେ ବ୍ୟବହାର କରିପାରିନଥିଲେ, ସେହି ସମୟରେ ଏ ଦୁର୍ଘଟଣାଟି ଘଟିଲା। ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା, ଗାଡ଼ିଟି ଜମାନେ ଠିକ୍ ଭାବେ ଦୁଶି ପାରିନଥିଲା। କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା। ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ଼୍ରେ ଯେତିକି ଡ୍ରାଇଭର ସାଇଡ଼୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ, ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ। କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ, ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ, ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ଜୀବନ ବର୍ତ୍ତିଯାଇଛି। କହିବାକୁ ଗଲେ ପାଖାପାଖି 15ରୁ 20 ଜଣ ସାମାନ୍ୟ ଆହତ ହୋଇଛନ୍ତି, କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତ। କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ପରିବାରବର୍ଗ ଆସିଛନ୍ତି, ସେମାନଙ୍କୁ ଦେଖୁଛନ୍ତି ତାଙ୍କ ଶବଗୁଡ଼ିକ କିଭଳି ସତ୍କାର ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଭଳିକି ତହସିଲଦାର ଅନ୍ୟ ସବୁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଠିକ୍ ଭାବେ ପୋଷ୍ଟମର୍ଟମ୍ ହେବ, ତାଙ୍କର ପରିବାରବର୍ଗକୁ ସମାନ ଭାବେ ତାଙ୍କର ଶବ ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁତ ବସ୍ ଦୁର୍ଘଟଣା, ଯାହା 12 ଜଣଙ୍କର ଜୀବନ ନେଇଛି ଏବଂ ମୃତକମାନେ ହେଉଛନ୍ତି ରୂପାଲି ପ୍ରଧାନ, ଶିବାନୀ ପ୍ରଧାନ, 25 ବର୍ଷିଆ ସୁଜ୍ଞାନୀ ପ୍ରଧାନ, ଦେବାଂଶୁ ପ୍ରଧାନ ଯାହାଙ୍କ ବୟସ 2 ବର୍ଷର ଏବଂ 62 ବର୍ଷୀୟ ସୀତାରାମ ପ୍ରଧାନ, 60 ବର୍ଷୀୟ ରମେଶ ପ୍ରଧାନ, ତ୍ରିପତି ପ୍ରଧାନ ଯାହାଙ୍କ ବୟସ 60 ବର୍ଷ, ଶ୍ରୀମଣି ପ୍ରଧାନ, ଆଦିକ ପ୍ରଧାନ ବର୍ଷକର ଗୋଟିଏ କୁନି ପିଲା ଯାହାର ଜୀବନ ଯାଇଛି, ଆଦିକ ପ୍ରଧାନ, ସଙ୍ଗୀତା ଡାକୁଆ 25 ବର୍ଷ ଏବଂ ରମେଶ ପ୍ରଧାନ 60 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ସଞ୍ଜୟ କୁମାର 52 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୋଟ 12 ଜଣଙ୍କର ଜୀବନ ନେଇଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ବଡ଼ ହୃଦୟ ବିଦାରକ ଦୃଶ୍ୟ ଏବଂ ଯେତେବେଳେ ଝିଅର ବାହାଘର ହୋଇଥିଲା, ରିସେପ୍ସନ ଭୋଜି ଖାଇବା ପାଇଁ ଏମାନେ ସମସ୍ତେ ଯାଇଥିଲେ, କିନ୍ତୁ ଏମିତି ଏକ କାଳ ରାତି ଆସିଲା ଏବଂ ଦୁର୍ଘଟଣା ଘଟିଲା ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଜଗନ୍ନାଥ ସାହୁ ଆମ ସହ ଏମ୍କେସିଜି ମେଡିକାଲ ପରିସରରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ସେଠାରେ ପରିବେଶ ତ ବେଶ ହୃଦୟ ବିଦାରକ ଥିବ, କାହିଁକିନା ମୃତକମାନଙ୍କର ସମ୍ପର୍କୀୟ ଆସି ପହଞ୍ଚିଥିବେ, ପରିବାର ଲୋକେ ସେଠାରେ ସକାଳୁ ହିଁ ରହିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି ସେଠାରେ? ଦେଖନ୍ତୁ, ଅତ୍ୟନ୍ତ 11 ଜଣଙ୍କ ଶବକୁ ଶବଗୃହରୁ ବାହାର କରାଯାଉଛି ଏବଂ ତାଙ୍କୁ ଦେଖିବା ପାଇଁ ଶବଗୃହ ନିକଟରେ ବହୁ ଲୋକ ଆସି ରହିଛନ୍ତି। ଦେଖିପାରିବେ ଏଠି ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ଶବକୁ ଦେଖିବେ, ପିଲାଟିଏ ଛୋଟିଆ ପିଲାଟିଏ ମୃତ୍ୟୁବରଣ କରିଛି, ତାଙ୍କୁ ମଧ୍ୟ ଅଣାଯାଇଛି। ହେଉଛନ୍ତି ଗୋଟେ ଛୋଟ ପିଲା, 2 ବର୍ଷର ପିଲାଟି,
ଏଇ ମୃତ୍ୟୁବରଣ କରିଛି। ଏମିତି ଦୁଇଟି ପିଲା ଆଦ୍ୱିକ ଏବଂ ଅନ୍ୟ ଜଣଙ୍କ ନାଁ ସେ ମଧ୍ୟ ପ୍ରଧାନ ପ୍ରଧାନ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ବହନରେ ଗୋଟେ ଦୁଃଖ, ଦୁଇ ଦୁଇଟି ପିଲାଙ୍କର ଜୀବନ ଯାଇଛି। ଗୋଟେ ଭୋଜିକି ଆସିଥିଲେ, କେତେ ଖୁସିରେ ଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା ଯେ କିଛି ସମୟ ପରେ ସେମାନେ ଆଉ ମାତ୍ର ପାଞ୍ଚ ମିନିଟ୍ର ସମୟ ପରେ ଘରେ ପହଞ୍ଚିବେ। କିନ୍ତୁ ଗୋଟେ ଦୁଃଖ ଦେଇକିରି ଗଲା ଦୁଇ ଦୁଇଟି ଦୁର୍ଘଟଣା ସମସ୍ତଙ୍କ ମଧ୍ୟରେ ଦୁଃଖ ଦେଇଗଲା ଏବଂ ଏଗାର ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବ ଦେବାଂଶୁ ପ୍ରଧାନ ଏବଂ ଆଦ୍ୱିକ ପ୍ରଧାନ ଦୁଇଟି ଛୋଟିଆ ଶିଶୁ ଯାହା ବର୍ଷେ ଏବଂ ଅନ୍ୟଟିର ବର୍ଷ ହେଉଛି 2 ବର୍ଷ କି ଜଗନ୍ନାଥ। ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନାହୁ, ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଧାରିକି ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯାହା କହୁଥିଲେ ଯେ ବର୍ତ୍ତମାନ ଶବଗୁଡ଼ିକୁ ବାହାର କରାଯାଉଛି ହସ୍ପିଟାଲରୁ, ଏବଂ ଯଦି ଆପଣ ଦେଖିବେ ତାହେଲେ ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କାନ୍ଦ ବୋବାଳିରେ ପୁରା ମେଡ଼ିକାଲ ପରିସର ଫାଟି ପଡ଼ୁଛି। ଇଏ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ସ୍ଥିତି ସେଠାରେ ରହିଛି, ଯେହେତୁ ମର୍ମନ୍ତୁଦ ଦୁର୍ଘଟଣା ଯାହା 12 ଜଣଙ୍କର ଜୀବନ ନେଇଛି। ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବ୍ରହ୍ମପୁର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ 11 ଜଣ ସମ୍ପର୍କୀୟ। 12 ଜଣଙ୍କ ମଧ୍ୟରୁ 11 ଜଣ କେବଳ ପୂର୍ବତନ ସାଂସଦଙ୍କ ପରିବାର ଓ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏମାନେ ଏହି ଘଟଣାକୁ ନେଇ ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡଦେଉଳି ଗାଁ। ଗୋଟିଏ କି ଦୁଇଟି ନୁହେଁ, ଅକାଳରେ ଚାଲିଯାଇଛି 12ଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ନିକଟ ପରିଜନଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକ। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗନ୍ନାଥ, ବର୍ତ୍ତମାନ ସେଠାରେ କ'ଣ ପ୍ରକ୍ରିୟା ଚାଲିଛି, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ ମେଡ଼ିକାଲ ପରିସରରୁ? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦେବାଂଶୁ ପ୍ରଧାନ ଏବଂ ତାଙ୍କର ମାଆଙ୍କର ସବୁକୁ ବାହାର କରାଯାଇଛି। ସମସ୍ତେ ସକାକୁଳ ନୟନରେ, 2 ବର୍ଷର ପିଲାର ଜୀବନ ଯାଇଛି। ତାଙ୍କର ମାଆଙ୍କର ଏବେ ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। ତାଙ୍କ ତ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ମନ ସକାକୁଳ, ସମସ୍ତେ କାନ୍ଦି ପକାଉଛନ୍ତି। ଯେହେତୁ କି ଏମିତି ମାନେ ଏମିତି ଗୋଟେ ଅଘଟଣ, ଏତେ ଛୋଟ ବୟସର ପିଲା ତାର ଜୀବନ ଚାଲିଯାଇଛି, ସମସ୍ତଙ୍କ ଆଖିରେ ଲୁହ। ମାଆ ନାଁଟା କ'ଣ? ସମସ୍ତଙ୍କ ଆଖିରେ ଦୁଃଖ ଲୁହରେ ଛଳଛଳ ହେଇଯାଇଛି। କ'ଣ କହିବେ, ସେମାନଙ୍କର ମଧ୍ୟ ଛୋଟିଆ ପିଲାଟିଏ, ଯେଉଁମାନେ କି ଦୁନିଆ ଦେଖିନଥିଲେ କିନ୍ତୁ ଅଘଟଣ ଘଟିଲା, ସେଇ ଅଘଟଣରେ ସେମାନଙ୍କ ଜୀବନ ଯାଇଛି। ସମସ୍ତଙ୍କ ଆଖି ଲୁହ ଛଳଛଳ ବଦନରେ ପୂରିଯାଇଛି। କିଛି ବର୍ଷ କିଛି ମାସ ତଳେ ସବୁ ବାର୍ଥଡ଼େ ମଧ୍ୟ ପାଳନ କରିଥିଲେ, କିନ୍ତୁ ଆଜି ଦୁର୍ଘଟଣାରେ ଅନ୍ୟମାନଙ୍କ ଜୀବନ ଯାଇଛି। ଅଦ୍ୱିକ ବାର୍ଥଡ଼େ ପାଳନ କରିଥିଲେ, ତାର ଜୀବନ ଯାଇଛି। ଦେବାଂଶୁ, ଯିଏକି ବର୍ତ୍ତମାନ ମାଆର କୋଳରେ ରହିଥିଲା ଏବଂ ଉଭୟଙ୍କର ମୃତ୍ୟୁ ଘଟିଛି, ମାଆ ଏବଂ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ସବୁଠି ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, କାରଣ ଆଉ କିଛି ଦିନ ମାନେ ଜୀବନକୁ ସେମାନେ ଉପଭୋଗ କରୁନାହାନ୍ତି। ଜୀବନ ଦୁନିଆ କିଛି ଦେଖିନଥିବା ସେଇ ଛୋଟିଆ ପିଲାଟିର ଜୀବନ ପଳେଇଛି ଦୁର୍ଘଟଣାରେ। 11 ଜଣଙ୍କ ମଧ୍ୟରେ 2-2ଟି ଶିଶୁଙ୍କର ଯାଇଛି, 5 ଜଣ ମହିଳାଙ୍କର ଜୀବନ ବି ଯାଇଛି। ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ। ଜଣେ ଶିଶୁ ବର୍ଷକର, ଆଉ ଜଣେ 2 ବର୍ଷର, ଏମାନେ ଦୁନିଆ କ'ଣ ଜାଣିନାହାନ୍ତି, କିନ୍ତୁ ଦୁନିଆରୁ ସେମାନେ ଚାଲିଯାଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସେମାନଙ୍କର ଜୀବନ ନେଇଯାଇଛି, ଏବଂ ସେମାନଙ୍କର ପରିବାର ଲୋକ, ସେମାନଙ୍କର ମାଆ, ସମସ୍ତଙ୍କର ଜୀବନ ନେଇଯାଇଛି ଦୁର୍ଘଟଣା। ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯେ ଦୁର୍ଘଟଣା ଘଟିଲା ସେଥିରେ ମୋର ପରିବାର ବର୍ଗରେ 11 ଜଣ ଚାଲିଗଲେ, ଦିଅର ଝିଆରୀ ସମସ୍ତେ ନାହାନ୍ତି। କାଲି ଆମେ କେତେ ହସ ଖୁସିରେ ବହୁତ ଝିଅ ବିଦା କଲୁ 5 ଜଣ ହାତରେ, ଭାବିଥିଲୁ ଆସିବେ ସମସ୍ତେ, 12 ଜଣ ହାତରେ ସବୁ ଶେଷ ହେଇଗଲା। ଏମିତି ପ୍ରାୟ ଲୋକ ଗାଁରୁ ସବୁ ଯାଇଥିଲେ, ଝିଅ ଛାଡ଼ିବା 30-40 ଖଣ୍ଡେ ଯାଇଥିଲେ। ଗୋଟେ ବସ୍ରେ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା, ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି।
ଆଉ ପିକଅପ୍ ଆଗେ ପହଞ୍ଚିଗଲା, ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁକୁ ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ ଟେକାଟି କରିକିରି ଫାୟାର୍ ଷ୍ଟେସନ୍ ଗଲାବେଳକୁ ଏ ଲୋକ ଗୁଡ଼ାକ ବାହାର କରାହଉଛି ଏମିତି ସବୁ ଆଉ। ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ? ନାଇଁ, ଯିଏ ବାହାରେ ଝିଆରି ଶଳା ଶଳାର ଶଳା ବି ଏକ୍ସପାର୍ଟ କରିଯାଇଛି ଆଗରୁ। ତିନିଟା ଝିଅ ଆଗା ଥିଲେ, ବଡ଼ ଝିଅ ଟିଚର ଥିଲା, ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହୋଇଥିଲା। ବହୁ ଜଗନ୍ନାଥ ସାହୁ ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲରୁ ଆମ ସହ ପୁଣି ଥରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ବଡ଼ ଦୁଃଖ ଲାଗୁଛି ଯେ ଜଣେ ଶିଶୁ 2 ବର୍ଷର ଏବଂ ଜଣେ ବର୍ଷକର ଏବଂ ନିକଟରେ ସେମାନଙ୍କ ଭିତରୁ ଜଣଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଇଛି, କିନ୍ତୁ ଦୁନିଆ କ'ଣ ଜାଣିବା ପୂର୍ବରୁ ସେମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ଯେତେ ହେଉ ଛୋଟ ପିଲାଟାକୁ ଦେଖି ସମସ୍ତ ଗୋଟେ ଦେଖିବି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ସମସ୍ତଙ୍କର ପରିବାର ଲୋକ କିଛି ସମୟ ପରେ ସେମାନଙ୍କର ଶବକୁ ନିଆଯିବ ଶବଗୃହକୁ। ସମସ୍ତ ଅଶୃଣ ନନେ ରହିଛନ୍ତି, ସେମାନଙ୍କର ପରିବାର ବର୍ଗକୁ ଦେଖୁଛନ୍ତି, ଯେହେତୁ କି ଗୋଟେ ଛୋଟିଆ ପିଲା ଏବଂ ତା ମାଆର ମିଳନ ଦେଖାଯାଉଛି ସେଠି। ତାଙ୍କ ଶବ ପାଖରେ ଛୋଟିଆ ସୁଜ୍ଞାନୀ ପ୍ରଧାନଙ୍କର ଶବ ପାଖରେ ତାଙ୍କ ପୁଅ ଦେବାଂଶୁଙ୍କର ଶବକୁ ମଧ୍ୟ ରଖାଯାଇଛି। ସମସ୍ତେ ତାଙ୍କର ଯେଉଁ ପରିଜନମାନେ ଅଛନ୍ତି ସେମାନେ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଚଳଚଳ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଦୁଇ ଜଣ ମାଆ ପୁଅ ଦୁଇ ଜଣଙ୍କର ଜୀବନ ମୃତ୍ୟୁ ଘଟିଛି। ଏବଂ ଏତେବେଳେ ଗୋଟେ ଅଘଟଣ ଯେ କି ଶିଶୁଟି ଜୀବନ ଦେଖିନଥିଲା, ସେହି ସମୟରେ ସମସ୍ତଙ୍କର ଜୀବନ ଚାଲିଯାଇଛି ହଠାତ୍ ଆଖି ପିଛୁଳାକେ। ରାତି 12ଟାରେ 2-2 ଦୁର୍ଘଟଣା, 2-2 ବସ୍ର ତ ମୁହାଁମୁହିଁ ଧକ୍କା, ଜୀବନ ନେଇଯାଇଛି। ଏବଂ ଯେକ ଗୋଟିଏ ନାହିଁ, ପାଖାପାଖି 11 ଜଣଙ୍କ ଜୀବନ ନେଇଛି, ସେ ଭିତରେ 2 ଜଣ ଶିଶୁ ରହିଛି। ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ଦୁଃଖ ଯେ 2-2 ପିଲା ତାଙ୍କର ଜୀବନ ପଳେଇଛି। ତାଙ୍କର ମାଆ ଦୁଇଙ୍କର ମଧ୍ୟ ଜୀବନ ପଳେଇଛି, ଯିଏକି ଆଦିଙ୍କର ମାଆ ଶିବାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି। ସେମାନଙ୍କ ତା ସହିତ 2 ଭାଇ ସେ ରମେଶ ପ୍ରଧାନ ଏବଂ ସୀତାରାମ ପ୍ରଧାନ, ତାଙ୍କ ବୟସ 60 ଏବଂ 62, ସେମାନଙ୍କର ମଧ୍ୟ ଜୀବନ ଯାଇଛି। ତାପରେ ଏବେ ବି ଦେଖିବାକୁ ଗଲେ ଯେଉଁ ଆଦିକ ପ୍ରଧାନଙ୍କର ବାପା ଯିଏକି ଶୁଭେନ୍ଦୁ ପ୍ରଧାନ, ସେ ଗୁରୁତର ଆହତ ହୋଇଛନ୍ତି। ସେ ମେଡ଼ିକାଲରେ ବର୍ତ୍ତମାନ SCBରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି। ଭଗବାନଙ୍କ ସମସ୍ତଙ୍କ ପାଖରେ ପ୍ରାର୍ଥନା ରହିଛି ଯେ କିଭଳି ଜଲ୍ଦି ରିକଭରି କରିବେ। ସେଥିପାଇଁ ସମସ୍ତେ ଏଠି ରହିଛନ୍ତି କେମିଭଳି ଭାବେ ଏଇ ଯେଉଁ ଅଘଟଣ ଘଟିଛି, ତାଙ୍କର ତ ମୃତକମାନଙ୍କ ଶବକୁ ନେବେ, ସେମାନଙ୍କର ସତ୍କାର ହେବ, ତାକୁ ଠିକ୍ ଭାବରେ ବ୍ୟବଚ୍ଛେଦ ହେବ, ସେଥିପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାରବର୍ଗ କିନ୍ତୁ ଯେତେବେଳେ କି ଏଇ ଶବଗୁଡ଼ିକୁ ଦେଖୁଛନ୍ତି, ଏଠି କହବରା ବଦନରେ ସମସ୍ତେ ରହିଛନ୍ତି, ଆଖିରୁ ଲୁହ ଝରିଯାଉଛି। କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏଇ ଘଟଣା, ଏତେ ବଡ଼ ଘଟଣା ଘଟିବ ଏଠାରୁ ସମସ୍ତଙ୍କୁ ଆମ ମାନେ ବାହାଘରକୁ ଆସି ଭୋଜି ଭାତ ପରେ ସବୁ କେତେ ଖୁସିରେ ଆଉ 5 ମିନିଟ୍ ବ୍ୟବଧାନରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ସେ 5 ମିନିଟ୍ରେ ଗୋଟେ କାଳଗ୍ରାସ କରିଥିଲା ଏବଂ କାଳଗ୍ରାସରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ସମସ୍ତେ ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି, କେବଳ ଆଖିରୁ ଲୁହ ଝରିବା ଛଡ଼ା ଆଉ କିଛି ନାହିଁ, କାରଣ ସେମାନଙ୍କୁ କାଳ ଖାଇଦେଇଛି, କାଳଗ୍ରାସ କରିଦେଇଛି। ସେମାନେ ଏବେ ମୃତ୍ୟୁର ଶବ ହୋଇ ପଡ଼ିଯାଇଛନ୍ତି, ସେମାନଙ୍କୁ ରଖିବେ ଏବଂ ସେମାନଙ୍କର କିଭଳି ସତ୍କାର ହେବ ସେ ନେଇ ଏବେ ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ସେମାନଙ୍କ। ଆଉ ମାନେ ପାଟିରୁ କଥା ବାହାରୁନି, କ'ଣ ପିଲାଟା କିଏ ତା ବିଷୟରେ କହିବେ? ଦେଖନ୍ତୁ, ଏବେ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ରହିଛି, କେହି ମଧ୍ୟ କହିବାକୁ ମାନେ ଭାବିପାରୁନାହାନ୍ତି ଯେ କ'ଣ କହିବେ, ଯେହେତୁ ଗୋଟେ ଜୀବନ ଚାଲିଯାଇଛି, ଗୋଟେ ବଡ଼ ଅଘଟଣ ଘଟିଯାଇଛି ଜୀବନ ଭିତରେ ସେମାନଙ୍କର। ସେମାନଙ୍କର ନିଜର ପ୍ରିୟ ପରିଜନମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା ତାଙ୍କ ସହିତ ରହୁଥିଲେ, କିନ୍ତୁ ହଠାତ୍ ପ୍ରିୟ ପରିଜନଙ୍କର 11 ଜଣଙ୍କର ଜୀବନ ଗୋଟିଏ ଥରକେ ଏକା ଥରକେ ଚାଲିଯାଇଛି। ତା ସହିତ ବାପା ମାଆ ଏମିତି ନିଜ ପରିଜନଙ୍କୁ ମଧ୍ୟ ହରାଇଛନ୍ତି, 2 ଭାଇଙ୍କର ଜୀବନ ଚାଲିଯାଇଛି, 2 ଭଉଣୀଙ୍କର ଜୀବନ ଚାଲିଯାଇଛି। ଯେଉଁ 2 ଭଉଣୀ ଶିବାନୀ ଏବଂ ସୋନାଲିଙ୍କର ବାହାଘର ପାଇଁ ଯାଇଥିଲେ, ଶିବାନୀ ଏବଂ ରୂପାଲି, ସେମାନେ କେବେ ଆଶା କରିନଥିଲେ ଯେ ସେମାନେ ଭଉଣୀଙ୍କର ସେଠିକି ଯିବେ, ବାହାଘର ଦେଖିବେ, ତାପରେ ଦୁନିଆରୁ ମଧ୍ୟ ବିଦାୟ ନେଇପାରନ୍ତି। ଭଉଣୀକୁ ବିଦାୟ ଦେଲେ, ତାପରେ ଏବେ ଦୁନିଆରୁ ବିଦାୟ ନେଇଯାଇଛନ୍ତି ଏ ଭଉଣୀ। ଏକ ସତଣା ଘଟଣା ଯଦି ସୋନାଲିଙ୍କ କାନରେ ପହଞ୍ଚିବ ସେମାନଙ୍କୁ ମଧ୍ୟ ଅଧିକ ଦୁଃଖ ଦେବ, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଯେ ଏତେ ବଡ଼ ଗୋଟେ ପରିବାର ଭିତରେ
ବଡ଼ ଗୋଟେ ଅଘଟଣ ବଡ଼ କଷ୍ଟ ସେମାନଙ୍କୁ ମାଡ଼ି ଆସିଥିଲା। ବର୍ତ୍ତମାନ ତାଙ୍କ ଯେଉଁ ହାର୍ଦ୍ଦିକ ପ୍ରଧାନଙ୍କର ସବୁକୁ ନିଆଯାଉଛି, ଏବେ ତ ଛୋଟିଆ ଛୁଆଟିଏ ଦେବାଂଶୁ ପ୍ରଧାନ ତାଙ୍କ ମଧ୍ୟ ସବୁକୁ ନିଆଯାଉଛି ଛୋଟିଆ ଛୁଆଟିଏ। କିନ୍ତୁ ଦୁନିଆ ଦେଖିବା ଆଗରୁ ସେ ଆଜି ଦୁନିଆ ଛାଡ଼ିକି ଚାଲିଯାଇଛି, ତାଙ୍କର ସମ୍ପର୍କୀୟ ସବୁକୁ ନେଇ ସେଠାରେ ରଖିଛନ୍ତି। ବଡ଼ କଷ୍ଟର ଦିନ ଆପଣ କ'ଣ ଇଏ ଛୋଟ ପିଲା ମୋ ମୋ ପୁତୁରା ବୟସ କେତେ? 3 ବର୍ଷ। 3 ବର୍ଷ ହେଇଥିଲା। ଦେବାଂଶୁ ପ୍ରଧାନ ମାଆଙ୍କର ମାଆଙ୍କର ବି ମୃତ୍ୟୁ ହେଇଯାଇଛି। ଆସିଥିଲେ ଏମାନଙ୍କ ଘର କେଉଁଠି? ନିଜ ଘର ଭଞ୍ଜନଗର ପାଖରେ ମୁଜାଗଡ଼ ଆସିଥିଲେ ଭୋଜି ପାଇଁ। ହଁ, ଭୋଜି ପାଇଁ ଆସିଥିଲେ। ତାଙ୍କର ତାଙ୍କ ସହିତ କ'ଣ ହବ? ଯାହା ତ ବାହାଘର ହୋଇଥିଲା, ତାଙ୍କ ସହିତ କ'ଣ ରିଲେସନ ହବ? ତାଙ୍କର ଭଉଣୀ, ଭଉଣୀ ଦାଦାଙ୍କ ଝିଅ। କେତେ ବାପାଙ୍କର କେମିତି ବାପା କ'ଣ? ବାପା ଶୁଭେନ୍ଦୁ ପ୍ରଧାନ ଏବେ କଟକ ମେଡ଼ିକାଲରେ ଅଛନ୍ତି, ଅସ୍ପିନ ମେଡ଼ିକାଲ। ସେ ମଧ୍ୟ ହଁ ଗୁରୁତର ଅଛନ୍ତି। ମା ପାଖରେ ବସିଥିଲା? ଆଜ୍ଞା ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ତି? ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ପିଇସି ଦୁଇ ପିଇସି ଅଛନ୍ତି। ଜୀବନ ବୋଲି କିଛି ଜାଣିନଥିଲା? ନା, ପଳେଇଲା ଜୀବନ। ଦେଖିପାରିବେ ସମସ୍ତଙ୍କ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ବା ଦେଖିବେ ଯେ ଜୀବନ ଜାଣିନଥିଲା, ଦୁନିଆ ଦେଖିନଥିଲା, ସେ ହଠାତ୍ ଜୀବନ ଚାଲିଯାଇଛି। ଏବଂ ତାଙ୍କ ଯିଏ ଦାଦା ରହିଛନ୍ତି ସେ ତାକୁ ଧରିକି ଆସି ମେଡ଼ିକାଲ ଶବ ଗାଡ଼ିରେ ରଖିଛନ୍ତି, ଶବ ଗାଡ଼ି ଯିବ। ମାଆଙ୍କର ମଧ୍ୟ ଏଠି ଶବ ପଡ଼ିଛି ଏବଂ ଉଭୟଙ୍କର ପବିତ୍ର ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କର ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। କିଛି ଶବ ଯାଇଛି ଏବଂ ସେଗୁଡ଼ିକୁ FMT ବିଭାଗ ପକ୍ଷରୁ ସେଗୁଡ଼ିକୁ ବ୍ୟବଚ୍ଛେଦ କରାଯାଉଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଗୋଟେ ରହିଗଲା ଯେ ଗୋଟେ ଦାଗ ରହିଗଲା ଯେ ଜଣଙ୍କର ଖୁସି ଦିନରେ ଯାଇକି ସେମାନେ ଆଜି ଶରୀରରୁ ବିଦାୟ ନେଇଛନ୍ତି, ଏଠି ଇହଧାମ ତ୍ୟାଗ କରୁଛନ୍ତି। ଗୋଟେ ଅଘଟଣ ଘଟିଗଲା ଜୀବନ ଭିତରେ ଏବଂ ଗୋଟିଏ ଥରରେ 11 ଜଣ ସମ୍ପର୍କୀୟଙ୍କ ଜୀବନ ଯାଇଛି। ଆଉ ସେମାନେ ବି ଗୋଟିଏ ଗ୍ରାମର ଯେଉଁମାନେ କି ଆସିଥିଲେ ବିଭିନ୍ନ ସମ୍ପର୍କୀୟମାନେ, ଯେଉଁମାନେ ବିବାହ ଭୋଜିକୁ ଆସିଥିଲେ, କିନ୍ତୁ ବିବାହ ଭୋଜିରେ ଏତେ ବଡ଼ ଅଘଟଣ, ଝିଅକୁ ବିଦାୟ ଦେଇ ଘରକୁ ଫେରିବା ସମୟରେ ସେମାନେ ମଧ୍ୟ ଏ ଜଗତରୁ ବିଦାୟ ନେବେ କେବେ ମଧ୍ୟ ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିବ। ମାତ୍ର 5 ମିନିଟ୍ ସମୟ ରହିଥିଲା, ସେ 5 ମିନିଟ୍ ସମୟ ପରେ ସେମାନେ ଯାଇଥାନ୍ତେ ସେଠିକି MKCG ତାଙ୍କର ଗାଁକୁ ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଗୁରୁତର ଆହତ ହେଇକି MKCG ମେଡ଼ିକାଲରେ ପଡ଼ିଛ, କିଏ ଶବ ଭାବରେ ଗଡ଼ ରହିଛି। ସେଥିପାଇଁ MKCG ମେଡ଼ିକାଲ ପକ୍ଷରୁ ମଧ୍ୟ ସକାଳୁ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ଯେଉଁମାନେ ଆହତମାନଙ୍କୁ। ଆହତମାନଙ୍କୁ 25,000 ଟଙ୍କା ସହାୟତା ଦିଆଯାଇଛି ପ୍ରଶାସନ ପକ୍ଷରୁ, ଏବଂ ଯେଉଁମାନେ ମୃତକ ତାଙ୍କର ସମସ୍ତ ସତ୍କାର ପାଇଁ 30,000 ଟଙ୍କା ଦିଆଯାଇଛି। ସାମାନ୍ୟ ଆହତ ଏବଂ ଆହତମାନଙ୍କୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଏବେ ଦେଖିବାକୁ ହେଲା ଯେ କିଭଳି ଏମାନଙ୍କର ଟ୍ରିଟମେଣ୍ଟ ହେବ, ଅନ୍ୟମାନେ କିଭଳି ଆଉ ଆଗକୁ କାଜୁଆଲିଟି ନ ବଢ଼ିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେଖିପାରିବେ ଶବଗୁଡ଼ିକୁ ଅନେଇ ଯାଉଛନ୍ତି ଏବଂ ମେଡ଼ିକାଲରେ ଗୋଟେ ପୁରା ଶୋକାକୁଳ ପରିବେଶ ଭିତରେ ସମସ୍ତେ ରହିଛନ୍ତି। ସେମାନଙ୍କୁ ଚିକିତ୍ସା କିଭଳି କରାଯିବ, ଠିକ୍ ଭାବରେ ପହଞ୍ଚିପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷ କହିବାକୁ ଗଲେ ଆହତମାନେ ରହିଛନ୍ତି, ଆହତମାନଙ୍କୁ ମଧ୍ୟ କିଭଳି ଠିକ୍ ଭାବେ ବ୍ୟବସ୍ଥା ଚିକିତ୍ସା ହେବ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ବିବାହ ଭୋଜିରୁ ଫେରୁଥିବା ବେଳେ ଚାଲିଯାଇଛି 12ଟି ଜୀବନ ଏବଂ କନ୍ୟା ସୋନାଲିଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଏମାନେ ଯାଇଥିଲେ, ପରିବାର ଓ ନିକଟ ସମ୍ପର୍କୀୟ ତାଙ୍କର। ଏବଂ ଏବେ ଆସିଛି ବିବାହ ସମୟର ଭିଡ଼ିଓ, ଏ ଫଟୋ ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ବିବାହ ଭୋଜିର ରିସେପ୍ସନ୍ ଦିନର ଫଟୋ, ଅର୍ଥାତ୍ ଗତକାଲିର, ଯେତେବେଳେ କି ଏମାନେ ସମ୍ପର୍କୀୟ ପରିବାର ଲୋକେ ଯାଇଥିଲେ ବିବାହ ଭୋଜିରେ ଯୋଗ ଦେଇ ଘରକୁ ଫେରିଲା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଗୋଟିଏ ପରିବାରର 11 ଜଣଙ୍କର ଜୀବନ ନେଇଯାଇଛି। ଏ ବିବାହ ବେଳର ଫଟୋ, ରିସେପ୍ସନ୍ର ଫଟୋ ଆପଣମାନେ ଦେଖିପାରୁଛନ୍ତି। ଏବଂ ପୁରା ଖୁସିର ସହ ସମ୍ପନ୍ନ ହୋଇଥିଲା ବିବାହ, କିନ୍ତୁ କିଏ ଜାଣିଥିଲା ଯେ ଏମିତି ଏକ ଦୁଃଖର କଳାବାଦଲ ସବୁଦିନ ପାଇଁ ଏମାନଙ୍କ ପରିବାର ଉପରେ ଛାଇଯିବ ଏବଂ ଏମିତି ଏକ ଦୁର୍ଘଟଣା ଘଟିବ, କେହି କେବେ କଳ୍ପନା ବି କରିନଥାଏ। କିନ୍ତୁ ଏମିତି ଦୁର୍ଘଟଣା ଘଟିଛି ଏବଂ 12 ଜଣଙ୍କର ଜୀବନ ନେଇଯାଇଛି। ଏ ଭିଡ଼ିଓ ସୋନାଲିଙ୍କ ବାହାଘର ବେଳର ଏବଂ ତାଙ୍କର ସମ୍ପର୍କୀୟମାନଙ୍କର ହିଁ ଜୀବନ ଯାଇଛି ଏଥିରେ। ତାଙ୍କର ବଡ଼ ଭଉଣୀଙ୍କର ଜୀବନ ଯାଇଛି, ତାଙ୍କର 3 ବର୍ଷର ପୁଅର ଜୀବନ ଯାଇଛି, ତାଙ୍କ ସ୍ୱାମୀ ଏବେ ବି ତାଙ୍କର ଭିଣେଇ, ସୋନାଲିଙ୍କର ଭିଣେଇ ଯିଏକି ବିବାହ କରିଛନ୍ତି, ତାଙ୍କର ଭିଣେଇ ଏବେ ବି SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବଂ ବନ୍ଧୁ ପରିଜନ ଏମାନଙ୍କର ଜୀବନ ଯାଇଛି, ମୋଟ 12 ଜଣଙ୍କର ଜୀବନ ଯାଇଛି। ଏବଂ ଇଏ
ଦେଖିପାରୁଛନ୍ତି ଆପଣ ସେଇ ବିବାହ ବେଳର ଦୃଶ୍ୟ। ସମସ୍ତେ କେତେ ଖୁସି ଥିଲେ, ଯେହେତୁ ଝିଅର ବାହାଘର ହେଉଛି। ଧୁମଧାମର ସହ ଝିଅର ବାହାଘର ସମ୍ପନ୍ନ ହୋଇଥିଲା ଏବଂ ବିବାହ ଭୋଜି ଖାଇ ଏମାନେ ଘରକୁ ଫେରୁଥିଲେ, କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିଗଲା, ବାର ଜଣଙ୍କର ଜୀବନ ଦୀପ ଅକାଳରେ ଲିଭିଗଲା। ରାତିରେ ଯେଉଁ ମର୍ମାହତ ଦୁର୍ଘଟଣା ହେଇଛି ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି, ସବୁ ପ୍ରକାର ମେଡ଼ିକାଲ ଫାସିଲିଟି ଦିଆହେଇଛି। ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି, ତ 12 ଜଣ ଆମେ ମାନିକି ଚାଲୁଛୁ ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି। ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି ସବୁ ପ୍ରକାର କୋଡ଼ିନେସନ୍ ହେଇଛି ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର ୱି ଆର୍ ରେଡ଼ି ଆଣ୍ଡ ଆଡମିନିଷ୍ଟ୍ରେସନ୍ ସବୁ କରିବାକୁ କୁହାଯାଇଛି। ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛି ଏଗେନ୍ଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି ଏବଂ ତାର ରିପୋର୍ଟ ଆୱେଟେଡ୍ ଅଛି। ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ସେଥିରୁ ଆସିବ ଆମେ କରେକ୍ଟିଭ୍ ମେଜର୍ସ। ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖିସାରିଛୁ, ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା। ଯେଉଁ ଆମର OR-10 ପ୍ରାଇଭେଟ୍ ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ, ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ। ଫିଟନେସ୍ ନଥିଲା, ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର, ପରମିଟ୍ ନଥିଲା। ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହ କଣ୍ଟାକ୍ଟ ହେଇପାରୁନି, ସ୍ୱିଚ୍ ଅଫ୍ ଦେଖାଉଛି। ଆଉ ଆଉ ଯେଉଁଟା ରହିଲା ଟେକ୍ନିକାଲ ଏରର ଯେଉଁଟା, ଆଉ ଯେଉଁଟା ଟେକ୍ନିକାଲ ଫଲ୍ଟ ଯେଉଁଟା, ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇଛନ୍ତି, ଆଉ ସର୍ଟଲି ସେମାନେ ଆସିଯିବେ। ଆମେ ଯାଇକି ସ୍ପଟକୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ। ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ, ଦେଖିଥିଲୁ ଡ୍ରାଇଭର କଣ୍ଡିସନ ଟିକେ ସିରିୟସ୍ ଅଛି, ସ୍କାନିଂ ଫାନିଂ ହେଉଛି ଏବେ, ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖି ସାରିଲା ପରେ ତାପରେ ଡ୍ରାଇଭର ମାନଙ୍କର ଡିଟେଲଟା ଆମେ କଲେକ୍ସନ କରିବୁ। କହିବି ଯେ ଯେହେତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ ଅନୁମତି ଦରକାର, ଯାହା ହେଲେ ବି ମାଲିକମାନେ ମାଲିକ ଖାମିଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲାଇଦେବା, ପାଖ ବାଟ ନେଇଯିବା, ସେଇ ଜିନିଷଟା ଆଜି ଏଇ ଯେଉଁ ଖାମିଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା, ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହୋଇଯାଇଛି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଦିଆ ନିଆଯିବ, କାହିଁକି ବିନା ଇନ୍ସୁରାନ୍ସରେ ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଯେଉଁ ନିୟମ ଅଛି ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ, କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ ଗାଡ଼ି ଚଲାଉଛନ୍ତି, ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା, ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ। କମ୍ପେନ୍ସେସନ୍ ମୃତ କରିବାର କମ୍ପେନ୍ସେସନ୍ ଡିମାଣ୍ଡ କରିଥାନ୍ତେ, କୋର୍ଟରେ କେସ୍ ଥାନ୍ତେ, ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ। ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ହୃଦୟ ବିଦାରକ ଦୁର୍ଘଟଣା ଯେଉଁଥିରେ 12 ଜୀବନ ଚାଲିଯାଇଛି ଏବଂ ଅନେକ ବର୍ତ୍ତମାନ ଜୀବନର ସହିତ ସଂଘର୍ଷ କରୁଛନ୍ତି, ମୃତ୍ୟୁ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆଉ ଏଭଳି ସ୍ଥିତିରେ ଯାହା ପରିବହନ ଅଧିକାରୀଙ୍କ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଗାଡ଼ିର ପରମିଟ୍ ନଥିଲା, ଇନ୍ସୁରାନ୍ସ ବି ନଥିଲା, ତେବେ କିଭଳି ଭାବରେ ଗାଡ଼ି ରାସ୍ତାରେ ଗଡ଼ୁଥିଲା, ଚାଲିଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ଏବଂ ପୂର୍ବରୁ ମାଲିକଙ୍କୁ ଇନ୍ସୁରାନ୍ସ ବାବଦରେ ନୋଟିସ୍ ଯାଇଥିଲା ନା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ହୃଦୟ ବିଦାର ଘଟଣା ନିଶ୍ଚିତ ଭାବେ 11 ଜଣଙ୍କର ଜୀବନ ଯାଇଛି, ଏବେ ବି ଅନ୍ୟମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଯିଏ ହେଉଛି ମୁଖ ସାକ୍ଷୀ ସେହି ତ ଦୁର୍ଘଟଣାର, ଯିଏକି ଡ୍ରାଇଭର ସମସ୍ତ ଯାତ୍ରୀଙ୍କୁ ନେଇକି ସୁରକ୍ଷିତ ଭାବେ ପହଞ୍ଚିବ ସେ ଆଶା କରିଥିଲା, କିନ୍ତୁ ହଠାତ୍ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ସହିତ ଥିବା ହେଲ୍ପର ଆହତ ହୋଇଛନ୍ତି, ଆଉ 11 ଜଣଙ୍କ ଜୀବନ ଯାଇଛି। ତେବେ ଯେଉଁ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ସେ ହିଁ ଦେଖିଛନ୍ତି, ମୃତ୍ୟୁକୁ ପାଖରେ ଦେଖିଛନ୍ତି ଯେତେବେଳେ କି ଗାଡ଼ିଟି ଆସି ତାଙ୍କୁ ଧକ୍କା ଦେଇଥିଲା। ତେବେ ଆମେ ଅନ୍ୟାନ୍ୟ ବିଷୟ ଭିତରେ ପଚାରିବୁ ଯେ ଇଏ ହେଉଛନ୍ତି ସେ ଡ୍ରାଇଭର କେଦାର ପ୍ରଧାନ, ଯିଏକି ଗତକାଲି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବ୍ରହ୍ମପୁର ଆଣିଥିଲେ, ଏବଂ ବ୍ରହ୍ମପୁରରେ ଭୋଜିଭାତ ଖାଇବା ପରେ ରାତି 11:30 ବେଳେ ସେମାନେ ଏଠାରୁ ବାହାରିଥିଲେ। ତ କ'ଣ ରହିଥିଲା ଘଟଣାବଳୀ, କେମିତି ଥିଲା ଦୁର୍ଘଟଣା, ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଛନ୍ତି, କେତେ ଭୟାନକ? ପୁରା ଭୟାନକ ଥିଲା,
ହେଲେ ଯୋଉ ଗାଡି ଗଲେ ଆସିଲେ ମୁଁ ଅପଡ଼ି କରି ମାଗେ ନ ଦେଲେ ମୁଁ ଛାଡ଼ି କରି ସ୍ଲୋ କରିଯାଏ ସେଇ ଖେମଡ଼ି କଲେଜ ଯେତେ ଅପଡ଼ି ମାଗିଲି ସେ ନ ଦେବାରୁ ମୁଁ ଗାଡିକୁ ସାଇଡ୍ କରିଛି ସେ ଆଣି ପୁରା ମଝି ଫ୍ୟାନ୍ ବାଡ଼େଇକି ଗାଡି ମୋର ପଲଟିଲା ସେ ସାଇଡ୍ କରିଲା ଆର୍ଟିଓ କହିଛି ଆପଣଙ୍କ ଗାଡିର ପରମିଟ୍ ନଥିଲା ଇନ୍ସୁରାନ୍ସ ନଥିଲା ଏ ବିଷୟରେ ଆପଣ ଜାଣିଥିଲେ ନାଇଁ ଆଜ୍ଞା ନାଇଁ ଜାଣିନି ଆଜ୍ଞା ଏପର୍ଯ୍ୟନ୍ତ ଏ ବିଷୟରେ ଆପଣ କିଛି ଜାଣିନଥିଲେ ଯେତେବେଳେ ଗାଡି ଚଲେଇକି ଯାଆନ୍ତି ସେତେବେଳେ ଯେତେବେଳେ କି ଆପଣ ମାନେ ଯେତେବେଳେ କି ଗାଡି ଧରିକି ଧରନ୍ତି ଗାଡି ଚଲାଇବା ଆରମ୍ଭ କରନ୍ତି ସେତେବେଳେ ସମୟରେ ଆପଣ ପରମିଟ୍ ବିଷୟରେ ପଚାରନ୍ତି ନା ନାଇଁ ଆପଣଙ୍କର ମାଲିକ ଆଜ୍ଞା ପଚାରି ସବୁ ଓକେ ବୋଲି କହିବେ ଆମେ ତ ପଢାପଢି କହୁନୁ ପଚାରିଲେ କହିବେ ସବୁ ଓକେ ଆମ ଗାଡିରେ କାମ ଜଣାପଡୁଛି କୋଉଠୁ କେତେ ପର୍ଯ୍ୟନ୍ତ ଆପଣ ଯିବା ଆସିବା କରନ୍ତି ଖମାରି ଉଜ୍ଜଳେଶ୍ୱର ଦିଗପଣ ଯିବା ଆସିବା ଚାରିଫାଳ ହୁଏ ଡ୍ରାଇଭିଂ ଲାଇସେନ୍ସ କେବେଠୁ କରିଥିଲେ 2007 କରିଛି ଯେତେବେଳେ ପରମିଟ୍ଟା ଥିଲା ଦିଗପହଣ୍ଡିରୁ ଘୋଡ଼ାଘାଡ଼ ଆପଣଙ୍କୁ ଯେତେବେଳେ ବରହମପୁର ଆଣିଲେ ପରମିଟ୍ ବରହମପୁରକୁ ଯେତେବେଳେ ଭଡ଼ା ଧରିକି ବାହାରିଲେ ନହେଲେ କ'ଣ କ'ଣ ପାଇଁ ବରହମପୁର ଆସିଲା ଯେତେବେଳେ ଆପଣ ପଚାରିଲେନି ଯେ ମୋ ତ ଏ ପରମିଟ୍ ଅଛି କି ନାଇଁ ଏଇଟା ପଚାରିନି ଆପଣ ତ ଯୋଉ ଯୋଉ ଡ୍ରାଇଭିଂ ଲାଇସେନ୍ସଟା ଅଛି କ'ଣ ପାଇଁ ବାଇକ୍ ପାଇଁ ନା ଲାଇଟ୍ ପାଇଁ ଲାଇଟ୍ ଏଲ୍ଏମ୍ଭି ନା ଏଚ୍ଏମ୍ଭି ପାଇଁ କ'ଣ ଏଚ୍ଏମ୍ଭି ପାଇଁ ଅଛି ହେଲେ କେତେ ବର୍ଷ ହେଲା ଗାଡ଼ି ଚଲାନ୍ତି ଆଉ ଏବେ ଚାଲିଛି ଯେତେବେଳେ ଇନ୍ସୁରାନ୍ସ ଗାଡ଼ିର ନାହିଁ କିଏ ବିଷୟରେ ପଚାରିଲା ଆଉ ସେ କିଛି ଯେତେବେଳେ ସାହୁକାର କହିବ ଗାଡି କାଗଜ ଅଛି ଆମେ କଣ କରିବୁ ଠିକ କଥା ଏବେ ଦୁର୍ଘଟଣା ହେଲା ଯେହେତୁ ଜଣାପଡୁଛି ପରମିଟ୍ କି ଇନ୍ସୁରାନ୍ସ ନାହିଁ କଣ ଅସୁବିଧା ମୁଁ ଆଜ୍ଞା ଏଇଟା ତ ଜାଣିନି ଡ୍ରାଇଭର ହିସାବରେ ଯେତେବେଳେ ଗାଡିଟା ଚଲାଉଥିଲେ କେମିତି ରାସ୍ତାରେ ଯେତେବେଳେ ଏଠୁ ବାହାରିଲେ ହଁ ମଦପାନ କରିଥିଲେ ନାଇଁ ନାଇଁ ତେବେ କଣ ମଦପାନ ନାଇଁ ତାପରେ ଗାଡିକି ଯେତେବେଳେ ଧରିକି ଯାଉଛନ୍ତି କୋଉ ପାଖରେ ଆପଣମାନେ ରହିଲେ ରିଫ୍ରେଶ ହେଲେ ତାପରେ ବାହାରିଲେ ରିଫ୍ରେଶ ଏଇଠି ତ ଗଲୁ ଆଉ ଏଠୁ ବାହାରି ଖାଇପିଇ ବାହାରିଲୁ ଆଗରୁ କଣ କଣ ଗାଡି ଚଲାନ୍ତି ଏବେ ଏଇ ଗାଡିକୁ କେତେ ବର୍ଷ ହେଲା ଏଇ ଗାଡି 5-6 ମାସ ହେଲା ଆଗରୁ କଣ ଗାଡି ଚଲାନ୍ତି ଏମିତି ଗାଡିଆ ଚଲୁଛି ଅନ୍ୟ ସାଗର ଚଲାଉଥିଲି ଯେତେବେଳେ କି ରାତି ରାତିବେଳା ଯେତେବେଳେ ଗାଡି ଚଲେଇ ଯାଆନ୍ତି ପରମିଟ୍ ଅଛି ଆପଣଙ୍କର ନାଇଟ୍ରେ ବାହାର ଏରିଆକୁ ଯିବା ଯାଇକି ଗାଡି ଚଲେଇ ଆଣିବା ପରମିଟ୍ ରଖିଛନ୍ତି ଏଇଟା ମୁଁ ଜାଣିନି ସେଇଟା ମାଲିକ ଜଣ ଯେତେବେଳେ କି ଗାଡିଟା ଦୁର୍ଘଟଣା ହେଲା କେମିତି ସମୟରେ ହେଲା ଦେଖିଲ ଯେ ଗାଡି କେତେ ପାଖକୁ ଆସିଲାଣି ତା ଆଗରୁ ତାଙ୍କର ପରିବାର ଲୋକ କଣ କହିଥିଲେ କି ଗାଡି କେମିତି ନାଇଁ କିଛି କହିନି କହିଲା ଯେତେବେଳେ ତା ଦିଗପହଣ୍ଡିରେ ରହିଲେ ସେତେବେଳେ ପରିବାର ଲୋକ କହିଲେ ବାପା ଜାଗତର ଆମେ ଚିନ୍ତା ସେ ଯିବାକୁ କହିଥିଲେ ସେ ଯାଉଛି ସେ ଆଣି ବାଡ଼େଇବେ ବୋଲି ମୁଁ କଣ କରିବି ବାଡ଼େଇବାଟା ସେ ଗାଡି ଯେତେବେଳେ 86 ବସ୍ ଆସୁଥିଲା କେମିତି ସ୍ଥିତିରେ ଗାଡି ଆସିଲା ଏମିତି ଏମିତି ଭୁଲି ଏମିତି ଆସୁଛି ଆଉ ସାପ ହେଲା ଆସିଛି ଯାଇ ବାଡ଼େଇଦେଲା ବାଡ଼େଇଦେଲେ ଗାଡି ପଲଟିଲା ସେଠି ଅଛି ମୁଁ ଗାଡି ମାଡ଼ ହେଲା ମୋତେ ଗୋଡ଼ ହାତ ମାଡ଼ ହେଇଛି କଣ ପାଇଁ ତମେ ଏତେ ବର୍ତ୍ତିଲ ବୋଲି ଭାବୁଛ ତମ ଫ୍ରଣ୍ଟରେ ବାଜିଛି ଗାଡି ମୁହାଁମୁହିଁ ଧକ୍କା ହେଇଛି ନିଶ୍ଚିତ ଯେତେବେଳେ ଆସିଲେ ଏମିତି ଶୋଇଛି ସେତିକି ସେଇଠୁ ବେହୋସ ଆଉ କିଛି ଜାଣିନି ସେ ଯଦି ବସିକି ପୁରା ସିଧା ଥାଆନ୍ତ ବସିକି ସିଧା ଥାଆନ୍ତିଲେ କଣ ଅସୁବିଧା ହେଇଥାନ୍ତ ତମ ସାଇଡ୍ର ଲୋକମାନେ କେତେ ମରୁଛନ୍ତି କଣ ବିଷୟ ଜାଣିନି ଜାଣିନି ଆଜ୍ଞା ତମର ତ ହେଲ୍ପର ଥିଲା ହେଲ୍ପର କେତେ ମାଡ଼ ହେଇଛି ହେଲ୍ପର ମୁଁ ଦେଖିନି ସେ ମାଡ଼ ହେଇଛି ଶୁଣିବା ପାଇଁ ମୁଁ ଦେଖିନି ହେଲ୍ପର କଣ ଲାଇସେନ୍ସ ଥିଲା ସେଇଟା ମୁଁ କହିପାରିବି ଗାଡିଟା ଦେଖିଲ ଗାଡିଟା କଣ ଧଦରା ଗାଡି ବୋଲି କୁହାଯାଉଛି ପୁରା ଭଙ୍ଗା ଭଙ୍ଗି ଗାଡିଟା ବୋଲି କୁହାଯାଉଛି ଧଦରା ଗାଡି ଦୀର୍ଘ 25 ବର୍ଷର ଗାଡିଟା ହେଲେ ଗାଡିଟା ତମକୁ କେମିତି ଲାଗୁଥିଲା ଗାଡି ଚଲେଇଲା ଫିଟ୍ ଲାଗୁଥିଲା ବଡ ବଡ ଗାଡି ଚଲେଇଛ ତମେ କହୁଛ ମୁଁ ଏଚ୍ଏମ୍ଭି ର ଲାଇସେନ୍ସ କରିଛି ଏ ଗାଡିଟା ଦେଖିଲ ତମକୁ କିଛି ଲାଗିବନି କଣ୍ଡିସନ ଏବେ କୋଉଠି କୋଉଠି ମାଡ ହେଇଛି କଣ କଣ ଟ୍ରିଟମେଣ୍ଟ ହେଲାନି ଏବେ ଶିକ୍ଷା ଗାଡି ଆସିଲେ ଏବେ ଯିବି କଣ କରିବେ ମାଡ ହେଲା ପରେ ତମକୁ ତ ଯିଏ ମାଲିକ ଆପଣ ସହିତ ଯୋଗାଯୋଗ କରିଛନ୍ତି ନାଇଁ ନାଇଁ ଯୋଗାଯୋଗ କରିଥିଲି ସ୍ୱିଚ୍ ଅଫ୍ ଥିଲା ମୋର ତ ସ୍ୱିଚ୍ ଅଫ୍ ଥିଲା ମତେ ସେ ଫୋନ୍ କରିଥିଲି ମୁଁ ଆଉ ଫୋନ୍ କରିନି ମୁଁ ତ ଦେଖୁଛନ୍ତି ଫିଟନେସ୍ ନଥାଇକିରି ପରମିଟ୍ ନଥାଇକି ସେ ମାନେ ପରମିଟ୍ ଆଉ ଇନ୍ସୁରାନ୍ସ ନଥାଇକି ଗାଡି ଚଲାଇବାଟା କେତେ ଧର୍ତ୍ତବ୍ୟ ଅପରାଧ ଅପରାଧ ନା ଆପଣ ଯଦି ଏବେ ଏବେ ତ ଏମିତି ଘଟଣା ଘଟିଲା ଏମିତି ଘଟଣା ଘଟିଲା ପଚାରିକି ଯିବା କଥା ନା ଆଜ୍ଞା ଯିବା କଥା ତମେ କେବେ ବି କୋଉ ଗାଡିରେ ଗଲାବେଳେ ପଚାରିବେ ମାଲିକ ସବୁ ଅଛି ହେଲେ ଆମେ କଣ ଅଛି ଦେଖେଇଦେବୁ କୋଉ ଗାଡିର କାଗଜ ଲଗେଇଦେବି କୋଉ ଚଲେଇ ଦେଉଛି ଆମେ କଣ ସେଟା କହିବୁ ରାସ୍ତାରେ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଚଳଉଛ କୋଉଠି କେବେ ଆର୍ଟିଓ କେବେ ଯାଞ୍ଚ କଲାଣି ଆର୍ଟିଓ କୋଉଠି କେବେ କଣ ଯାଞ୍ଚ କଲାଣି ରୋଡ୍ ପୋଲିସ କି ଆର୍ଟିଓ ଯାଞ୍ଚ କଲେ ତମେ କଣ କର କାଗଜ ଆଉ ଦେଖେଇକି ଚାଲି ଯାଏ କାଗଜ ସବୁ ଠିକ ଥିଲା ସେ ସମୟରେ ସେ ସମୟ ଠିକ ଥିଲା କେତେ ଦିନ ତଳେ ଦେଖିଥିଲେ ହେଇଯାଏ 4-5 ମାସ ହେଇଛି 4-5 ମାସ ହେଲା ଠିକ ଥିଲା ପରମିଟ୍ କାଗଜ କୋଉଠି ଥିଲା ତମ ପାଖରେ ଥିଲା ସେ ଗାଡିରେ ଯେ ଜେରକ୍ସ ଥିଲା ସେ ଦେଖେଇଛି ମୁଁ କଣ ଜାଣିଛି ଆଜି ଯେହେତୁ ହାଇ ସିକ୍ୟୁରିଟି ନମ୍ବର ଲଗା ହେଲା 2 ମାସ 2-3 ମାସ ହେଲେ ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଲଗା ହଉଛି ଗାଡିର କାଗଜ ନକୁ ନଥିଲା ଆସିବ କି
ହାଇସ୍କୁଲ ନମ୍ବର ଯେତେବେଳେ ଆସିଲା କାଗଜ ଚୌକ ଅଛି କହିଲି ମୋତେ ଦେଲା ଯାଇ ସେ ଗାଡ଼ କୋଉ ଗାଡ଼ିର କ'ଣ ମୁଁ ଜାଣିନି ସେଇ ଗାଡ଼ିର ଆମେ ଦେଖିଲେ ପୋଲିସ ଫୋଲିସ ଦେଖିବା ଗାଡ଼ି କଥା ଠିକ ଥର ଯାଞ୍ଚ ହେଇଛି ଏମିତି ମଝିରେ ହଁ ହଁ ଗୋଟେ ଥର ହେଇଛି ମୁଁ ତାର ଛଅ ମାସ ଭିତରେ ଗୋଟେ ଥର ହେଇଛି କୋଉ ପୋଲିସ କୋଉଠୁ ପୋଲିସ ସେଇଟା ବି ମୁଁ ଜାଣିନି କୋଉ ଥାନା ଗୋଟେ ଥର ଚେଞ୍ଜ ହେଇଛି କ'ଣ କହିଲେ ସବୁ ଯାହା ଠିକ ଠାକ୍ କାଗଜ ପତ୍ର ଠିକ ଅଛି ଗାଡ଼ି ଧରି ନାଇଁ ଯାଅ ବୋଲି କହିଲେ ଦେଖିଲେ ଯେ ସେତିକି ଗାଡ଼ି କିଛି ଫାଇନ୍ ଫାଇନ୍ ପଡ଼ିଥିଲା କି ମୋତେ କେବେ କିଛି ପଡ଼ିନି ଯେତେବେଳେ ମାଡ଼ ହେଲା ପରେ ବି କେହି ମଧ୍ୟ ଯୋଗାଯୋଗ କରୁନାହାନ୍ତି ତମର ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ ସାତ ଜଣଙ୍କୁ ଏଠାରେ ଭର୍ତ୍ତି କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡିକାଲର ଶବଗୃହର ଚିତ୍ର ସମସ୍ତେ ସକାକୂଳ ଅବସ୍ଥାରେ ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସିଛନ୍ତି ଆମେ ଯାହା ସୂଚନା ପାଇଛନ୍ତି ରୂପାଲୀ ପ୍ରଧାନ ଏବଂ ତାଙ୍କ ଭଉଣୀ ଦୁଇ ଭଉଣୀ ଗୋଟିଏ ଘରର ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲୀ ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି ଏଗାର ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି ଯେଉଁମାନେ କି ରମେଶ ପ୍ରଧାନ ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଗୋଟେ ଆଦ୍ୱିକ ପ୍ରଧାନ ବୋଲି ଗୋଟିଏ ବର୍ଷିକ ଏକ ବର୍ଷର ପିଲା ଦେବାଂଶୁ ପ୍ରଧାନ ବୋଲି ଗୋଟେ ଦୁଇ ବର୍ଷର ପିଲା ଆଦ୍ୱିକ ପ୍ରଧାନଙ୍କର ମା ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏଭଳି ଏଗାର ଜଣଙ୍କ ମୃତ୍ୟୁ ଘଟିଛି ବର୍ତ୍ତମାନ ସକାକୂଳ ପରିବେଶ ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି ତାଙ୍କୁ ଦେଖି ରହିଛନ୍ତି ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଲେଖାଏଁ ଦିଆଯାଇଛି ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର ଦୁଇ ଦୁଇଟି ଗୋଟିଏ ଘରର ଦୁଇ ଝିଅ ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି ସମସ୍ତଙ୍କ ମଧ୍ୟରେ ସକାଳ ପରିବେଶ ସେମାନେ ଆସିଛନ୍ତି ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରି ବୁଝିବା ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି କ'ଣ ହେବେ ଆପଣଙ୍କର କେମିତି କୁଆଡ଼େ ଆସିଥିଲେ ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା ସବୁ ତ ସମ୍ପର୍କୀୟ ଝିଆରି ଛାଡ଼ି ଇଏ କରିଲୁ ଭୋଜି ଭାତ ସବୁ ସରିଲା ସରିଲା ପରେ ରିଟର୍ନ ହେଲୁ ରିଟର୍ନ ହେଲା ପରେ ଆମର କ୍ଷେମଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେଇ ଗାଡ଼ିକୁ ଆଗା ଦେଲା ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ ପାଲଟି ଚାପି ହେଇକରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରନ୍ତୁ ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ ଆଉ ସିଏ ମୋ ଝିଆରି କେତେ ଜଣଙ୍କ ଶବକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବଗୃହରୁ ଏବେ ପାଞ୍ଚ ଜଣଙ୍କୁ ନେଲେଣି ଆଉ ଅନ୍ୟମାନେ ଅଛନ୍ତି ସେ ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି କଲେକ୍ଟର ସାର୍ ଏସ୍ପି ସାର୍ ଡେପୁଟି କଲେକ୍ଟର ସାର୍ ସବ୍ କଲେକ୍ଟର ସାର୍ ପରିବାରର ତ କୁହାଯାଉଛି ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି ସେମାନେ ରେଳବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି କିଏ କିଏ ମରିଛନ୍ତି ମୁଁ ତ ତାଙ୍କ ଦିଅର ବି ସମ୍ପର୍କୀୟ ଝିଆରି ତିନୋଟି ଝିଆରି ଦୁଇଟା ନାତି ଆଉ ଭାଇ ଦିଅର ତ ଭାଇ ମୋର ବି ଆଉ ଦାଦା ଗାଁର ଦାଦା ଦୁଇଟେ ଆଉ ଗୋଟେ ଦାଦାଙ୍କ ଝିଅ ସବୁ ଆସିଥିଲେ ଗୋଟେ ଖୁସି ପରିବେଶ ଥିଲା ପରିବେଶ ଥିଲା ଆଉ 10 ମିନିଟ୍ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅଚାନକ ଏମିତି ଦୈବ ତାଙ୍କୁ କୁହାଯାଉଛି ତ ଦୁଇ ଭଉଣୀ ଯାହାର ବିବାହ ଘର ଥିଲା ତାଙ୍କ ଦୁଇ ଭଉଣୀ ପଳେଇଲେ ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା କେମିତି ବଢୁଥିଲେ ସେମାନେ ଆପଣ ସେ ସମୟରେ ଦେଖିଥିଲେ ଜାଣିଥାନ୍ତେ ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି ବାପା ବହୁତ ଦିନରୁ ଚାଲିଯାଇଛନ୍ତି ତାଙ୍କ ମା କିଛି କହିକରି ବାର ବାର ବେହୋସ ଯାଉଥିଲେ ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ଟ୍ରିଟମେଣ୍ଟ କରିବୁ ମୁଁ ବହୁତ ପୁରା ଛଟପଟ ହଉଥିଲି ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲୀ ପ୍ରଧାନ କେତେ ଝିଅ ଥିଲେ କେତେ ପୁଅ ଥିଲେ ବଳକା କେହି ପୁଅ ନାହିଁ ଝିଅ ତିନୋଟି ମାତ୍ର ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପେସନରେ ବାହାଘର ହେଲା ବାହାଘର ତ ସରିଯାଇଥିଲା ମୋ ଗାଁରେ ସରିଲା ରେସିପେସନ ପରେ ଠିକ 12:30 ଅଧେ 12:30 ଭିତରେ ଏସବୁ ଘଟଣା ଘଟିଗଲା ଭାଇ ସେଥିପାଇଁ ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି ଦାଦା ଆଉ କିଏ ମରିଛନ୍ତି ଗାଁର ଦାଦା ଦୁଇଟା ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁ ବୋଲି ସେ କାଳ ହେଇଛନ୍ତି ଆଉ ମେଦିନା ଆମର ମୁର୍ଜାଗଡ଼ରୁ ଜୁଇଁ ଯିଏ ସଞ୍ଜୟ ମେଦିନରେ ଆଉ ଅନ୍ୟମାନେଙ୍କ ଭିତରେ ଆମର ଶିବାନୀ ସୁଜ୍ଞାନୀ ଦେଖୁଛି ଛୋଟ ଛୋଟ ପିଲା ଦୁଇଟାର ଜୀବନ ପଳେଇଛି ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି ଦୁଃଖ କଷ୍ଟ ବହୁତ କଷ୍ଟ ଲାଗୁଥିବ ଯେହେତୁ ଦିଜିରା ଜନ୍ମ ହେଇଥିଲେ ମାତ୍ର 2 ବର୍ଷ ପରେ ସେମାନଙ୍କ ଜୀବନ ପଳେଇଛି
ମା ଚାଲିଗଲେ, ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ। ସାର ସୁଗିଆନୀ ଆଉ ଶିବାନୀ ଦୁଇଟା ପୁଅ, ଗୋଟେ ପୁଅ ଏବେ ଏବେ ତାର ବାର୍ଥଡେ ହେଇଥିଲା, ଶିବାନୀର ପୁଅର ବାର୍ଥଡେ ସରିଥିଲା। ସମସ୍ତେ ଯାଇଥିଲୁ, ଖୁସି ମନେଇଥିଲୁ, ମୁରଜାଡ଼ ଯାଇ କାମ ସରି ଆସିଥିଲୁ। ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟିଲା, ଦାଦାଙ୍କ ଦାଦା ବଡ଼ ବାପା ଦାଦାଙ୍କ ଝିଅ ଦୁଇ ଜଣ ଆଗରୁ ପୁଅ ଆଜ୍ଞା ଆଉ ଜଣେ କିଏ ଦୁଇ ଜଣ ଦେବାଂଶ ଦେବାଂଶ ଦୁଇ ଜଣ ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁଜ୍ଞାନୀର ପୁଅ ହେଉଛି ଦେବାଂଶ, ଶିବାନୀର ଝିଅ ପୁଅ ହେଉଛି ଆଦ୍ୟାଂଶ। ଆଉ ସୁଜ୍ଞାନୀର ଦେହ କେମିତି? ନାଇଁ ସିଏ ତ ନାହାନ୍ତି, ସିଏ ସେଠି ମୃତ୍ୟୁବରଣ କରିଛନ୍ତି। ସବୁଠି ଦୁଃଖର ପରିବେଶ, ସମସ୍ତଙ୍କ ଭିତରେ ଲୁହ ଛଳ ଛଳ, କେହି ମଧ୍ୟ କହିବା ଉପରେ ନାହାନ୍ତି। ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି, ଶୋକ ସନ୍ତପ ପରିବାର। ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ, କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ। ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ, ଯେହେତୁ ଗୋଟିଏ ଗୋଟିଏ ପରିବାରର ଦୁଇ ଦୁଇଟି ପୁଅ ପଳେଇଛନ୍ତି, ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ, ଏବଂ କିଛିଦିନ ତଳେ ସେମାନଙ୍କର ବାର୍ଥଡେ ପାଳିଥିଲେ, ଭଲ ଖୁସିରେ ପାଳିଥିଲେ, ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି। ମାତ୍ର ବର୍ଷକ ଆଉ ଦୁଇ ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି, ସମସ୍ତେ ଦୁଃଖରେ ଭିତରେ ଅଛନ୍ତି। ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ, ଏବଂ ଦୁଇ ମା ପଳେଇଛନ୍ତି, ଦୁଇ ଶିଶୁ ପଳେଇଛନ୍ତି, ଏବଂ ଶିଶୁମାନଙ୍କ ବାପା ମାନେ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି। ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ ବହୁତ ଦୁଃଖ ଦେଇକି ପଳେଇଛି। ବର୍ତ୍ତମାନ ସୁଦ୍ଧା 5 ଡେଡ୍ବଡିକୁ ନିଆଯାଇଛି, ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ, ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ। ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର, ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏହି ପ୍ରକାର ଗୋଟେ ଅଘଟଣ ଘଟିଗଲା, ସମସ୍ତଙ୍କର ଜୀବନ ଚାଲିଗଲା, ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ହସ ଖୁସିର ସଂସାର ଥିଲା, ଆସିଥିଲେ ବାହାଘର ହେଇଥିଲା, କାଲି ଦିନବେଳା ବାହାଘର ହେଇଥିଲା, ସେଠାରୁ ଝିଅ ଆସିଥିଲେ ସହିତ ମିଶିକି। ସେମାନଙ୍କ ବାବଦରେ କଣ ସୂଚନା ହସ୍ତଗତ ହଉଛି? କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା, ସେମାନଙ୍କର ଚିକିତ୍ସା କେମିତି ଚାଲିଛି, ସେମାନଙ୍କ ଭିତରୁ କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ୍ର ଆବଶ୍ୟକତା ପଡୁଥିଲା, ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ, ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି, ନଜର ରଖାଯାଇଛି, ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି, ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି? ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି, ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି। ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି, ଅନ୍ୟ 7 ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ଲୋକଙ୍କର ମୁଣ୍ଡ ଆଉ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇଛି, ଛୋଟିଆ ଶିଶୁ 4 ଶିଶୁ ମଧ୍ୟ ଆହତ ହୋଇଛି, ସେ ମଧ୍ୟ ଚିକିତ୍ସାଧୀନ ଅଛି। ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ ସିଟି ସ୍କାନ୍ କରାଯାଇଛି, ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି, ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ ଏମ୍କେସିଜିର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା, ଏତେ ବଡ଼ ଘଟଣା ଭାବିନଥିଲେ, ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ, ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ, କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ, କିନ୍ତୁ ହଠାତ୍ ଯେତେବେଳେ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନ ଦୀପ ଲିଭି ଯାଇଥିଲା। ଆଉ ମାତ୍ର 5 ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି, ଆଉ 5 ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ, ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି, ସେମାନେ ଆଖି ପୁଛଳକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ
ସେମାନଙ୍କ ଗାଡ଼ି ଦୁଇଟି ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା। ଆମେ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା ସେ ଲାଇଟ୍ ଯେତିକି ଅପର ଡିପର ବା ଲଗେ ଠିକ୍ ଭାବେ ବ୍ୟବହାର କରିପାରିନଥିଲେ ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଲା। ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା, ଗାଡ଼ିଟି ଜମାନେ ଠିକ୍ ଭାବେ ଦୁଶିପାରିନଥିଲା। କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା। ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ୍ରେ ଯେତିକି ଡ୍ରାଇଭର ସାଇଡ୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ, ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ। କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କର ଜୀବନ ବର୍ତ୍ତିଯାଇଛି। କହିବାକୁ ଗଲେ ପାଖାପାଖି 15-20 ଜଣ ସାମାନ୍ୟ ଆହତ ହୋଇଛନ୍ତି, କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତ। କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ପରିବାର ବର୍ଗ ଆସିଛନ୍ତି, ସେମାନଙ୍କୁ ଦେଖୁଛନ୍ତି ତାଙ୍କ ଶବଗୁଡ଼ିକ କିଭଳି ସତ୍କାର ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ 7 ଜଣଙ୍କ ଏଠାରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି। ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡ଼ିକାଲର ଶବଗୃହର ଚିତ୍ର, ସମସ୍ତେ ସକାକୁଳ ଅବସ୍ଥାରେ, ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସିଛନ୍ତି। ଆମେ ଯାହା ସୂଚନା ପାଇଛନ୍ତି ରୂପାଲି ପ୍ରଧାନ ଏବଂ ତାଙ୍କ ଭଉଣୀ, ଦୁଇ ଭଉଣୀ ଗୋଟିଏ ଘରର, ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲି ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି 11 ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି, ଯେଉଁମାନେ କି ରମେଶ ପ୍ରଧାନ, ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗୋଟେ ଆଦ୍ୱିକ ପ୍ରଧାନ ବୋଲି ଗୋଟେ ବର୍ଷିକ 1 ବର୍ଷର ପିଲା, ଦେବାଂଶୁ ପ୍ରଧାନ ବୋଲି ଗୋଟେ 2 ବର୍ଷର ପିଲା, ଆଦ୍ୱିକ ପ୍ରଧାନଙ୍କର ମା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଏଭଳି 11 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସକାକୁଳ ପରିବେଶ, ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କୁ ଦେଖି ରହିଛନ୍ତି, ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି ଗୋଟିଏ ପରିବାରରୁ। ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର 2-2 ଗୋଟିଏ ଘରର 2 ଝିଅ, ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ମଧ୍ୟରେ ସକାକୁଳ ପରିବେଶ, ସେମାନେ ଆସିଛନ୍ତି, ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରିକି ଯିବା, ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି, କ'ଣ ହେବେ ଆପଣଙ୍କର, କେମିତି କୁଆଡ଼େ ଆସିଥିଲେ? ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା, ସବୁ ତ ସମ୍ପର୍କୀୟ ଝିଆରୀ ଛାଡ଼ି ଇଏ କରିଲୁ, ଭୋଜି ଭାତ ସବୁ ସରିଲା, ସରିଲା ପରେ ରିଟର୍ନ ହେଲୁ। ରିଟର୍ନ ହେଲା ପରେ ଆମର ଖେମୁଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେଇ ଗାଡ଼ିକୁ ଆଗା ଦେଲା, ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ, ପାଲଟି ଚାପି ହେଇକିରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରନ୍ତୁ, ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ। ଆଉ ସିଏ ମୋ ଝିଆରୀ 3 ଜଣଙ୍କ ସବୁକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବଗୃହରୁ? ଏବେ 5 ଜଣଙ୍କୁ ନେଲେଣି, ଆଉ ଅନ୍ୟମାନେ ଅଛନ୍ତି ସେ, ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରୁଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍, ଡେପୁଟି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍। ସେ ପରିବାରର ତ କୁହାଯାଉଛି 5 ଜଣଙ୍କ ମୃତ୍ୟୁ ଘଟିଛି, ସେମାନେ ରେଳବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି, କିଏ କିଏ ମରିଛନ୍ତି? ମୁଁ ତ ତାଙ୍କ ଦିଅର ହେବି, ସମ୍ପର୍କୀୟ ତ ଝିଆରୀ 3 ଝିଆରୀ 2 ନାତି, ଆଉ ଭାଇ ଦିଅର ତ ଭାଇ ମୋର ହେବେ, ଆଉ ଦାଦା ଗାଁର ଦାଦା 2, ଆଉ ଗୋଟେ ଦାଦାଙ୍କ ଝିଅ, ସବୁ ଚାଲିଗଲେ। ସମସ୍ତେ ଆସିଥିଲେ, ଗୋଟେ ଖୁସି ପରିବେଶ ଥିଲା, ସେ ପରିବେଶ ଥିଲା। ଆଉ 10 ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଅଚାନକ ଏମିତି ଦୈବ ତାଙ୍କୁ ଇଏ କଲେ। ଆଉ ଭାଇ ବହୁତ କିଛି ଏମିତି ହବ ବୋଲି କେହି, ଯାହାର କୁହାଯାଉଛି ତ ଦୁଇ ଭଉଣୀ ଯାହାର ବିବାହ ଘର ଥିଲା ତାଙ୍କ ଦୁଇ ଭଉଣୀ ପଳେଇଲେ, ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା, କେମିତି ବଢ଼ୁଥିଲେ ସେମାନେ? ଦୁଃଖ କଷ୍ଟ ଆପଣ ସେ ସମୟରେ ଦେଖିଥିଲେ ଜାଣିଥାନ୍ତେ, ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି, ବାପା ବହୁତ ଦିନରୁ ଚାଲିଯାଇଛନ୍ତି, ତାଙ୍କ ମା ଆଉ କିଛି କରି ବାର ବାର ବେହୋସ ଯାଉଥିଲେ, ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ସେ ଟ୍ରିଟମେଣ୍ଟ କରିବୁ, ମୁଁ ବହୁତ ପୁରା ଛଟପଟ ହଉଥିଲି। ପୁଣି କିଏ କିଏ ପଳେଇଛନ୍ତି? ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲି ପ୍ରଧାନ। ଘର କେତେ ଝିଅ ଥିଲେ, କେତେ ପୁଅ ଥିଲେ, ଆଉ ବଳକା କିଏ ରହିଲେ? କେହି ପୁଅ ନାହିଁ, ଝିଅ 3 ମାତ୍ର, ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପ୍ସନ୍ରେ ବାହାଘର ହେଲା, ବାହାଘର ତ ସରିଯାଇଥିଲା, ଆମ ଗାଁରେ ସରିଲା, ରେସିପ୍ସନ୍ ପରେ
ঠিক বারটা অধে থাকে সাড়ে বারটা ভিতরে এসব ঘটনা ঘটেলা ভাই সেপাই সম্পর্কীয় তাঁর মরছেন দাদা আউ কি গাঁর দাদা দুইটা আউ অন্য মানে সমস্ত তো গাঁর ইয়ে আমার গড়গোবিন্দপুর সে ঝিও আমার দাদাঙ্কর সে সঙ্গীতা ডাকু বলে সে কলাইছেন আউ মেদিনা আমার মুরজাওয়ার জুঁই যে সঞ্জ মেদিনরে আউ অন্য মানে ভিতরে আমার শিবানী সুজ্ঞানী দেখুছি ছোট ছোট পিলা দুইটার জীবন পড়েছি গোটা আদ্বিক আউ জন পড়েছি দুঃখ কষ্ট বহুত কষ্ট লাগুতো যেহেতু দিদিটা জন্ম হয়েছিল মাত্র বর্ষে দুই বর্ষ পরে তাঁর জীবন পড়েছে মা মা চালি গলে মা চালু চালু ছোট ছুয়া বি চালি গলে ভাই স্যার সুজ্ঞানী আর শিবানী দুইটা পু গোটে পু এবে মা এবে তার বার্থডে হয়েছিল শিবানীর পুর বার্থডে সরিছিল সমস্তে যাইছিল খুশি মনে ছিল মুরজাড়ে যাই কাম সেরে আসছিল এ বাইরে মধ্যে সমস্তে খুশি করে রিটার্ন ফেরি সময় এমনি দাদাঙ্গ দাদা বড় বাপা দাদাঙ্গ ঝিও দুজন যাওয়ার পুয়া পড়েছিল মৃত্যুবরণ করছেন দেখিপারে সবুটি দুঃখর পরিবেশ সমস্ত ভিতরে লুহ ছল ছল কেই মধ্যে কহবা উপরে না দেখিপারে সমস্তে কষ্টরে অনেক এবং প্রশাসন পক্ষর বর্তমান 30,000 লেখা সহায়তা দিয়া যাই সে পরিবার দিয়া যাই শোক সন্তপ পরিবার এ তো সহায়তা সেপাই কিছু নহেপারে কিন্তু পরিবার লোক যেহেতু ঘাঁটি হয়ে যাই এবং দেখিপারে বর্তমান মধ্যে প্রশাসন পক্ষর সহায়তা দিয়া যাচ্ছি এবং কিভাবে অন্যান্যত কার্য হব সে উপরে নজর রখা যাই প্রশাসন পক্ষর সমস্ত মধ্যে দুঃখ পরিবেশ যেহেতু গোটে গোটে পরিবার দুই দুইটি পুয়া পড়াইছেন ছোট ছোট পিলা সুজ্ঞানী এবং শিবানী এবং কিছু কিছুদিন তলে সে বার্থডে পাড়িলে ভাল খুশি পাড়িলে আজ বিবাহ ঘরক আসছেন মাত্র বর্ষক আ দুই বর্ষ মধ্যে সে জীবন চাল যা সমস্ত মনে কষ্ট দিয়েছি সমস্তে দুঃখের ভিতরে অনেক সে এবেবি ঝুড়ি হচ্ছেন সে পিলা এবং দুই মা পড়েছেন দুই শিশু পড়েছেন এবং শিশু বাপা মানে বাপা এবে শুভেন্দু যিকি গুরুতর আহত হয়েকি মেডিকালে কটকরে সে চিকিৎসিত অনেক দেখা গেলে গোটে বিরাট বড় দুর্ঘটনা এবং সমস্ত মনে কহ দুঃখ দিয়ে পড়েছি বর্তমান সুদ্ধা পাঁচটি ডেডবডি নিয়া যাই সেগুলি বর্তমান প্যাকিং করে নিয়া যাচ্ছে শবগৃহ ঠার এবং সে ব্যবচ্ছেদ করা ব্যবচ্ছেদ পরে সে সৎকার করা দেখ গোটে কথা হল যে সমস্তে হচ্ছেন গোটিয়ে গাঁর সমস্তে গোটিয়ে জনক ভজিকু আসলে সেঠারে ভজিকু আসলে এবং সেঠারে এই প্রকার গোটে অঘটন ঘটিগাল সমস্ত জীবন চালগাল সমস্ত মনে গোটে কষ্ট রয়েছে যে কিভাবে এমনি গোটে দুর্ঘটনা ঘটিগাল হস খুশি সংসার লা আসি বাহর হয়েছিল কালি দিনবেলা বাহর হয়েছিল সেঠার ঝিউ আসলে সেবদে কোণ সূচনা হস্তগত হচ্ছে কারণ তা ভিতর বি কিছু এমনি খবর আসুলা যে কিছু অবস্থা গুরুতর লাগর চিকিৎসা কেমি চালছে সে ভিতর কিছু জনক কেবল ফার্স্ট এড্র আবশ্যকতা পড়ুলা দিয়া যাই সে ছড়া যাই না না এবেবি সে উপরে ধ্যান রখা যাই নজর রখা যাই এবং কিছু অবস্থা বিশেষ বিশেষ ভাবে গুরুতর রয়েছে এ সন্দর্ভে কিছু অপডেট মিলুছি শুভেন্দু প্রধান শুভেন্দু প্রধান যে আহত হয়েছিল তাঁর তো গুরুতর আহত রয়েছেন সেই এসিবি পঠাই দিয়া যাই অন্য যে আহত হয়েছেন সে মধ্যে ড্রাইভর রয়েছেন এবং হেল্পর মধ্যে রয়েছেন অন্য সাতজন সমস্ত এমকেসিজিতে ভর্তি হয়েছেন বিভিন্ন লোকের মুন্ড গোড় হাত বিভিন্ন স্থানক মাড় হয়েছে সে চিকিৎসা চালু রয়েছে গোটে ছোটিয়া পিলা মধ্যে আহত হয়েছে ছোটিয়া শিশু চারি বর্ষর শিশু মধ্যে আহত হয়েছে সে মধ্যে চিকিৎসাধীন চিকিৎসাধীন অছে সমস্ত এখানে সকাল আজ এমআরআই এবং সিটি স্ক্যান করা যাই হাত ভাঙ্গি লোক এক্সরে করে দিয়া যাই সে চিকিৎসা চালু রয়েছে প্রশাসন পক্ষ সে আহত মানুষ সহায়তা দিয়া যাই সে চিকিৎসা কিভাবে ভাবে ঠিক ভাবে হব সেই এমকেসিজি প্রফেসর এমকেসিজি যে অধীক্ষক রয়েছেন এবং ডিন রয়েছেন সে সহ আলোচনা করলে জেলাপাল এবং উপজেলাপাল আলোচনা করলে কিন্তু যে মৃত্যুবরণ করছেন সে সমস্ত ভিতরে সমবেদনা এত বড় ঘটনা ভাবি নথিলে হঠাৎ খেলি বুলি হস মজারে সে ঘরক ফেরুলে গাড়ি ভিতরে সমস্তে শহীদ
କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ, କିନ୍ତୁ ହଠାତ୍ ଯେତେବେଳେ ଏତେବଡ଼ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗିଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନଦୀପ ଲିଭି ଯାଇଥିଲା ଏବଂ ଆଉ ମାତ୍ର 5 ମିନିଟ୍ର ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ମିନିଟ୍ର ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ, ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି, ସେମାନେ ଆଖି ପୁତୁଳାକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2 ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା। ଆମେ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା, ସେ ଲାଇଟ୍ ଯେହେତୁକି ଅପର ଡିପର ବା ଲଗେ ଠିକ୍ ଭାବେ ବ୍ୟବହାର କରିପାରିନଥିଲେ, ସେହି ସମୟରେ ଏଇ ଦୁର୍ଘଟଣାଟି ଘଟିଲା। ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା, ଗାଡ଼ିଟି ଜମାନେ ଠିକ୍ ଭାବେ ଦୁଶିପାରିନଥିଲା। କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା। ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ଼୍ରେ ଯେତିକି ଡ୍ରାଇଭର ସାଇଡ଼୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ, ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ। କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ, ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ, ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ଜୀବନ ବର୍ତ୍ତିଯାଇଛି। କହିବାକୁ ଗଲେ ପାଖାପାଖି 15ରୁ 20 ଜଣ ସାମାନ୍ୟ ଆହତ ହୋଇଛନ୍ତି, କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ MKCGରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତେ। କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ପରିବାରବର୍ଗ ଆସିଛନ୍ତି, ସେମାନଙ୍କୁ ଦେଖୁଛନ୍ତି, ତାଙ୍କ ଶବଗୁଡ଼ିକ କିଭଳି ସତ୍କାର ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଭଳି କି ତହସିଲଦାର ଅନ୍ୟ ସବୁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଠିକ୍ ଭାବେ ପୋଷ୍ଟମର୍ଟମ୍ ହେବ, ତାଙ୍କର ପରିବାରବର୍ଗକୁ ସମାନ ଭାବେ ତାଙ୍କର ଶବ ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁତ ବସ୍ ଦୁର୍ଘଟଣା ଯାହା 12 ଜଣଙ୍କର ଜୀବନ ନେଇଛି ଏବଂ ମୃତକମାନେ ହେଉଛନ୍ତି ରୂପାଲି ପ୍ରଧାନ, ଶିବାନୀ ପ୍ରଧାନ, 25 ବର୍ଷିଆ ସୁଜ୍ଞାନୀ ପ୍ରଧାନ, ଦେବାଂଶୁ ପ୍ରଧାନ ଯାହାଙ୍କ ବୟସ 2 ବର୍ଷର ଏବଂ 62 ବର୍ଷୀୟ ସୀତାରାମ ପ୍ରଧାନ, 60 ବର୍ଷୀୟ ରମେଶ ପ୍ରଧାନ, ତ୍ରିପତି ପ୍ରଧାନ ଯାହାଙ୍କ ବୟସ 60 ବର୍ଷ, ଶ୍ରୀମଣି ପ୍ରଧାନ, ଆଦିକ ପ୍ରଧାନ ବର୍ଷକର ଗୋଟିଏ କୁନି ପିଲା ଯାହାର ଜୀବନ ଯାଇଛି, ଆଦିକ ପ୍ରଧାନ, ସଙ୍ଗୀତା ଡାକୁଆ 25 ବର୍ଷ ଏବଂ ରମେଶ ପ୍ରଧାନ 60 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ସଞ୍ଜୟ କୁମାର 52 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୋଟ 12 ଜଣଙ୍କର ଜୀବନ ନେଇଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ବଡ଼ ହୃଦୟ ବିଦାରକ ଦୃଶ୍ୟ ଏବଂ ଯେତେବେଳେ ଝିଅର ବାହାଘର ହୋଇଥିଲା ରିସେପ୍ସନ୍ ଭୋଜି ଖାଇବା ପାଇଁ ଏମାନେ ସମସ୍ତେ ଯାଇଥିଲେ, କିନ୍ତୁ ଏମିତି ଏକ କାଳ ରାତି ଆସିଲା ଏବଂ ଦୁର୍ଘଟଣା ଘଟିଲା ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଜଗନ୍ନାଥ ସାହୁ ଆମ ସହ MKCG ମେଡିକାଲ ପରିସରରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ସେଠାରେ ପରିବେଶ ତ ବେଶ ହୃଦୟ ବିଦାରକ ଥିବ, କାହିଁକିନା ମୃତକମାନଙ୍କର ସମ୍ପର୍କୀୟ ଆସି ପହଞ୍ଚିଥିବେ, ପରିବାର ଲୋକେ ସେଠାରେ ସକାଳୁ ହିଁ ରହିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି ସେଠାରେ? ଦେଖନ୍ତୁ, 11 ଜଣଙ୍କ ଶବକୁ ଶବଗୃହରୁ ବାହାର କରାଯାଉଛି ଏବଂ ତାଙ୍କୁ ଦେଖିବା ପାଇଁ ଶବଗୃହ ନିକଟରେ ବହୁ ଲୋକ ଆସି ରହିଛନ୍ତି। ଦେଖିପାରିବେ ଏଠି ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ଶବକୁ ଦେଖିବେ, ପିଲାଟିଏ ଛୋଟିଆ ପିଲାଟିଏ ମୃତ୍ୟୁବରଣ କରିଛି, ତାଙ୍କୁ ମଧ୍ୟ ଅଣାଯାଇଛି। ହେଉଛନ୍ତି ଗୋଟେ ଛୋଟ ପିଲା, 2 ବର୍ଷର ପିଲାଟି ମୃତ୍ୟୁବରଣ କରିଛି, ଏମିତି 2 ପିଲା ଆଦିକ ଏବଂ ଅନ୍ୟ ଜଣଙ୍କ ନାଁ ସେ ମଧ୍ୟ ପ୍ରଧାନ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଦୁଃଖ, 2 ପିଲାଙ୍କର ଜୀବନ ଯାଇଛି, ଗୋଟେ ଭୋଜିକି ଆସିଥିଲେ, କେତେ ଖୁସିରେ ଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା ଯେ କିଛି ସମୟ ପରେ ସେମାନେ ଆଉ ମାତ୍ର 5 ମିନିଟ୍ର ସମୟ ପରେ ଘରେ ପହଞ୍ଚିବେ। କିନ୍ତୁ ଗୋଟେ ଦୁଃଖ ଦେଇକିରି ଗଲା 2 ଦୁର୍ଘଟଣା ମଧ୍ୟରେ, 2 ଦୁର୍ଘଟଣା ସମସ୍ତଙ୍କ ମଧ୍ୟରେ ଦୁଃଖ ଦେଇଗଲା ଏବଂ 11 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବ, ଦେବାଂଶୁ ପ୍ରଧାନ ଏବଂ ଆଦିକ ପ୍ରଧାନ 2 ଛୋଟିଆ ଶିଶୁ, ଯାହା ବର୍ଷେ ଏବଂ ଅନ୍ୟଟିର ବର୍ଷ ହେଉଛି 2 ବର୍ଷ, ଓକେ। ଜଗନ୍ନାଥ, ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନାହୁଁ, ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଧାରିକି ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯାହା କହୁଥିଲେ ଯେ ବର୍ତ୍ତମାନ ଶବଗୁଡ଼ିକୁ ବାହାର କରାଯାଉଛି ହସ୍ପିଟାଲରୁ ଏବଂ ଯଦି ଆପଣ ଦେଖିବେ ତାହେଲେ ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କାନ୍ଦ ବୋବାଳିରେ ପୁରା ମେଡ଼ିକାଲ ପରିସର ଫାଟି ପଡ଼ୁଛି। ଇଏ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ସ୍ଥିତି ସେଠାରେ ରହିଛି, ଯେହେତୁ ମର୍ମନ୍ତୁଦ ଦୁର୍ଘଟଣା ଯାହା 12 ଜଣଙ୍କର ଜୀବନ ନେଇଛି,
ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବ୍ରହ୍ମପୁର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ 11 ଜଣ ସମ୍ପର୍କୀୟ 12 ଜଣଙ୍କ ମଧ୍ୟରୁ 11 ଜଣ କେବଳ ପୂର୍ବତନ ସାଂସଦଙ୍କ ପରିବାର ଓ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏମାନେ ଏହି ଘଟଣାକୁ ନେଇ ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡ ଦେଉଳି ଗାଁ। ଗୋଟିଏ କି ଦୁଇଟି ନୁହେଁ, ଅକାଳରେ ଚାଲିଯାଇଛି 12ଟି ଜୀବନ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ନିକଟ ପରିଜନଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକ। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗନ୍ନାଥ, ବର୍ତ୍ତମାନ ସେଠାରେ କ'ଣ ପ୍ରକ୍ରିୟା ଚାଲିଛି, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ ମେଡିକାଲ ପରିସରରୁ? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦେବାଂଶୁ ପ୍ରଧାନ ଏବଂ ତାଙ୍କର ମାଆଙ୍କର ସବୁକୁ ବାହାର କରାଯାଇଛି, ସମସ୍ତେ ସକାକୁଳ ନୟନରେ। 2 ବର୍ଷର ପିଲାର ଜୀବନ ଯାଇଛି, ତାଙ୍କର ମାଆଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। ତାଙ୍କ ତ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ମନ ସକାକୁଳ, ସମସ୍ତେ କାନ୍ଦି ପକାଉଛନ୍ତି, ଯେହେତୁ କି ଏମିତି ମାନେ ଏମିତି ଗୋଟେ ଅଘଟଣ, ଏତେ ଛୋଟ ବୟସର ପିଲା ତାର ଜୀବନ ଚାଲିଯାଇଛି। ସମସ୍ତଙ୍କ ଆଖିରେ ଲୁହ। ମାଆ ଆଖିରେ ଦୁଃଖ ଲୁହରେ ଛଳଛଳ ହେଇଯାଇଛି। କ'ଣ କହିବେ, ସେମାନଙ୍କର ମଧ୍ୟ ଛୋଟିଆ ପିଲାଟିଏ, ଯେଉଁମାନେ କି ଦୁନିଆ ଦେଖିନଥିଲେ କିନ୍ତୁ ଅଘଟଣ ଘଟିଲା, ସେଇ ଅଘଟଣରେ ସେମାନଙ୍କ ଜୀବନ ଯାଇଛି। ସମସ୍ତଙ୍କ ଆଖି ଲୁହ ଛଳଛଳ ବଦନରେ ପରିଯାଇଛି। କିଛି ବର୍ଷ, କିଛି ମାସ ତଳେ ସବୁ ବାର୍ଥଡ଼େ ମଧ୍ୟ ପାଳନ କରିଥିଲେ, କିନ୍ତୁ ଆଜି ଦୁର୍ଘଟଣାରେ ଅନ୍ୟମାନଙ୍କ ଜୀବନ ଯାଇଛି। ଅଦ୍ୱିକ ବାର୍ଥଡ଼େ ପାଳନ କରିଥିଲେ, ତାର ଜୀବନ ଯାଇଛି। ଦେବାଂଶୁ, ଯିଏକି ବର୍ତ୍ତମାନ ମାଆର କୋଳରେ ରହିଥିଲା ଏବଂ ଉଭୟଙ୍କର ମୃତ୍ୟୁ ଘଟିଛି, ମାଆ ଏବଂ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ସବୁଠି ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, କାରଣ ଆଉ କିଛି ଦିନ ମାନେ ଜୀବନକୁ ସେମାନେ ଉପଭୋଗ କରୁନାହାନ୍ତି। ଜୀବନ ଦୁନିଆ କିଛି ଦେଖିନଥିବା ସେଇ ଛୋଟିଆ ପିଲାଟିର ଜୀବନ ପଳାଇଛି ଦୁର୍ଘଟଣାରେ। 11 ଜଣଙ୍କ ମଧ୍ୟରେ 2-2 ଶିଶୁଙ୍କର ଯାଇଛି, 5 ଜଣ ମହିଳାଙ୍କର ଜୀବନ ବି ଯାଇଛି। ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ। ଜଣେ ଶିଶୁ ବର୍ଷକର, ଆଉ ଜଣେ 2 ବର୍ଷର, ଏମାନେ ଦୁନିଆ କ'ଣ ଜାଣିନାହାନ୍ତି, କିନ୍ତୁ ଦୁନିଆରୁ ସେମାନେ ଚାଲିଯାଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସେମାନଙ୍କର ଜୀବନ ନେଇଯାଇଛି ଏବଂ ସେମାନଙ୍କର ପରିବାର ଲୋକ, ସେମାନଙ୍କର ମାଆ, ସମସ୍ତଙ୍କର ଜୀବନ ନେଇଯାଇଛି ଦୁର୍ଘଟଣା। ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯେ ଦୁର୍ଘଟଣା ଘଟିଲା ସେଥିରେ ମୋର ପରିବାର ବର୍ଗରେ 11 ଜଣ ଚାଲିଗଲେ, ଦିଅର ଝିଆରୀ ସମସ୍ତେ ନାହାନ୍ତି। ଆପଣଙ୍କର ସମ୍ପର୍କୀୟ ମାନେ ସବୁ? ମୋର ଦିଅର ନିଜ ଘର, ମୋର ଦିଅର ଝିଆରୀ ଜୋଇ ସମସ୍ତେ ଚାଲିଗଲେ, ନଣଦେଇ ସମସ୍ତେ ଚାଲି। କାଲି ଆମେ କେତେ ହସ ଖୁସିରେ ବହୁତ ଝିଅ ବିଦା କଲୁ 5 ରାତିରେ, ଭାବିଥିଲୁ ଆସିବେ ସମସ୍ତେ, 12 ରାତିରେ ସବୁ ଶେଷ ହେଇଗଲା। ଏମିତି ପ୍ରାୟ କେତେ ଲୋକ ଗାଁରୁ ସବୁ ଯାଇଥିଲେ ଝିଅ ଛାଡ଼ିବା ପାଇଁ? 30-40 ଖଣ୍ଡେ ଯାଇଥିଲେ। ହଁ, ଗୋଟେ ବସ୍ରେ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା, ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି, ଆଉ ପିକଅପ୍ ଆଗେ ପହଞ୍ଚିଗଲା, ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁ। ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ଟେ କାଟି କରିକିରି ଫାୟାର୍ ଷ୍ଟେସନ୍ ଗଲାବେଳକୁ ଏ ଲୋକ ଗୁଡ଼ାକ ବାହାର କରାହଉଛି। ଏମିତି ସବୁ ଆଉ ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ? ନାଇଁ, ଯିଏ ବାହାରିଲେ ଝିଆରୀ ଶଳା, ଶଳାର ଶଳା ବି ଏକ୍ସପାର୍ଟ କରିଯାଇଛି। ଆଗରୁ 3ଟା ଝିଅ ଆଗା ଥିଲେ, ବଡ଼ ଝିଅ ଟିଚର୍ ଥିଲା, ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହୋଇଥିଲା। ବହୁ ଜଗନ୍ନାଥ ସାହୁ ବ୍ରହ୍ମପୁରର MKCG ମେଡିକାଲରୁ ଆମ ସହ ପୁଣି ଥରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ବଡ଼ ଦୁଃଖ ଲାଗୁଛି ଯେ ଜଣେ ଶିଶୁ 2 ବର୍ଷର ଏବଂ ଜଣେ ବର୍ଷକର ଏବଂ ନିକଟରେ ସେମାନଙ୍କ ଭିତରୁ ଜଣଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଇଛି, କିନ୍ତୁ ଦୁନିଆ କ'ଣ ଜାଣିବା ପୂର୍ବରୁ ସେମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ଯେତିକି ଛୋଟ ପିଲାଟାକୁ ଦେଖି ସମସ୍ତ ଦେଖିବେ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ସମସ୍ତଙ୍କର ପରିବାର ଲୋକ
ଭାବରେ ଇଏ ଯେଉଁ କିଛି ସମୟ ପରେ ସେମାନଙ୍କର ଶବକୁ ନିଆଯିବ ଶବଗୃହକୁ ସମସ୍ତ ଅଶୃଣ ନନେ ରହିଛନ୍ତି ସେମାନଙ୍କର ପରିବାର ବର୍ଗକୁ ଦେଖୁଛନ୍ତି ଯେହେତୁ କି ଗୋଟେ ଛୋଟିଆ ପିଲା ଏବଂ ତା ମାଆର ମିଳନ ଦେଖାଯାଉଛି ସେଠି ତାଙ୍କ ଶବ ପାଖରେ ଛୋଟିଆ ସୁଜ୍ଞାନୀ ପ୍ରଧାନଙ୍କର ଶବ ପାଖରେ ତାଙ୍କ ପୁଅ ଦେବାଂଶୁଙ୍କର ଶବକୁ ମଧ୍ୟ ରଖାଯାଇଛି ସମସ୍ତେ ତାଙ୍କର ଯେଉଁ ପରିଜନମାନେ ଅଛନ୍ତି ସେମାନେ ଦେଖୁଛନ୍ତି ସମସ୍ତଙ୍କ ଆଖିରେ ଲୁହ ଚଳଚଳ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଦୁଇ ଜଣ ମାଆ ପୁଅ ଦୁଇ ଜଣଙ୍କର ଜୀବନ ମୃତ୍ୟୁ ଘଟିଛି ଏବଂ ଏତେବେଳେ ଗୋଟେ ଅଘଟଣ ଯେ କି ଶିଶୁଟି ଜୀବନ ଦେଖିନଥିଲା ସେହି ସମୟରେ ସମସ୍ତଙ୍କର ଜୀବନ ଚାଲିଯାଇଛି ହଠାତ୍ ଆଖି ପିଛୁଳାକେ ରାତି 12ଟାରେ ଦୁଇ ଦୁଇଟି ଦୁର୍ଘଟଣା ଦୁଇ ଦୁଇଟି ବସ୍ର ତ ମୁହାଁମୁହିଁ ଧକ୍କା ଯେଉଁ ଜୀବନ ନେଇଯାଇଛି ଏବଂ ଯେକ ଗୋଟିଏ ନାହିଁ ପାଖାପାଖି 11 ଜଣଙ୍କ ଜୀବନ ନେଇଛି ସେ ଭିତରେ 2 ଜଣ ଶିଶୁ ରହିଛି ସକାକୁଳ ପରିବେଶ ସମସ୍ତଙ୍କ ମନରେ ଦୁଃଖ ଯେ ଦୁଇ ଦୁଇଟା ପିଲା ତାଙ୍କର ଜୀବନ ପଳେଇଛି ତାଙ୍କର ମାଆ ଦୁଇଙ୍କର ମଧ୍ୟ ଜୀବନ ପଳେଇଛି ଯିଏକି ଆଦୁଇଙ୍କର ମାଆ ଶିବାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି ସେମାନଙ୍କ ତା ସହିତ ଦୁଇ ଭାଇ ସେ ରମେଶ ପ୍ରଧାନ ଏବଂ ସୀତାରାମ ପ୍ରଧାନ ତାଙ୍କ ବୟସ 60 ଏବଂ 62 ସେମାନଙ୍କର ମଧ୍ୟ ଜୀବନ ଯାଇଛି ତାପରେ ଏବେ ବି ଦେଖିବାକୁ ଗଲେ ଯେଉଁ ଆଦୁଇକ ପ୍ରଧାନଙ୍କର ବାପା ଯିଏକି ଶୁଭେନ୍ଦୁ ପ୍ରଧାନ ସେ ଗୁରୁତର ଆହତ ହୋଇଛନ୍ତି ସେ ମେଡ଼ିକାଲରେ ବର୍ତ୍ତମାନ SCBରେ ଚିକିତ୍ସିତ ହେଉଛନ୍ତି ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି କେ ଭଗବାନଙ୍କ ସମସ୍ତଙ୍କ ପାଖରେ ପ୍ରାର୍ଥନା ରହିଛି ଯେ କିଭଳି ଜଲ୍ଦି ରିକଭରି କରିବେ ସେଥିପାଇଁ ସମସ୍ତେ ଏଠି ରହିଛନ୍ତି କେଉଁଭଳି ଭାବେ ଏଇ ତ ଅଘଟଣ ଘଟିଛି ତାଙ୍କର ତ ମୃତକମାନଙ୍କ ଶବକୁ ନେବେ ସେମାନଙ୍କର ସତ୍କାର ହେବ ତାକୁ ଠିକ୍ ଭାବରେ ବ୍ୟବଚ୍ଛେଦ ହେବ ସେଥିପାଇଁ ଏଠି ବ୍ୟବସ୍ଥା କରାଯାଇଛି ତାଙ୍କ ପରିବାରବର୍ଗ କିନ୍ତୁ ଯେତେବେଳେ କି ଏଇ ଶବଗୁଡ଼ିକୁ ଦେଖୁଛନ୍ତି ସେଠି କହବରା ବଦନରେ ସମସ୍ତେ ରହିଛନ୍ତି ଆଖିରୁ ଲୁହ ଝରିଯାଉଛି କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏଇ ଘଟଣା ଏତେ ବଡ଼ ଘଟଣା ଘଟିବ ଏଠାରୁ ସମସ୍ତଙ୍କୁ ଆମ ମାନେ ବାହାଘରକୁ ଆସି ଭୋଜି ଭାତ ପରେ ସବୁ କେତେ ଖୁସିରେ ଆଉ 5 ମିନିଟ୍ ବ୍ୟବଧାନରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ କିନ୍ତୁ ସେ 5 ମିନିଟ୍ରେ ଗୋଟେ କାଳଗ୍ରାସ କରିଥିଲା ଏବଂ କାଳଗ୍ରାସରେ ସମସ୍ତଙ୍କର ଜୀବନ ଚାଲିଯାଇଛି ସମସ୍ତେ ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି କେବଳ ଆଖିରୁ ଲୁହ ଝରିବା ଛଡ଼ା ଆଉ କିଛି ନାହିଁ କାରଣ ସେମାନଙ୍କୁ କାଳ ଖାଇଦେଇଛି କାଳଗ୍ରାସ କରିଦେଇଛି ସେମାନେ ଏବେ ମୃତ୍ୟୁର ଶବ ହୋଇ ପଡ଼ିଯାଇଛନ୍ତି ସେମାନଙ୍କୁ ରଖିବେ ଏବଂ ସେମାନଙ୍କର କିଭଳି ସତ୍କାର ହେବ ସେ ନେଇ ଏବେ ବ୍ୟବସ୍ଥା କରୁଛନ୍ତି ସମସ୍ତେ ଅଛନ୍ତି ସମସ୍ତଙ୍କ ମନରେ ଦୁଃଖ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ସେମାନଙ୍କ ଆଉ ମାନେ ପାଟିରୁ କଥା ବାହାରୁନି କ'ଣ ପିଲାଟା କିଏ ତା ବିଷୟରେ କହିବେ ଦେଖନ୍ତୁ ଏବେ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ରହିଛି କେହି ମଧ୍ୟ କହିବାକୁ ମାନେ ଭାବିପାରୁନାହାନ୍ତି ଯେ କ'ଣ କହିବେ ଯେହେତୁ ଗୋଟେ ଜୀବନ ଚାଲିଯାଇଛି ଗୋଟେ ବଡ଼ ଅଘଟଣ ଘଟିଯାଇଛି ଜୀବନ ଭିତରେ ସେମାନଙ୍କର ନିଜର ପ୍ରିୟ ପରିଜନମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା ତାଙ୍କ ସହିତ ରହୁଥିଲେ କିନ୍ତୁ ହଠାତ୍ ପ୍ରିୟ ପରିଜନଙ୍କର 11 ଜଣଙ୍କର ଜୀବନ ଗୋଟିଏ ଥରକେ ଏକା ଥରକେ ଚାଲିଯାଇଛି ତା ସହିତ ବାପା ମାଆ ଏମିତି ନିଜ ପରିଜନଙ୍କୁ ମଧ୍ୟ ହରାଇଛନ୍ତି ଦୁଇ ଭାଇଙ୍କର ଜୀବନ ଚାଲିଯାଇଛି ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଛି ଯେଉଁ ଦୁଇ ଭଉଣୀ ଶିବାନୀ ଏବଂ ସୋନାଲିଙ୍କର ବାହାଘର ପାଇଁ ଯାଇଥିଲେ ଶିବାନୀ ଏବଂ ରୂପାଲି ସେମାନେ କେବେ ଆଶା କରିନଥିଲେ ଯେ ସେମାନେ ଭଉଣୀଙ୍କର ସେଠିକି ଯିବେ ବାହାଘର ଦେଖିବେ ତାପରେ ଦୁନିଆରୁ ମଧ୍ୟ ବିଦାୟ ନେଇପାରନ୍ତି ଭଉଣୀକୁ ବିଦାୟ ଦେଲେ ତାପରେ ଏବେ ଦୁନିଆରୁ ବିଦାୟ ନେଇଯାଇଛନ୍ତି ଏ ଭଉଣୀ ଏକ ସତଣା ଘଟଣା ଯଦି ସୋନାଲିଙ୍କ କାନରେ ପହଞ୍ଚିବ ସେମାନଙ୍କୁ ମଧ୍ୟ ଅଧିକ ଦୁଃଖ ଦେବ ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଯେ ଏତେ ବଡ଼ ଗୋଟେ ପରିବାର ଭିତରେ ବଡ଼ ବଡ଼ ଅଘଟଣ ବଡ଼ କଷ୍ଟ ସେମାନଙ୍କୁ ମାଡ଼ି ଆସିଥିଲା ବର୍ତ୍ତମାନ ତାଙ୍କ ଯେଉଁ ଆଦିକ ପ୍ରଧାନଙ୍କର ଶବକୁ ନିଆଯାଉଛି ଏବେ ତ ଛୋଟିଆ ଛୁଆଟିଏ ଦେବାଂଶୁ ପ୍ରଧାନ ତାଙ୍କ ମଧ୍ୟ ଶବକୁ ନିଆଯାଉଛି ଛୋଟିଆ ଛୁଆଟିଏ କିନ୍ତୁ ଦୁନିଆ ଦେଖିବା ଆଗରୁ ସେ ଆଜି ଦୁନିଆ ଛାଡ଼ିକି ଚାଲିଯାଇଛି ତାଙ୍କର ସମ୍ପର୍କୀୟ ଶବକୁ ନେଇ ସେଠାରେ ରଖିଛନ୍ତି ବଡ଼ କଷ୍ଟର ଦିନ ଆପଣ କ'ଣ ଇଏ ଛୋଟ ପିଲା ମୋ ପୁତୁରା ବୟସ କେତେ 3 ବର୍ଷ 3 ବର୍ଷ ହେଇଥିଲା ନା ଦେବାଂଶୁ ପ୍ରଧାନ ମାଆଙ୍କର ହଁ ମାଆଙ୍କର ବି ମୃତ୍ୟୁ ହେଇଯାଇଛି ଆସିଥିଲେ ଏମାନଙ୍କ ଘର କେଉଁଠି ନିଜ ଘର ଭଞ୍ଜନଗର ପାଖରେ ମୁଜାଗଡ଼ ଆସିଥିଲେ ଭୋଜି ପାଇଁ ହଁ ଭୋଜି ପାଇଁ ଆସିଥିଲେ ତାଙ୍କର ତାଙ୍କ ସହିତ କ'ଣ ହବ ଯାହା ତ ବାହାଘର ହୋଇଥିଲା ତାଙ୍କ ସହିତ କ'ଣ ରିଲେସନ୍ ହବ ତାଙ୍କର ଭଉଣୀ ଭଉଣୀ ଦାଦାଙ୍କ ଝିଅ କେତେ ବାପାଙ୍କର କେମିତି ବାପା କ'ଣ ବାପା ଶୁଭେନ୍ଦୁ ପ୍ରଧାନ ଏବେ କଟକ ମେଡ଼ିକାଲରେ ଅଛନ୍ତି ଅସ୍ପିନ୍ ସେ ମଧ୍ୟ ଗୁରୁତର ହଁ ଗୁରୁତର ଅଛନ୍ତି ମା ପାଖରେ ବସିଥିଲା ଆଜ୍ଞା ଆଜ୍ଞା ଘରେ ଆଉ କିଏ କିଏ ଅଛନ୍ତି ଜେଜେବାପା ଅଛନ୍ତି ଜେଜେମା ଅଛନ୍ତି ପିସି ଦୁଇ ପିସି ଅଛନ୍ତି ଜୀବନ ବୋଲି କିଛି ଜାଣିନଥିଲା ନା ପଳେଇଲା ଜୀବନ ଦେଖିପାରିବେ ସମସ୍ତଙ୍କ ମନରେ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ବା ଦେଖିବେ ଯେ ଜୀବନ ଜାଣିନଥିଲା ଦୁନିଆ ଦେଖିନଥିଲା ସେ ହଠାତ୍ ଜୀବନ ଚାଲିଯାଇଛି ଏବଂ ତାଙ୍କ ଯିଏ ଦାଦା ରହିଛନ୍ତି ସେ ତାକୁ ଧରିକି ଆସି ମେଡ଼ିକାଲ
ଶବ ଗାଡ଼ିରେ ରଖିଛନ୍ତି, ଶବ ଗାଡ଼ି ଯିବ। ମାଆଙ୍କର ମଧ୍ୟ ଏଠି ଶବ ପଡ଼ିଛି ଏବଂ ଉଭୟଙ୍କର ପବିତ୍ର ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କର ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। କିଛି ଶବ ଯାଇଛି ଏବଂ ସେଗୁଡ଼ିକୁ FMT ବିଭାଗ ପକ୍ଷରୁ ସେଗୁଡ଼ିକୁ ବ୍ୟବଚ୍ଛେଦ କରାଯାଉଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ରହିଗଲା ଯେ ଗୋଟେ ଦାଗ ରହିଗଲା ଯେ ଜଣଙ୍କର ଖୁସି ଦିନରେ ଯାଇକି ସେମାନେ ଆଜି ଶରୀରରୁ ବିଦାୟ ନେଇଛନ୍ତି, ଏଠି ଇହଧାମ ତ୍ୟାଗ କରିଛନ୍ତି। ଗୋଟେ ଅଘଟଣ ଘଟିଗଲା ଜୀବନ ଭିତରେ, ଗୋଟିଏ ଥରରେ 11 ଜଣ ସମ୍ପର୍କୀୟଙ୍କ ଜୀବନ ଯାଇଛି। ଆଉ ସେମାନେ ବି ଗୋଟିଏ ଗ୍ରାମର ଯେଉଁମାନେ କି ଆସିଥିଲେ, ବିଭିନ୍ନ ସମ୍ପର୍କୀୟମାନେ ଯେଉଁମାନେ ବିବାହ ଭୋଜିକୁ ଆସିଥିଲେ, କିନ୍ତୁ ବିବାହ ଭୋଜିରେ ଏତେ ବଡ଼ ଅଘଟଣ, ଝିଅକୁ ବିଦାୟ ଦେଇ ଘରକୁ ଫେରିବା ସମୟରେ ସେମାନେ ମଧ୍ୟ ଏ ଜଗତରୁ ବିଦାୟ ନେବେ, କେବେ ମଧ୍ୟ ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିବ। ମାତ୍ର 5 ମିନିଟ୍ ସମୟ ରହିଥିଲା, ସେ 5 ମିନିଟ୍ ସମୟ ପରେ ସେମାନେ ଯାଇଥାନ୍ତେ ସେଠିକି MKCG ତାଙ୍କର ଗାଁକୁ ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଗୁରୁତର ଆହତ ହେଇକି MKCG ମେଡ଼ିକାଲରେ ପଡ଼ିଛ, କିଏ ଶବ ଭାବରେ ଗଡ଼ ରହିଛି। ସେଥିପାଇଁ MKCG ମେଡ଼ିକାଲ ପକ୍ଷରୁ ମଧ୍ୟ ସକାଳୁ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି ଯେଉଁମାନେ ଆହତମାନଙ୍କୁ। ଆହତମାନଙ୍କୁ 25,000 ଟଙ୍କା ସହାୟତା ଦିଆଯାଇଛି ପ୍ରଶାସନ ପକ୍ଷରୁ, ଏବଂ ଯେଉଁମାନେ ମୃତକ ତାଙ୍କର ସମସ୍ତ ସତ୍କାର ପାଇଁ 30,000 ଟଙ୍କା ଦିଆଯାଇଛି। ସାମାନ୍ୟ ଆହତ ଏବଂ ଆହତମାନଙ୍କୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଏବେ ଦେଖିବାକୁ ହେଲା ଯେ କିଭଳି ଏମାନଙ୍କର ଟ୍ରିଟମେଣ୍ଟ ହେବ, ଅନ୍ୟମାନେ କିଭଳି ଆଉ ଆଗକୁ କାଜୁଆଲିଟି ନ ବଢ଼ିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେଖିପାରିବେ ଶବଗୁଡ଼ିକୁ ଅନେଇ ଯାଉଛନ୍ତି ଏବଂ ମେଡ଼ିକାଲରେ ଗୋଟେ ପୁରା ଶୋକାକୁଳ ପରିବେଶ ଭିତରେ ସମସ୍ତେ ରହିଛନ୍ତି। ସେମାନଙ୍କୁ ଚିକିତ୍ସା କିଭଳି କରାଯିବ, ଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆହତମାନେ ରହିଛନ୍ତି, ଆହତମାନଙ୍କୁ ମଧ୍ୟ କିଭଳି ଠିକ୍ ଭାବେ ବ୍ୟବସ୍ଥା ଚିକିତ୍ସା ହେବ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ବିବାହ ଭୋଜିରୁ ଫେରୁଥିବା ବେଳେ ଚାଲିଯାଇଛି 12 ଜୀବନ, ଏବଂ କନ୍ୟା ସୋନାଲିଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଏମାନେ ଯାଇଥିଲେ, ପରିବାର ଓ ନିକଟ ସମ୍ପର୍କୀୟ ତାଙ୍କର। ଏବଂ ଏବେ ଆସିଛି ବିବାହ ସମୟର ଭିଡ଼ିଓ, ଏ ଫଟୋ ଆପଣମାନେ ଦେଖିପାରୁଛନ୍ତି, ଏବଂ ଇଏ ହେଉଛି ବିବାହ ଭୋଜିର ରିସେପ୍ସନ୍ ଦିନର ଫଟୋ, ଅର୍ଥାତ୍ ଗତକାଲିର, ଯେତେବେଳେ କି ଏମାନେ ସମ୍ପର୍କୀୟ ପରିବାର ଲୋକେ ଯାଇଥିଲେ ବିବାହ ଭୋଜିରେ ଯୋଗ ଦେଇ ଘରକୁ ଫେରିଲା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯାହା 12 ଜଣଙ୍କର ଜୀବନ ନେଇଯାଇଛି, ଗୋଟିଏ ପରିବାରର 11 ଜଣଙ୍କର ଜୀବନ ନେଇଯାଇଛି। ଏ ବିବାହ ବେଳର ଫଟୋ, ରିସେପ୍ସନ୍ର ଫଟୋ ଆପଣମାନେ ଦେଖିପାରୁଛନ୍ତି, ଏବଂ ପୁରା ଖୁସିର ସହ ସମ୍ପନ୍ନ ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା ଯେ ଏମିତି ଏକ ଦୁଃଖର କଳାବାଦଲ ସବୁଦିନ ପାଇଁ ଏମାନଙ୍କ ପରିବାର ଉପରେ ଛାଇଯିବ, ଏବଂ ଏମିତି ଏକ ଦୁର୍ଘଟଣା ଘଟିବ କେହି କେବେ କଳ୍ପନା ବି କରିନଥାଏ। କିନ୍ତୁ ଏମିତି ଦୁର୍ଘଟଣା ଘଟିଛି ଏବଂ 12 ଜଣଙ୍କର ଜୀବନ ନେଇଯାଇଛି। ଏ ଭିଡ଼ିଓ ସୋନାଲିଙ୍କ ବାହାଘର ବେଳର, ଏବଂ ତାଙ୍କର ସମ୍ପର୍କୀୟମାନଙ୍କର ହିଁ ଜୀବନ ଯାଇଛି ଏଥିରେ, ତାଙ୍କର ବଡ଼ ଭଉଣୀଙ୍କର ଜୀବନ ଯାଇଛି, ତାଙ୍କର 3 ବର୍ଷର ପୁଅର ଜୀବନ ଯାଇଛି, ତାଙ୍କ ସ୍ୱାମୀ ଏବେ ବି ତାଙ୍କର ଭିଣେଇ, ସୋନାଲିଙ୍କର ଭିଣେଇ ଯିଏକି ବିବାହ କରିଛନ୍ତି, ତାଙ୍କର ଭିଣେଇ ଏବେ ବି SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ, ଏବଂ ବନ୍ଧୁ ପରିଜନ ଏମାନଙ୍କର ଜୀବନ ଯାଇଛି, ମୋଟ 12 ଜଣଙ୍କର ଜୀବନ ଯାଇଛି। ଏବଂ ଇଏ ଦେଖିପାରୁଛନ୍ତି ଆପଣ ସେଇ ବିବାହ ବେଳର ଦୃଶ୍ୟ, ସମସ୍ତେ କେତେ ଖୁସି ଥିଲେ, ଯେହେତୁ ଝିଅର ବାହାଘର ହେଉଛି, ଧୁମ୍ଧାମ୍ର ସହ ଝିଅର ବାହାଘର ସମ୍ପନ୍ନ ହୋଇଥିଲା, ଏବଂ ବିବାହ ଭୋଜି ଖାଇ ଏମାନେ ଘରକୁ ଫେରୁଥିଲେ। କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିଗଲା, 12 ଜଣଙ୍କର ଜୀବନ ଦୀପ ଅକାଳରେ ଲିଭିଗଲା। କିନ୍ତୁ ଯେଉଁ ରାତିରେ ଯେଉଁ ମର୍ମାହତ ଦୁର୍ଘଟଣା ହେଇଛି, ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି, ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି, ସବୁ ପ୍ରକାର ମେଡ଼ିକାଲ ଫାସିଲିଟି ଦିଆହେଇଛି। ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି, ତ 12 ଜଣ ଆମେ ମାନିକି ଚାଲୁଛୁ। ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି, ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି, ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି ସବୁ ପ୍ରକାର କୋଡ଼ିନେସନ୍ ହେଇଛି। ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, ୱି ଆର୍ ରେଡ଼ି ଆଣ୍ଡ ଆଡମିନିଷ୍ଟ୍ରେସନ୍ ସବୁ କରିବାକୁ କୁହାଯାଇଛି, ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛି ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି, ତାର ରିପୋର୍ଟ ଆୱେଟେଡ୍ ଅଛି। ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି,
ଯାହା ବି ସେଥିରୁ ଆସିବ ଆମେ କରେକ୍ଟିଭ ମେଜର୍ସ ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖିସାରିଛୁ ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା ଯେଉଁ ଆମର OR-10 ପ୍ରାଇଭେଟ୍ ଗାଡ଼ି ତାଙ୍କର ପରମିଟ୍ ନାହିଁ ଅନୁମତି ନଥିଲା ଚଲାଇବା ପାଇଁ ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ ଫିଟନେସ୍ ନଥିଲା ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର ପରମିଟ୍ ନଥିଲା ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ ମାଲିକ ସହ କଣ୍ଟାକ୍ଟ ହେଇପାରୁନାହିଁ ସ୍ୱିଚ୍ ଅଫ୍ ଦେଖାଉଛି ଆଉ ଆଉ ଯେଉଁଟା ରହିଲା ଟେକ୍ନିକାଲ ଏରର ଯେଉଁଟା ଆଉ ଯେଉଁଟା ଟେକ୍ନିକାଲ ଫଲ୍ଟ ଯେଉଁଟା ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇଛନ୍ତି ଆଉ ସର୍ଟଲି ସେମାନେ ଆସିଯିବେ ଆମେ ଯାଇକି ସ୍ପଟକୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦେବୁ ଗଭର୍ଣ୍ଣମେଣ୍ଟକୁ ଦେବୁ ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ ଦେଖିଥିଲୁ ଡ୍ରାଇଭର କଣ୍ଡିସନ ଟିକେ ସିରିୟସ୍ ଅଛି ସ୍କାନିଂ ଫାନିଂ ହେଉଛି ଏବେ ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖିକି ସାରିଲା ପରେ ତାପରେ ଡ୍ରାଇଭର ମାନଙ୍କର ଡିଟେଲଟା ଆମେ କଲେକ୍ସନ କରିବୁ କହିବି ଯେହେତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ ଅନୁମତି ଦରକାର ଯାହା ହେଲେ ବି ମାଲିକ ମାନେ ମାଲିକ ଖାମିଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲେଇଦେବା ପାଖ ବାଟ ନେଇଯିବା ସେଇ ଜିନିଷଟା ଆଜି ଏଇ ଯେଉଁ ଖାମିଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହୋଇଯାଇଛି ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଦିଆ ନିଆଯିବ କାହିଁକି ବିନା ଇନ୍ସୁରାନ୍ସରେ ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି ଯେଉଁ ନିୟମ ଅଛି ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ୍ ଗାଡ଼ି ଚଲାଉଛନ୍ତି ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ କମ୍ପେନ୍ସେସନ୍ ମୃତ କରିବାର କମ୍ପେନ୍ସେସନ୍ ଡିମାଣ୍ଡ କରିଥାନ୍ତେ କୋର୍ଟରେ କେସ୍ ଥାନ୍ତେ ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ ସେଥିପାଇଁ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ଇଏ ହୃଦୟ ବିଦାରକ ଦୁର୍ଘଟଣା ଯେଉଁଥିରେ 12 ଜୀବନ ଚାଲିଯାଇଛି ଏବଂ ଅନେକ ବର୍ତ୍ତମାନ ଜୀବନର ସହିତ ସଂଘର୍ଷ କରୁଛନ୍ତି ମୃତ୍ୟୁ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆଉ ଏଭଳି ସ୍ଥିତିରେ ଯାହା ପରିବହନ ଅଧିକାରୀଙ୍କ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଗାଡ଼ିର ପରମିଟ୍ ନଥିଲା ଇନ୍ସୁରାନ୍ସ ବି ନଥିଲା ତେବେ କିଭଳି ଭାବରେ ଗାଡ଼ି ରାସ୍ତାରେ ଗଡ଼ୁଥିଲା ଚାଲିଥିଲା ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଏବଂ ପୂର୍ବରୁ ମାଲିକଙ୍କୁ ଇନ୍ସୁରାନ୍ସ ବାବଦରେ ନୋଟିସ୍ ଯାଇଥିଲା ନା ନାହିଁ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବେ ଦେଖନ୍ତୁ ହୃଦୟ ବିଦାର ଘଟଣା ନିଶ୍ଚିତ ଭାବେ 11 ଜଣଙ୍କର ଜୀବନ 12 ଜଣଙ୍କର ଜୀବନ ଯାଇଛି ଏବେ ବି ଅନ୍ୟମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ତେବେ ଯିଏ ହେଉଛି ମୁକ ସାକ୍ଷୀ ସେହି ତ ଦୁର୍ଘଟଣାର ଯିଏକି ଡ୍ରାଇଭର ସମସ୍ତ ଯାତ୍ରୀଙ୍କୁ ନେଇକି ସୁରକ୍ଷିତ ଭାବେ ପହଞ୍ଚିବ ସେ ଆଶା କରିଥିଲା କିନ୍ତୁ ହଠାତ୍ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି ତାଙ୍କ ସହିତ ଥିବା ହେଲ୍ପର ଆହତ ହୋଇଛନ୍ତି ଆଉ 11 ଜଣଙ୍କ ଜୀବନ ଯାଇଛି ତେବେ ଯେଉଁ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ସେ ହିଁ ଦେଖିଛନ୍ତି ମୃତ୍ୟୁକୁ ପାଖରେ ଦେଖିଛନ୍ତି ସେତେବେଳେ କି ଗାଡ଼ିଟି ଆସି ତାଙ୍କୁ ଧକ୍କା ଦେଇଥିଲା ତେବେ ଆମେ ଅନ୍ୟାନ୍ୟ ବିଷୟ ଭିତରେ ପଚାରିବୁ ଯେ ଇଏ ହେଉଛନ୍ତି ସେ ଡ୍ରାଇଭର କେଦାର ପ୍ରଧାନ ଯିଏକି ଗତକାଲି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବ୍ରହ୍ମପୁର ଆଣିଥିଲେ ଏବଂ ବ୍ରହ୍ମପୁରରେ ଭୋଜିଭାତ ଖାଇବା ପରେ ରାତି 11:30 ବେଳେ ସେମାନେ ଏଠାରୁ ବାହାରିଥିଲେ ତ କ'ଣ ରହିଥିଲା ଘଟଣାବଳୀ କେମିତି ଥିଲା ଦୁର୍ଘଟଣା ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଛନ୍ତି କେତେ ଭୟାନକ ପୁରା ଭୟାନକ ଥିଲା କେମିତି କ'ଣ ହେଲା ଘଟଣା ଆପଣ ଏଠୁ କେତେବେଳେ ବାହାରିଲେ କେମିତି ଏଇଠୁ ବାହାରିଲେ 11:30 ଦେହ ସେଇଠି ପହଞ୍ଚିଲା 12:40 ଦେହ ହେଲେ ଯେଉଁ ଗାଡ଼ି ହେଲେ ଆସିଲେ ମୁଁ ଅପଡ଼ି କରି ମାଗେ ନଦେଲେ ମୁଁ ଛାଡ଼ି କରି ସ୍ଲୋ କରିଯାଏ ସେଇ ଖେମଡ଼ି କଲେଜ ଯେତେ ଅପଡ଼ି ମାଗିଲି ସେ ନଦାରୁ ମୁଁ ଗାଡ଼ିକି ସାଇଡ଼ କରିଛି ସେ ଆଣି ପୁରା ମଝି ଫ୍ୟାନ୍ ବାଡ଼େଇକି ଗାଡ଼ି ମୋର ପଲଟିଲା ସେ ସାଇଡ଼ କରିଲା RTO କହିଛି ଆପଣଙ୍କ ଗାଡ଼ିର ପରମିଟ୍ ନଥିଲା ଇନ୍ସୁରାନ୍ସ ନଥିଲା ଏ ବିଷୟରେ ଆପଣ ଜାଣିଥିଲେ ନାଇଁ ଆଜ୍ଞା ନାଇଁ ଜାଣିନି ଆଜ୍ଞା ଏପର୍ଯ୍ୟନ୍ତ ଏ ବିଷୟରେ ଆପଣ କିଛି ଜାଣିନଥିଲେ ଯେତେବେଳେ ଗାଡ଼ି ଚଲେଇକି ଯାଆନ୍ତି ସେତେବେଳେ ଯେତେବେଳେ କି ଆପଣମାନେ ଯେତେବେଳେ କି ଗାଡ଼ି ଧରିକି ଧରନ୍ତି ଗାଡ଼ି ଚଲାଇବା ଆରମ୍ଭ କରନ୍ତି ସେତେବେଳେ ସମୟରେ ଆପଣ ପରମିଟ୍ ବିଷୟରେ ପଚାରନ୍ତି ନା ନାଇଁ ଆଜ୍ଞା ପଚାରି ସବୁ ଓକେ ବୋଲି କହିବେ ଆମେ ତ ପଢାପଢି କହୁନୁ ପଚାରିଲେ କହିବେ ସବୁ ଓକେ ଆମ ଗାଡ଼ିରେ କାମ ଜଣାପଡ଼ୁଛି କୋଉଠୁ କେତେ ପର୍ଯ୍ୟନ୍ତ ଆପଣ ଯିବା ଆସିବା କରନ୍ତି ଖମାରେ ଉଜ୍ଜଳେଶ୍ୱର ଦିଗପଣ ଯିବା ଆସିବା ଚାରିଫାଳ ହୁଏ ଡ୍ରାଇଭିଂ ଲାଇସେନ୍ସ କେବେଠୁ କରିଥିଲେ 2007 କରିଛି ଯେତେବେଳେ ପରମିଟ୍ଟା ଥିଲା ଦିଗପହଣ୍ଡିରୁ ଘୋଡ଼ାଘାଡ଼ ଆପଣଙ୍କୁ ଯେତେବେଳେ ବରହମପୁର ଆଣିଲେ ପରମିଟ୍ ବରହମପୁରକୁ ଯେତେବେଳେ ଭଡ଼ା ଧରିକି ବାହାରିଲେ ନହେଲେ କ'ଣ କ'ଣ ପାଇଁ ବରହମପୁର ଆସିଲା ଯେତେବେଳେ ଆପଣ ପଚାରିଲେନି ଯେ ମୋ ତ ଏ ପରମିଟ୍ ଅଛି କି ନାଇଁ ଏଇଟା ପଚାରିନି ଆପଣ ତ ଯୋଉ ଯୋଉ ଡ୍ରାଇଭିଂ ଲାଇସେନ୍ସଟା ଅଛି କ'ଣ ପାଇଁ ବାଇକ୍ ପାଇଁ ନା ଲାଇଟ୍ ପାଇଁ ଲାଇଟ୍ ଏଲ୍ଏମ୍ଭି ନା ଏଚ୍ଏମ୍ଭି ପାଇଁ ଏବେ ଏବେ କ'ଣ ଏଚ୍ଏମ୍ଭି ପାଇଁ ଅଛି ହଁ
କେତେ ବର୍ଷ ହେଲା ଗାଡି ଚଲାନ୍ତି ଆଉ ଏବେ ଯେତେବେଳେ ଇନ୍ସୁରାନ୍ସ ଗାଡିର ନାହିଁ କେ ବିଷୟରେ ପଚାରିଲା ଆଉ ସେ କିଛି ଯେତେବେଳେ ସାହୁକାର ଗାଡି କାଗଜ ଅଛି ଆମେ କଣ କରିବୁ ଠିକ କଥା ଏବେ ଦୁର୍ଘଟଣା ହେଲା ଯେହେତୁ ଜଣାପଡୁଛି ପରମିଟ କି ଇନ୍ସୁରାନ୍ସ ନାହିଁ କଣ ଅସୁବିଧା ମୁଁ ଆଜ୍ଞା ଏଇଟା ତ ଜାଣିନି ଡ୍ରାଇଭର ହିସାବରେ ଯେତେବେଳେ ଗାଡିଟା ଚଲାଉଥିଲେ କେମିତି ରାସ୍ତାରେ ଯେତେବେଳେ ଏଠୁ ବାହାରିଲେ ହଁ ମଦପାନ କରିଥିଲେ ନାଇଁ ନାଇଁ ତେବେ କଣ ମଦପାନ ନାଇଁ ତାପରେ ଗାଡିକି ଯେତେବେଳେ ଧରିକି ଯାଉଛନ୍ତି କୋଉ ପାଖରେ ଆପଣମାନେ ରହିଲେ ରିଫ୍ରେଶ ହେଲେ ତାପରେ ବାହାରିଲେ ରିଫ୍ରେଶ ଏଇଠି ତ ଗଲୁ ଆଉ ଏଠୁ ବାହାରି ଖାଇପିଇ ବାହାରିଲୁ ଆଗରୁ କଣ କଣ ଗାଡି ଚଲାନ୍ତି ଏବେ ଏଇ ଗାଡିକୁ କେତେ ବର୍ଷ ହେଲା ଏଇ ଗାଡି ପାଞ୍ଚ ଛଅ ମାସ ଏମିତି ଗାଡିଆ ଚଲୁଥିଲେ ଅନ୍ୟ ସାଗର ଚଲାଉଥିଲେ ଯେତେବେଳେ କି ରାତି ରାତି ବେଳା ଯେତେବେଳେ ଗାଡି ଚଲେଇ ଯାଆନ୍ତି ପରମିଟ ଅଛି ଆପଣଙ୍କର ନାଇଟ୍ରେ ବାହାର ଏରିଆକୁ ଯିବା ଯାଇକି ଗାଡି ଚଲାଇବା ପରମିଟ ରଖିଛନ୍ତି ଏଇଟା ମୁଁ ଜାଣିନି ସେଇଟା ମାଲିକ ଯେତେବେଳେ କି ଗାଡିଟା ଦୁର୍ଘଟଣା ହେଲା କେମିତି ସମୟରେ ହେଲା ଦେଖିଲ ଯେ ଗାଡି କେତେ ପାଖକୁ ଆସିଲାଣି ତା ଆଗରୁ ତାଙ୍କର ପରିବାର ଲୋକ କଣ କହିଥିଲେ କି ଗାଡି କେମିତି ନାଇଁ କିଛି କହିନି କହିଲା ଯେତେବେଳେ ତା ଦିଗପହଣ୍ଡରେ ରହିଲେ ସେତେବେଳେ ପରିବାର ଲୋକ କହିଲେ ବାପା ଜାଗତ ଆମେ ଚିନ୍ତା ସେ ଯିବାକୁ କହିଥିଲେ ସେ ଯାଉଛି ସେ ଆଣି ବାଡ଼େଇବେ ବୋଲି ମୁଁ କଣ କରିବି ବାଡ଼େଇବାଟା ସେ ଗାଡି ଯେତେବେଳେ ଅଶାଠିଶି ବସ୍ ଆସୁଥିଲା କେମିତି ସ୍ଥିତିରେ ଗାଡି ଆସିଲା ଏମିତି ଏମିତି ଭୁଲି ଏମିତି ଆସୁଛି ଆଉ ସାପ ହେଲା ଆସିଛି ଯାଇ ବାଡ଼େଇଦେଲା ବାଡ଼େଇଦେଲେ ଗାଡି ପଲଟିଲା ସେଠି ଅଛି ମୁଁ ଗାଡି ମାଡ଼ ହେଲା ମୋତେ ଗୋଡ ହାତ ମାଡ଼ ହେଇଛି କଣ ପାଇଁ ତମେ ଏତେ ବର୍ତ୍ତିଲ ବୋଲି ଭାବୁଛ ତମ ଫ୍ରଣ୍ଟରେ ବାଜିଛି ଗାଡି ମୁହାଁମୁହିଁ ଧକ୍କା ହେଇଛି ନିଶ୍ଚିତ ଯେତେବେଳେ ଆସିଲେ ଏମିତି ଶୋଇଛି ସେତିକି ସେଇଠୁ ବେହୋଶ ଆଉ କିଛି ଜାଣିନି ସେ ଯଦି ବସିକି ପୁରା ସିଧା ଥାଆନ୍ତ ବସିକି ସିଧା ଥାଆନ୍ତିଲେ କଣ ଅସୁବିଧା ହେଇଥାନ୍ତ ତମ ସାଇଟର ଲୋକମାନେ କେତେ ମରୁଛନ୍ତି କଣ ବିଷୟ ଜାଣିନି ଆଜ୍ଞା ତମର ତ ହେଲ୍ପର ଥିଲା ହେଲ୍ପର କେତେ ମାଡ଼ ହେଇଛି ହେଲ୍ପର ମୁଁ ଦେଖିନି ସେ ମାଡ଼ ହେଇଛି ଶୁଣିବା ପାଇଁ ମୁଁ ଦେଖିନି ହେଲ୍ପର କଣ ଲାଇସେନ୍ସ ଥିଲା ସେଇଟା ମୁଁ କହିପାରିବି ଗାଡିଟା ଦେଖିଲ ଗାଡିଟା କଣ ଧଦରା ଗାଡି ବୋଲି କୁହାଯାଉଛି ପୁରା ଭଙ୍ଗା ଭଙ୍ଗି ଗାଡିଟା ବୋଲି କୁହାଯାଉଛି ଧଦରା ଗାଡି ଦୀର୍ଘ ପଚିଶ ବର୍ଷର ଗାଡିଟା ହେଲେ ଗାଡିଟା ତମକୁ କେମିତି ଲାଗୁଥିଲା ଗାଡି ଚଲେଇଲା ଫିଟ୍ ଲାଗୁଥିଲା ବଡ ବଡ ଗାଡି ଚଲେଇଛ ତମେ କହୁଛ ମୁଁ ଏଚ୍ଏମ୍ବି ର ଲାଇସେନ୍ସ କରିଛି ଏ ଗାଡିଟା ଦେଖିଲ ତମକୁ କିଛି ଲାଗିବ ନାଇଁ ଏଇଟା ଗାଡି କଣ୍ଡିସନ ଥିଲା ଏବେ କୋଉଠି କୋଉଠି ମାଡ ହେଇଛି କଣ କଣ ଟ୍ରିଟମେଣ୍ଟ ହେଲାଣି ସବୁ ଟ୍ରିଟମେଣ୍ଟ ଅଛି ଏବେ ଶିକ୍ଷା ଗାଡି ଆସିଲେ ଏବେ ଯିବି କଣ କରିବେ ମାଡ ହେଲା ପରେ ତମକୁ ଯିଏ ମାଲିକ ଆପଣ ସହିତ ଯୋଗାଯୋଗ କରିଛନ୍ତି ନାଇଁ ନାଇଁ ଯୋଗାଯୋଗ କରିଥିଲି ସ୍ୱିଚ୍ ଅଫ୍ ଥିଲା ମୋର ତ ସ୍ୱିଚ୍ ଅଫ୍ ଥିଲା ମତେ ସେ ଫୋନ୍ କରିଥିଲି ମୁଁ ଆଉ ଫୋନ୍ କରିନି ମୁଁ ତ ଦେଖୁଛନ୍ତି ଫିଟନେସ୍ ନଥାଇକିରି ପରମିଟ୍ ନଥାଇକି ସେ ମାନେ ପରମିଟ୍ ଆଉ ଇନ୍ସୁରାନ୍ସ ନଥାଇକି ଗାଡି ଚଲାଇବାଟା କେତେ ଧର୍ତ୍ତବ୍ୟ ଅପରାଧ ଅପରାଧ ନା ଆପଣ ଯଦି ଏବେ ଏବେ ତ ଏମିତି ଘଟଣା ଘଟିଲା ଏମିତି ଘଟଣା ଘଟିଲା ପଚାରିକି ଯିବା କଥା ନା ଆଜ୍ଞା ଯିବା କଥା ତମେ କେବେ ବି କୋଉ ଗାଡିରେ ଗଲାବେଳେ ପଚାରିବେ ମାଲିକ ସବୁ ଅଛି ହେଲେ ଆମେ କଣ ଅଛି ଦେଖେଇଦେବୁ କୋଉ ଗାଡିର କାଗଜ ଲଗେଇ ଦେଇ କୋଉ ଚଲେଇ ଦେଉଛି ଆମେ କଣ ସେଟା କହିବୁ ରାସ୍ତାରେ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାରି ବର୍ଷ ହେଲା ଚଲାଉଛ କୋଉଠି କେବେ ଆରଟିଓ କେବେ ଯାଞ୍ଚ କଲାଣି ଆରଟିଓ କୋଉଠି କେବେ କଣ ଯାଞ୍ଚ କଲାଣି ରୋଡ୍ ପୋଲିସ କି ଆରଟିଓ ଯାଞ୍ଚ କଲେ ତମେ କଣ କର କାଗଜ ଆଉ ଦେଖେଇକି ଚାଲିଯାଏ ସବୁ ଠିକ ଥିଲା ସେ ସମୟରେ ଠିକ ଥିଲା କେତେ ଦିନ ତଳେ ଦେଖିଥିଲେ ହେଇଯାଏ ଚାରି ପାଞ୍ଚ ମାସ ତଳେ ହେଇଛି ଚାରି ପାଞ୍ଚ ମାସ ହେଲା ଠିକ ଥିଲା ପରମିଟ କାଗଜ କୋଉଠି ଥିଲା ତମ ପାଖରେ ଥିଲା ସେ ଗାଡିରେ ଯୋଉ ଜେରେକ୍ସ ଥିଲା ସେ ଦେଖେଇଛି ମୁଁ କଣ ଜାଣିଛି ଆଜି ଯେହେତୁ ହାଇ ସିକ୍ୟୁରିଟି ନମ୍ବର ଲଗା ହେଲା ଦୁଇ ମାସ ଦୁଇ ତିନି ମାସ ହେଲେ ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଲଗା ହଉଛି ଗାଡିର କାଗଜ ନୋକ ନଥିଲା ଆସିବ କି ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଆସିଲା କାଗଜ ସବୁ ଅଛି ବୋଲି କହିଲି ମତେ ଦେଲା ଜେରେକ୍ସ ଆଗ କୋଉ ଗାଡିର କଣ ମୁଁ ଜାଣିନି ସେଇ ଗାଡିର ଆଗ ଦେଖିଲେ ପୋଲିସ ପୋଲିସ ଦେଖିବେ ଗାଡିର କଥା ଠିକ ତାର ଯାଞ୍ଚ ହେଇଛି ଏମିତି ମଝିରେ ହଁ ହଁ ଗୋଟେ ଥର ହେଇଛି ମୁଁ ତାର ଛଅ ମାସ ଭିତରେ ଗୋଟେ ଥର ହେଇଛି କୋଉ ପୋଲିସ କୋର୍ଟ ପୋଲିସ ସେଇଟା ବି ମୁଁ ଜାଣିନି କୋଉ ଥାନା ସେ ଗୋଟେ ଥର ଚେଞ୍ଜ ହେଇଛି କଣ କହିଲେ ସବୁ ଯାହା ଠିକଠାକ କାଗଜ ପତ୍ର ଠିକ ଅଛି ଗାଡି ନାଇଁ ଯାଅ ବୋଲି କହିଲେ ଦେଖିଲେ ଯେ ସେତିକି ଗାଡି କିଛି ଫାଇନ୍ ଫାଇନ୍ ପଡିଥିଲା କି ମତେ କେବେ କିଛି ପଡିନି ଯେତେବେଳେ ମାଡ ହେଲା ପରେ ବି କେହି ମଧ୍ୟ ଯୋଗାଯୋଗ କରୁନାହାନ୍ତି ତମର ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ ସାତ ଜଣଙ୍କୁ ଏଠାରେ ଭର୍ତ୍ତି କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡିକାଲର ଶବଗୃହର ଚିତ୍ର ସମସ୍ତେ ସକାକୁଳ ଅବସ୍ଥାରେ ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସୁଛନ୍ତି ଆମେ ଯାହା ସୂଚନା ପାଇଛନ୍ତି ରୂପାଲୀ ପ୍ରଧାନ ଏବଂ ତାଙ୍କ ଭଉଣୀ ଦୁଇ ଭଉଣୀ ଗୋଟିଏ ଘରର ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲୀ ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି ଏଗାର ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି ଯେଉଁମାନେ କି ରମେଶ ପ୍ରଧାନ ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଆଦ୍ୱିକ ପ୍ରଧାନ ବୋଲି ଗୋଟିଏ ବର୍ଷିକ ଏକ ବର୍ଷର ପିଲା ଦେବାଂଶୁ ପ୍ରଧାନ ବୋଲି ଗୋଟେ ଦୁଇ ବର୍ଷର ପିଲା ଆଦ୍ୱିକ ପ୍ରଧାନଙ୍କର ମା
ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି 11 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସକାକୂଳ ପରିବେଶ, ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କୁ ଦେଖି ରହିଛନ୍ତି। ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି। ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଦୁଇଟି ଗୋଟିଏ ଘରର ଦୁଇ ଝିଅ, ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ମଧ୍ୟରେ ସକାଳକୁଳ ପରିବେଶ, ସେମାନେ ଆସିଛନ୍ତି। ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରିକି ଯିବା, ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି, କ'ଣ ହେବେ, ଆପଣଙ୍କର କେମିତି କୁଆଡ଼େ ଆସିଥିଲେ? ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା, ସବୁ ତ ସମ୍ପର୍କୀୟ ଝିଆରି ଛାଡ଼ି ଇଏ କରିଲୁ, ଭୋଜି ଭାତ ସବୁ ସରିଲା, ସରିଲା ପରେ ରିଟର୍ନ ହେଲୁ। ରିଟର୍ନ ହେଲା ପରେ ଆମର ଖେମଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେଇ ଗାଡ଼ିକୁ ଆଗା ଦେଲା, ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ, ପାଲଟି ଚାପି ହେଇକିରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରନ୍ତୁ, ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ। ଆଉ ସିଏ ମୋ ଝିଆରୀ କେତେ ଜଣଙ୍କ ଶବକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବ ଗୃହରୁ? ଏବେ 5 ଜଣଙ୍କୁ ନେଲେଣି, ଆଉ ଅନ୍ୟମାନେ ଅଛନ୍ତି ସେ, ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍, ଡେପୁଟି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍। ପରିବାରର ତ କୁହାଯାଉଛି 5 ଜଣଙ୍କ ମୃତ୍ୟୁ ଘଟିଛି, ସେମାନେ ରେଳବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି, କିଏ କିଏ ମରିଛନ୍ତି? ମୁଁ ତ ତାଙ୍କ ଦିଅର ବି ସମ୍ପର୍କୀୟ ଝିଆରୀ, 3 ଝିଆରୀ, 2 ନାତି, ଆଉ ଭାଇ ଦିଅର, ତାଙ୍କ ଭାଇ ମୋର ବି, ଆଉ ଦାଦା ଗାଁର ଦାଦା 2, ଆଉ ଗୋଟେ ଦାଦାଙ୍କ ଝିଅ, ସବୁ ଆସିଥିଲେ। ଗୋଟେ ଖୁସି ପରିବେଶ ଥିଲା, ପରିବେଶ ଥିଲା, ଆଉ 10 ମିନିଟ୍ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଅଚାନକ ଏମିତି ଦୈବ ତାଙ୍କୁ କୁହାଯାଉଛି। ତ ଦୁଇ ଭଉଣୀ ଯାହାର ବିବାହ ଘର ଥିଲା, ତାଙ୍କ ଦୁଇ ଭଉଣୀ ପଳେଇଲେ, ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା, କେମିତି ବଢୁଥିଲେ ସେମାନେ? ଆପଣ ସେ ସମୟରେ ଦେଖିଥିଲେ ଜାଣିଥାନ୍ତେ, ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି, ବାପା ବହୁତ ଦିନରୁ ଚାଲିଯାଇଛନ୍ତି, ତାଙ୍କ ମା କିଛି କହିକରି ବାର ବାର ବେହୋସ ଯାଉଥିଲେ, ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ଟ୍ରିଟମେଣ୍ଟ କରିବୁ, ମୁଁ ବହୁତ ପୁରା ଛଟପଟ ହଉଥିଲି। ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲୀ ପ୍ରଧାନ। କେତେ ଝିଅ ଥିଲେ, କେତେ ପୁଅ ଥିଲେ, ବଳକା କିଏ ରହିଲେ? କେହି ପୁଅ ନାହିଁ, ଝିଅ 3 ମାତ୍ର, ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପ୍ସନରେ ବାହାଘର ହେଲା, ବାହାଘର ତ ସରିଯାଇଥିଲା, ମୁଁ ଗାଁରେ ସରିଲା ରେସିପ୍ସନ ପରେ ଠିକ 12 ଅଧେ 12:30 ଭିତରେ ଏସବୁ ଘଟଣା ଘଟିଗଲା ଭାଇ। ସେଥିପାଇଁ ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି, ଦାଦା ଆଉ କିଏ ମରିଛନ୍ତି? ଗାଁର ଦାଦା 2, ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁ ବୋଲି ସେ କାଳ ହେଇଛନ୍ତି, ଆଉ ମେଦିନା ଆମର ମୁର୍ଜାଗଡ଼ରୁ ଜୁଇଁ ଯିଏ ସଞ୍ଜୟ ମେଦିନରେ, ଆଉ ଅନ୍ୟମାନେଙ୍କ ଭିତରେ ଆମର ଶିବାନୀ ସୁଜ୍ଞାନୀ। ଦେଖୁଛି ଛୋଟ ଛୋଟ ପିଲା 2 ଜୀବନ ପଳେଇଛି, ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି, ଦୁଃଖ କଷ୍ଟ ବହୁତ କଷ୍ଟ ଲାଗୁଥିବ, ଯେହେତୁ ଦିଜିରା ଜନ୍ମ ହେଇଥିଲେ ମାତ୍ର 2 ବର୍ଷ ପରେ ସାର୍ଙ୍କ ଜୀବନ ପଳେଇଛି। ମା ଚାଲିଗଲେ, ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ, ସାର୍ ସୁଜ୍ଞାନୀ ଆଉ ଶିବାନୀ 2 ପୁଅ, ଗୋଟେ ପୁଅ ଏବେ ଏବେ ତାର ବାର୍ଥଡେ ହେଇଥିଲା, ଶିବାନୀର ପୁଅର ବାର୍ଥଡେ ସରିଥିଲା, ସମସ୍ତେ ଯାଇଥିଲୁ, ଖୁସି ମନେଇଥିଲୁ, ମୁର୍ଜାଡ଼ ଯାଇ କାମ ସରି ଆସିଥିଲୁ, ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟିଲା, ଦାଦାଙ୍କ ଦାଦା ବଡ଼ ବାପା ଦାଦାଙ୍କ ଝିଅ 2 ଆଗରୁ ପୁଅ, ଆଜ୍ଞା ଆଉ ଜଣେ କିଏ, ଆଉ 2 ଦେବାଂଶ, ଦେବାଂଶ 2 ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁଜ୍ଞାନୀର ପୁଅ ହଉଛି ଦେବାଂଶ, ଶିବାନୀର ଝିଅ ପୁଅ ହଉଛି ଆଦ୍ୟାଂଶ। ଶିବାନୀ ଆଉ ସୁଜ୍ଞାନୀର ଦେହ କେମିତି? ନାଇଁ ସିଏ ତ ନାହାନ୍ତି, ସେ ସେଠୁ ମୃତ୍ୟୁବରଣ କରିଛନ୍ତି।
ଦେଖିପାରିବେ ସବୁଠି ଦୁଃଖର ପରିବେଶ ସମସ୍ତଙ୍କ ଭିତରେ ଲୁହ ଛଳ ଛଳ କେହି ମଧ୍ୟ କହିବା ଉପରେ ନାହାନ୍ତି ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି ଶୋକ ସନ୍ତପ ପରିବାର ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ ଯେହେତୁ ଗୋଟିଏ ଗୋଟିଏ ପରିବାରର ଦୁଇ ଦୁଇଟି ପୁଅ ପଳାଇଛନ୍ତି ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ ଏବଂ କିଛି ଦିନ ତଳେ ସେମାନଙ୍କର ବାର୍ଥଡେ ପାଳିଥିଲେ ଭଲ ଖୁସିରେ ପାଳିଥିଲେ ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି ମାତ୍ର ବର୍ଷକ ଆଉ ଦୁଇ ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି ସମସ୍ତେ ଦୁଃଖରେ ଭିତରେ ଅଛନ୍ତି ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ଏବଂ ଦୁଇ ମା ପଳାଇଛନ୍ତି ଦୁଇ ଶିଶୁ ପଳାଇଛନ୍ତି ଏବଂ ଶିଶୁମାନଙ୍କ ବାପା ମାନେ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ ବହୁତ ଦୁଃଖ ଦେଇକି ପଳାଇଛି ବର୍ତ୍ତମାନ ସୁଦ୍ଧା 5 ଡେଡ୍ବଡିକୁ ନିଆଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏହି ପ୍ରକାର ଗୋଟେ ଅଘଟଣ ଘଟିଗଲା ସମସ୍ତଙ୍କର ଜୀବନ ଚାଲିଗଲା ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ହସ ଖୁସିର ସଂସାର ଥିଲା ଆସିଥିଲେ ବାହାଘର ହେଇଥିଲା କାଲି ଦିନବେଳା ବାହାଘର ହେଇଥିଲା ସେଠାରୁ ଝିଅ ଆସିଥିଲେ ସେମାନଙ୍କ ବାବଦରେ କଣ ସୂଚନା ହସ୍ତଗତ ହଉଛି କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେମାନଙ୍କ ଭିତରୁ କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ୍ର ଆବଶ୍ୟକତା ପଡୁଥିଲା ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି ନଜର ରଖାଯାଇଛି ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି ଅନ୍ୟ 7 ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ବିଭିନ୍ନ ଲୋକଙ୍କର ମୁଣ୍ଡ ଆଉ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇ ଛୋଟିଆ ଶିଶୁ 4 ଶିଶୁ ମଧ୍ୟ ଆହତ ହୋଇଛି ସେ ମଧ୍ୟ ଚିକିତ୍ସାଧୀନ ଅଛି ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ ସିଟି ସ୍କାନ୍ କରାଯାଇଛି ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ ଏମ୍କେସିଜିର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା ଏତେ ବଡ଼ ଘଟଣା ଭାବିନଥିଲେ ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ କିନ୍ତୁ ହଠାତ୍ ଯେତେବେଳେ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନ ଦୀପ ଲିଭି ଯାଇଥିଲା ଆଉ ମାତ୍ର 5 ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି ସେମାନେ ଆଖି ପୁଛଳକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2 ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା ଆଉ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା ସେ ଲାଇଟ୍ ଯେହେତୁକି ଅପର ଡିପର ବା ଠିକ୍ ଭାବେ ବ୍ୟବହାର କରିପାରିନଥିଲେ ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଲା ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା ଗାଡ଼ିଟି ଯେଉଁମାନେ ଠିକ୍ ଭାବେ ଦୁଶି ପାରିନଥିଲା କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ୍ରେ ଯେତିକି ଡ୍ରାଇଭର ସାଇଡ୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ ସେମାନେ ଆହତ ହୋଇଛନ୍ତି ସେମାନଙ୍କର ଜୀବନ ବର୍ତ୍ତି ଯାଇଛି କହିବାକୁ ଗଲେ ପାଖାପାଖି 15 ଜଣ ସାମାନ୍ୟ ଆହତ ହୋଇଛନ୍ତି କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର
तो स्वास्थ्य अवस्था एवं स्थिर रही समस्त कि जो मैंने मृत्युवरण करें परिवारवर्ग आखुं शब गुड़िक किभ सत्कार हम से प्रशासन पक्ष व्यवस्था कर जो मैंने आहत होती पाखापाखि ड्राइवर हेल्पर और अन्य सात जन भर्ती कर ट्रीटमेंट चली जड़े जी गुरुतर आहत होती शुभेन्दु प्रधान तांकु कटक नि देखु ये हूँ बड़ मेडिकल शवगृहर चित्र समस्ते सकाकूल अवस्था परिवारवर्ग जो कि शुणी समस्ते टी दौड़ी आमे तो आम जहाँ सूचना पाई रूपाली प्रधान एवं तांको भौणी दुई भौणी गोटे घर जेकि सोनाली प्रधान विवाह थी एवं रूपाली प्रधान एवं शिवानी प्रधान दुई भौणी मृत्यु घटी तापर आप देखे त्रिपति प्रधान एवं सुज्ञान प्रधान एभली एगार जन संपूर्ण नाम मिल जाए जो मैंने कि रमेश प्रधान सीताराम प्रधान दुई भाई मृत्यु घटी गोटे आद्विक प्रधान गोटे वर्षिक एक बर्षर पिला देवांशु प्रधान गोटे दुई बर्षर पिला आद्विक प्रधान माँ तांकर मध्य मृत्यु घटी जिकि सुज्ञानी प्रधान तांकर मध्य मृत्यु घटे एभली एगार जन मृत्यु घटी वर्तमान सकाकूल परिवेश एठारे संपर्क मैंने आसी देखी रही केत शब को निजी आउ कि समय पर व्यवच्छेद हम पुलिस पक्ष समस्त व्यवस्था ग्रहण करवाई एवं प्रशासन पक्षर जो मैंने आहत से पचीस हजार टंका लेखा दि जाइए गोटे परिवार जहाँ आम सूचना पाते जे रेणुवाला प्रधान संपर्क लोक मैंने दुई दुईटी गोटे घर दुई झील एभली देखा गले गोटे पर पांच जन मृत्यु घटी समस्त मध्य सकाकूल परेशान संपर्क किसी लोक पचार आपंकर कहार किए चल जा कौन है आपंकर कमे आसते सर ब्रह्मपुर तो भोजी कार्य थी सब तो संपर्क झीआरी छाड़ी ये कर भोजी भात खाए सब सर सरपुर रिटर्न हलु रिटर्न आम खेमुंडी कलेज पर हाईटेक बस आसी तांको से गाड़ी को आगा देला धक्का देलापर से समस्ते पूरा गाड़ी पलटिगला पलटी चापी सब से मृत्युवरण कर ठाकुर आरोग्य कामना करूँ यथाशीघ्र से आरोग्य हे आए मो झारी जन सब ने सब गृह ए पांच जन को ने अच्छा से प्रशासन को भी संपूर्ण सहयोग करी पाखे रही सब सहयोग कर कलेक्टर सर एसपी सर डेप्युटी कलेक्टर सर सब कलेक्टर सर परिवार तो कह जाए पांच जन मृत्यु घटी से रेलवाला प्रधान संपर्क अच्छा किए किए मर मुझे तो दिवर हबी संपर्क झीआरी तीन झीआरी दुटा नाती आई दिवर तो भाई मोर आदा गाँव रादा दुटे आउ गोटे दादा झील सब चल चल समस्त खुशी परिवेश परिवेश थिला दस मिनट समय भितर सी निज निज घर को प्रत्यावर्तन कर अचानक एम दैव भाई बहुत किसी एम जहाँ कहुच तो दी भौणी जार बह घर थी दी भौणी पलैले पर दुख कष्ट कमी कमी बढ़ुते दुख कष्ट आप समय देखी थे जानी थे माँ आसला बापा तो नहाँ बापा बहुत दिन रू चली माँ कि बार बार बेहोश जाऊे बुझेबू ना लोक को नहीं ट्रिटमेंट कर बहुत पूरा छटपट होती जे शिवानी प्रधान आने रूपाली प्रधान झील पुह बड़का कई पु ना झील तीनो मात्र मझे झी आम विनायक रेसेपन बाहर है बाहर तो सरी जाइए आम गाँव में सरला रेसेपन पर ठीक बारटा अधे साढ़े बारटा भितर यह सब घटना घटेगा भाई गाँ रादा दुईटा अन्य माने समस्त तो गाँव रे आम बड़ गोविंदपुर से झील आम दादा से संगीता डाको बोली सी कलाई मेदिन आम मुर्जागढ़ जुई जे संजय मेदिन अन्य माने भितर आम शिवानी सुज्ञानी छोट छोट पिला दुटार जीवन पलि आद्विक आउ जन पड़े दुख कष्ट बहुत कष्ट लगुत दीजीटा जन्म होते मात्र वर्षे दुई वर्ष पर जीवन पड़े माँ चली गले माँ चल चल छोट छुआ भी चली गल भाई सार सुज्ञानी और शिवानी दुईटा पु गोटे पु ए तार बार्थडे शिवानी पुअर बार्थडे सरी समस्ते जा खुशी मन थी मुर्जाड़ जा कम सर आसलू
ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟଣା ଦାଦାଙ୍କ ଦାଦା ବଡ଼ ବାପା ଦାଦାଙ୍କ ଝିଅ ଦୁଇ ଜଣ ଆଗରୁ ପୁଅ ଆଜ୍ଞା ଆଉ ଜଣେ କିଏ ଆଦି ଜଣେ ଦେବାସ ଦେବାଂଶ ଦୁଇ ଜଣ ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ସୁଜ୍ଞାନୀର ପୁଅ ହେଉଛି ଦେବାଂଶ ଶିବାନୀର ଯେଉଁ ପୁଅ ହେଉଛି ଆଦ୍ୟାଂଶ ଆଉ ସୁଜ୍ଞାନୀର ଦେହ କେମିତି ନାଇଁ ସିଏ ତ ନାହାନ୍ତି ସିଏ ସେଠୁ ମୃତ୍ୟୁବରଣ କରିଛନ୍ତି ଦେଖିପାରିବେ ସବୁଠି ଦୁଃଖର ପରିବେଶ ସମସ୍ତଙ୍କ ଭିତରେ ଲୁହ ଛଳ ଛଳ କେହି ମଧ୍ୟ କହିବା ଉପରେ ନାହାନ୍ତି ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି ଶୋକ ସନ୍ତପ ପରିବାର ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ କିନ୍ତୁ ପରିବାର ଲୋକ ଯେହେତୁ ବି ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ ଯେହେତୁ ଗୋଟେ ଗୋଟେ ପରିବାରର ଦୁଇ ଦୁଇଟି ପୁଅ ପଳାଇଛନ୍ତି ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ ଏବଂ କିଛି ଦିନ ତଳେ ସେମାନଙ୍କର ବାର୍ଥଡ଼େ ପାଳିଥିଲେ ଭଲ ଖୁସିରେ ପାଳିଥିଲେ ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି ମାତ୍ର ବର୍ଷକ ଆଉ 2 ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି ସମସ୍ତେ ଦୁଃଖରେ ଭିତରେ ଅଛନ୍ତି ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ଏବଂ 2 ମା ପଳାଇଛନ୍ତି 2 ଶିଶୁ ପଳାଇଛନ୍ତି ଏବଂ ଶିଶୁମାନଙ୍କ ବାପା ମାନେ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡ଼ିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ କୋହ ଦୁଃଖ ଦେଇକି ପଳାଇଛି ବର୍ତ୍ତମାନ ସୁଦ୍ଧା 5ଟି ଡେଡ଼ବଡ଼ିକୁ ନିଆଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏଇ ପ୍ରକାର ଗୋଟେ ଅଘଟଣ ଘଟିଗଲା ସମସ୍ତଙ୍କର ଜୀବନ ଚାଲିଗଲା ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ହସ ଖୁସିର ସଂସାର ଥିଲା ବା ଆସିଥିଲେ ବାହାଘର ହେଇଥିଲା କାଲି ଦିନବେଳା ବାହାଘର ହେଇଥିଲା ସେଠାରୁ ଝିଅ ଆସିଥିଲେ ପୁଅ ସହିତ ମିଶିକି ସେମାନଙ୍କ ବାବଦରେ କ'ଣ ସୂଚନା ହସ୍ତଗତ ହେଉଛି କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେମାନଙ୍କ ଭିତରୁ କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ଼୍ର ଆବଶ୍ୟକତା ପଡ଼ୁଥିଲା ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି ନଜର ରଖାଯାଇଛି ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି ଅନ୍ୟ 7 ଜଣ ସମସ୍ତେ MKCGରେ ଭର୍ତ୍ତି ହୋଇଛନ୍ତି ବିଭିନ୍ନ ଲୋକଙ୍କର ମୁଣ୍ଡ ଆଉ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇ ଛୋଟିଆ ଶିଶୁ 4 ବର୍ଷର ଶିଶୁ ମଧ୍ୟ ଆହତ ହୋଇଛି ସେ ମଧ୍ୟ ଚିକିତ୍ସାଧୀନ ଅଛି ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ ସିଟି ସ୍କାନ୍ କରାଯାଇଛି ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ MKCGର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା ଏତେ ବଡ଼ ଘଟଣା ଭାବିନଥିଲେ ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ କିନ୍ତୁ ହଠାତ୍ ଯେତେବେଳେ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗିଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11ଟି ଜୀବନ ଦୀପ ଲିଭି ଯାଇଥିଲା ଏବଂ ଆଉ ମାତ୍ର 5 ମିନିଟ୍ର ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ମିନିଟ୍ର ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି ସେମାନେ ଆଖି ପୁତୁଳାକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2ଟି ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା ଏବଂ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା ସେ ଲାଇଟ୍ ଯେହେତୁକି ଅପର ଡିପର ବା ଲଗେ ଠିକ୍ ଭାବେ ବ୍ୟବହାର କରିପାରିନଥିଲେ ସେହି ସମୟରେ ଏଇ ଦୁର୍ଘଟଣାଟି ଘଟିଲା ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା ଗାଡ଼ିଟି ଯେଉଁମାନେ ଠିକ୍ ଭାବେ ଦୁଶିପାରିନଥିଲା କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରୁଛନ୍ତି ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚି
ଆସିଯାଇଥିଲା ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ଼୍ରେ ଯେତିକି ଡ୍ରାଇଭର ସାଇଡ଼୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ, ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ। କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ, ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କର ଜୀବନ ବର୍ତ୍ତିଯାଇଛି। କହିବାକୁ ଗଲେ ପାଖାପାଖି 15 ଉର୍ଦ୍ଧ୍ୱ ଜଣ ସାମାନ୍ୟ ଆହତ ହୋଇଛନ୍ତି, କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ MKCGରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ସମସ୍ତେ। କିନ୍ତୁ ତାଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ପରିବାରବର୍ଗ ଆସିଛନ୍ତି, ସେମାନଙ୍କୁ ଦେଖୁଛନ୍ତି ତାଙ୍କ ଶବଗୁଡ଼ିକ କିଭଳି ସତ୍କାର ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଭଳିକି ତହସିଲଦାର ଅନ୍ୟ ସବୁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଠିକ୍ ଭାବେ ପୋଷ୍ଟମର୍ଟମ୍ ହେବ, ତାଙ୍କର ପରିବାରବର୍ଗକୁ ସମାନ ଭାବେ ତାଙ୍କର ଶବ ଦିଆଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁତ ବସ୍ ଦୁର୍ଘଟଣା, ଯାହା 12 ଜଣଙ୍କର ଜୀବନ ନେଇଛି ଏବଂ ମୃତକମାନେ ହେଉଛନ୍ତି ରୂପାଲି ପ୍ରଧାନ, ଶିବାନୀ ପ୍ରଧାନ, 25 ବର୍ଷିଆ ସୁଜ୍ଞାନୀ ପ୍ରଧାନ, ଦେବାଂଶୁ ପ୍ରଧାନ ଯାହାଙ୍କ ବୟସ 2 ବର୍ଷର ଏବଂ 62 ବର୍ଷୀୟ ସୀତାରାମ ପ୍ରଧାନ, 60 ବର୍ଷୀୟ ରମେଶ ପ୍ରଧାନ, ତ୍ରିପତି ପ୍ରଧାନ ଯାହାଙ୍କ ବୟସ 60 ବର୍ଷ, ଶ୍ରୀମଣି ପ୍ରଧାନ, ଆଦିକ ପ୍ରଧାନ ବର୍ଷକର ଗୋଟିଏ କୁନି ପିଲା ଯାହାର ଜୀବନ ଯାଇଛି, ଆଦିକ ପ୍ରଧାନ, ସଙ୍ଗୀତା ଡାକୁଆ 25 ବର୍ଷ ଏବଂ ରମେଶ ପ୍ରଧାନ 60 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ସଞ୍ଜୟ କୁମାର 52 ବର୍ଷ ବୟସ୍କ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୋଟ 12 ଜଣଙ୍କର ଜୀବନ ନେଇଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ବଡ଼ ହୃଦୟ ବିଦାରକ ଦୃଶ୍ୟ ଏବଂ ଯେତେବେଳେ ଝିଅର ବାହାଘର ହୋଇଥିଲା, ରିସେପ୍ସନ୍ ଭୋଜି ଖାଇବା ପାଇଁ ଏମାନେ ସମସ୍ତେ ଯାଇଥିଲେ, କିନ୍ତୁ ଏମିତି ଏକ କାଳ ରାତି ଆସିଲା ଏବଂ ଦୁର୍ଘଟଣା ଘଟିଲା ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଜଗନ୍ନାଥ ସାହୁ ଆମ ସହ MKCG ମେଡିକାଲ ପରିସରରୁ ରହୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ସେଠାରେ ପରିବେଶ ତ ବେଶ ହୃଦୟ ବିଦାରକ ଥିବ, କାହିଁକିନା ମୃତକମାନଙ୍କର ସମ୍ପର୍କୀୟ ଆସି ପହଞ୍ଚିଥିବେ, ପରିବାର ଲୋକେ ସେଠାରେ ସକାଳୁ ହିଁ ରହିଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି ସେଠାରେ? ଦେଖନ୍ତୁ, ଅତ୍ୟନ୍ତ 11 ଜଣଙ୍କର ଶବକୁ ଶବଗୃହରୁ ବାହାର କରାଯାଉଛି ଏବଂ ତାଙ୍କୁ ଦେଖିବା ପାଇଁ ଶବଗୃହ ନିକଟରେ ବହୁ ଲୋକ ଆସି ରହିଛନ୍ତି। ଦେଖିପାରିବେ ଏଠି ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ଶବକୁ ଦେଖିବେ, ପିଲାଟିଏ ଛୋଟିଆ ପିଲାଟିଏ ମୃତ୍ୟୁବରଣ କରିଛି, ତାଙ୍କୁ ମଧ୍ୟ ଅଣାଯାଇଛି। ହେଉଛନ୍ତି ଗୋଟେ ଛୋଟ ପିଲା, 2 ବର୍ଷର ପିଲାଟି ମୃତ୍ୟୁବରଣ କରିଛି, ଏମିତି 2 ପିଲା ଆଦିକ ଏବଂ ଅନ୍ୟ ଜଣଙ୍କ ନାଁ ସେ ମଧ୍ୟ ପ୍ରଧାନ ପ୍ରଧାନ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ମନରେ ଗୋଟେ ଦୁଃଖ, 2 ପିଲାଙ୍କର ଜୀବନ ଯାଇଛି, ଗୋଟେ ଭୋଜିକି ଆସିଥିଲେ, କେତେ ଖୁସିରେ ଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା ଯେ କିଛି ସମୟ ପରେ ସେମାନେ ଆଉ ମାତ୍ର 5 ମିନିଟ୍ର ସମୟ ପରେ ଘରେ ପହଞ୍ଚିବେ। କିନ୍ତୁ ଗୋଟେ ଦୁଃଖ ଦେଇକିରି ଗଲା 2 ଦୁର୍ଘଟଣା ମଧ୍ୟରେ, 2 ଦୁର୍ଘଟଣା ସମସ୍ତଙ୍କ ମଧ୍ୟରେ ଦୁଃଖ ଦେଇଗଲା ଏବଂ 11 ଜଣଙ୍କ ଜୀବନ ଯାଇଛି। ଏ ବର୍ତ୍ତମାନ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବ, ଦେବାଂଶୁ ପ୍ରଧାନ ଏବଂ ଆଦିକ ପ୍ରଧାନ 2 ଛୋଟିଆ ଶିଶୁ, ଯାହା ବର୍ଷେ ଏବଂ ଅନ୍ୟଟିର ବର୍ଷ ହେଉଛି 2 ବର୍ଷ, ଓକେ। ଜଗନ୍ନାଥ, ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନାହୁଁ, ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଧାରିକି ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯାହା କହୁଥିଲେ ଯେ ବର୍ତ୍ତମାନ ଶବଗୁଡ଼ିକୁ ବାହାର କରାଯାଉଛି ହସ୍ପିଟାଲରୁ ଏବଂ ଯଦି ଆପଣ ଦେଖିବେ ତାହେଲେ ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କାନ୍ଦ ବୋବାଳିରେ ପୁରା ମେଡ଼ିକାଲ ପରିସର ଫାଟି ପଡ଼ୁଛି। ଇଏ ଘରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ସ୍ଥିତି ସେଠାରେ ରହିଛି, ଯେହେତୁ ମର୍ମନ୍ତୁଦ ଦୁର୍ଘଟଣା ଯାହା 12 ଜଣଙ୍କର ଜୀବନ ନେଇଛି। ଦିଗପହଣ୍ଡି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବ୍ରହ୍ମପୁର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ 11 ଜଣ ସମ୍ପର୍କୀୟ, 12 ଜଣଙ୍କ ମଧ୍ୟରୁ 11 ଜଣ କେବଳ ପୂର୍ବତନ ସାଂସଦଙ୍କ ପରିବାର ଓ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏମାନେ ଏହି ଘଟଣାକୁ ନେଇ ଶୋକରେ ବୁଡ଼ିଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଖଣ୍ଡଦେଉଳି ଗାଁ। ଗୋଟିଏ କି 2 ନୁହେଁ, ଅକାଳରେ ଚାଲିଯାଇଛି 12 ଜୀବନ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ, ନିକଟ ପରିଜନଙ୍କୁ ହରାଇ ଆଖିରୁ ଲୁହ ଝରାଉଛନ୍ତି ପରିବାର ଲୋକ। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା, ଏହାକୁ ନେଇ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗନ୍ନାଥ, ବର୍ତ୍ତମାନ ସେଠାରେ କ'ଣ ପ୍ରକ୍ରିୟା ଚାଲିଛି, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ ମେଡ଼ିକାଲ ପରିସରରୁ? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦେବାଂଶୁ ପ୍ରଧାନ ଏବଂ ତାଙ୍କର ମାଆଙ୍କର ଶବକୁ ବାହାର କରାଯାଇଛି, ସମସ୍ତେ ଶୋକାକୁଳ ନୟନରେ, 2 ବର୍ଷର ପିଲାର
ଜୀବନ ଯାଇଛି। ତାଙ୍କର ମାଆଙ୍କର ଏବେ ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯିବ। ତାଙ୍କ ତ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ମନ ସକାକୁଳ, ସମସ୍ତେ କାନ୍ଦି ପକାଉଛନ୍ତି, ଯେହେତୁ କି ଏମିତି ମାନେ ଏମିତି ଗୋଟେ ଅଘଟଣ, ଏତେ ଛୋଟ ବୟସର ପିଲା ତାର ଜୀବନ ଚାଲିଯାଇଛି। ସମସ୍ତଙ୍କ ଆଖିରେ ଲୁହ। ମାଆ ଆଖିରେ ଦୁଃଖ ଲୁହରେ ଛଳଛଳ ହେଇଯାଇଛି। କ'ଣ କହିବେ, ସେମାନଙ୍କର ମଧ୍ୟ ଛୋଟିଆ ପିଲାଟିଏ, ଯେଉଁମାନେ କି ଦୁନିଆ ଦେଖିନଥିଲେ କିନ୍ତୁ ଅଘଟଣ ଘଟିଲା, ସେଇ ଅଘଟଣରେ ସେମାନଙ୍କ ଜୀବନ ଯାଇଛି। ସମସ୍ତଙ୍କ ଆଖି ଲୁହ ଛଳଛଳ ବଦନରେ ପରିଯାଇଛି। କିଛି ବର୍ଷ, କିଛି ମାସ ତଳେ ସବୁ ବାର୍ଥଡ଼େ ମଧ୍ୟ ପାଳନ କରିଥିଲେ, କିନ୍ତୁ ଆଜି ଦୁର୍ଘଟଣାରେ ଅନ୍ୟମାନଙ୍କ ଜୀବନ ଯାଇଛି। ଅଦ୍ୱିକ ବାର୍ଥଡ଼େ ପାଳନ କରିଥିଲେ, ତାର ଜୀବନ ଯାଇଛି। ଦେବାଂଶୁ, ଯିଏକି ବର୍ତ୍ତମାନ ମାଆର କୋଳରେ ରହିଥିଲା ଏବଂ ଉଭୟଙ୍କର ମୃତ୍ୟୁ ଘଟିଛି, ମାଆ ଏବଂ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ସବୁଠି ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ, କାରଣ ଆଉ କିଛି ଦିନ ମାନେ ଜୀବନକୁ ସେମାନେ ଉପଭୋଗ କରୁନାହାନ୍ତି। ଜୀବନ ଦୁନିଆ କିଛି ଦେଖିନଥିବା ସେଇ ଛୋଟିଆ ପିଲାଟିର ଜୀବନ ପଳେଇଛି ଦୁର୍ଘଟଣାରେ। 11 ଜଣଙ୍କ ମଧ୍ୟରେ 2-2 ଶିଶୁଙ୍କର ଯାଇଛି, 5 ଜଣ ମହିଳାଙ୍କର ଜୀବନ ବି ଯାଇଛି। ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ। ଜଣେ ଶିଶୁ ବର୍ଷକର, ଆଉ ଜଣେ 2 ବର୍ଷର, ଏମାନେ ଦୁନିଆ କ'ଣ ଜାଣିନାହାନ୍ତି, କିନ୍ତୁ ଦୁନିଆରୁ ସେମାନେ ଚାଲିଯାଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସେମାନଙ୍କର ଜୀବନ ନେଇଯାଇଛି, ଏବଂ ସେମାନଙ୍କର ପରିବାର ଲୋକ, ସେମାନଙ୍କର ମା, ସମସ୍ତଙ୍କର ଜୀବନ ନେଇଯାଇଛି ଦୁର୍ଘଟଣା। ଅଳ୍ପ ସମୟ ପରେ ପହଞ୍ଚିଥାନ୍ତେ ଘରେ, ଯେ ଦୁର୍ଘଟଣା ଘଟିଲା, ସେଥିରେ ମୋର ପରିବାର ବର୍ଗରେ 11 ଜଣ ଚାଲିଗଲେ, ଦିଅର ଝିଆରୀ ସମସ୍ତେ ନାହାନ୍ତି। ଆପଣଙ୍କର ସମ୍ପର୍କୀୟ ମାନେ ସବୁ? ମୋର ଦିଅର ନିଜ ଘର, ମୋର ଦିଅର ଝିଆରୀ ଜୋଇ ସମସ୍ତେ ଚାଲିଗଲେ, ନଣଦେଇ ସମସ୍ତେ ଚାଲି, କାଲି ଆମେ କେତେ ହସ ଖୁସିରେ ବହୁଛୁ, ଝିଅ ବିଦା କଲୁ 5 ରାତିରେ, ଭାବିଥିଲୁ ଆସିବେ ସମସ୍ତେ, 12 ରାତିରେ ସବୁ ଶେଷ ହେଇଗଲା। ଏମିତି ପ୍ରାୟ କେତେ ଲୋକ ଗାଁରୁ ସବୁ ଯାଇଥିଲେ ଝିଅ ଛାଡ଼ିବା? 30-40 ଖଣ୍ଡେ ଯାଇଥିଲେ, ଗୋଟେ ବସ୍ ଯାଇଥିଲେ, ଆଉ ଗୋଟେ ପିକଅପ୍ ଯାଇଥିଲା, ପିକଅପ୍ଟା ଆସିଥିଲା, ପିକଅପ୍ରେ କିଛି ହେଇନି, ଆଉ ପିକଅପ୍ ଆଗେ ପହଞ୍ଚିଗଲା, ତାପରେ ବସ୍ର ଦୁର୍ଘଟଣା ହେଲା ପରେ ଆସିଲୁକୁ ଆଉ ଥରେ ଏଇ ଲୋକମାନେ ଯାଇକି ସେ ବସ୍ଟେ କାଟି କରିକିରି ଫାୟାର୍ ଷ୍ଟେସନ୍ ଗଲାବେଳକୁ ଏ ଲୋକ ଗୁଡ଼ାକ ବାହାର କରାହଉଛି। ଏମିତି ସବୁ ଆଉ ଝିଅ କାଲି କେତେବେଳେ ଏଠୁ ବାହାରିଥିଲେ? ନାଇଁ, ଯିଏ ବାହାରେ ଝିଆରୀ ଶଳା, ଶଳାର ଶଳା ବି ଏକ୍ସପାର୍ଟ କରିଯାଇଛି। ଆଗରୁ 3ଟା ଝିଅ ଆଗା ଥିଲେ, ବଡ଼ ଝିଅ ଟିଚର୍ ଥିଲା, ତାର ଏବେ ଛୁଆ ବର୍ତ୍ତମାନ ଏବେ ଗତ ରବିବାର ଦିନ ତାର ଜନ୍ମଦିନ ପାଳନ ହୋଇଥିଲା। ବହୁ ଜଗନ୍ନାଥ ସାହୁ ବ୍ରହ୍ମପୁରର MKCC ମେଡ଼ିକାଲରୁ ଆମ ସହ ପୁଣି ଥରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଇଏ ବଡ଼ ଦୁଃଖ ଲାଗୁଛି ଯେ ଜଣେ ଶିଶୁ 2 ବର୍ଷର ଏବଂ ଜଣେ ବର୍ଷକର, ଏବଂ ନିକଟରେ ସେମାନଙ୍କ ଭିତରୁ ଜଣଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଇଛି, କିନ୍ତୁ ଦୁନିଆ କ'ଣ ଜାଣିବା ପୂର୍ବରୁ ସେମାନେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ, ସମସ୍ତେ ଯେତେ ହେଉ ଛୋଟ ପିଲାଟାକୁ ଦେଖି ସମସ୍ତ ଗୋଟେ ଦେଖିବେ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ସମସ୍ତଙ୍କର ପରିବାର ଲୋକ କିଛି ସମୟ ପରେ ସେମାନଙ୍କର ଶବକୁ ନିଆଯିବ ଶବଗୃହକୁ। ସମସ୍ତ ଅଶୃଣ ନନେ ରହିଛନ୍ତି, ସେମାନଙ୍କର ପରିବାର ବର୍ଗକୁ ଦେଖୁଛନ୍ତି, ଯେହେତୁ କି ଗୋଟେ ଛୋଟିଆ ପିଲା ଏବଂ ତା ମାଆର ମିଳନ ଦେଖାଯାଉଛି ସେଠି। ଶବ ପାଖରେ ଛୋଟିଆ ସୁଜ୍ଞାନୀ ପ୍ରଧାନଙ୍କର ଶବ ପାଖରେ ତାଙ୍କ ପୁଅ ଦେବାଂଶୁଙ୍କର ଶବକୁ ମଧ୍ୟ ରଖାଯାଇଛି। ସମସ୍ତେ ତାଙ୍କର ଯେଉଁ ପରିଜନମାନେ ଅଛନ୍ତି ସେମାନେ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଚଳଚଳ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ 2 ଜଣ ମାଆ ପୁଅ 2 ଜଣଙ୍କର ଜୀବନ ମୃତ୍ୟୁ ଘଟିଛି। ଏବଂ ଏତେବେଳେ ଗୋଟେ ଏକ ଅଘଟଣ ଯେ କି ଶିଶୁଟି ଜୀବନ ଦେଖିନଥିଲା, ସେହି ସମୟରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ହଠାତ୍ ଆଖି ପିଛୁଳାକେ ରାତି 12ଟାରେ 2-2 ଦୁର୍ଘଟଣା, 2-2 ବସ୍ର ତ ମୁହାଁମୁହିଁ ଧକ୍କା, ଜୀବନ ନେଇଯାଇଛି।
ଏବଂ ଯାକ ଗୋଟିଏ ନାହିଁ, ପାଖାପାଖି 11 ଜଣଙ୍କ ଜୀବନ ନେଇଛି, ସେ ଭିତରେ 2 ଜଣ ଶିଶୁ ରହିଛି। ସକାକୁଳ ପରିବେଶ ସମସ୍ତଙ୍କ ମନରେ ଦୁଃଖ ଯେ 2-2 ପିଲାଙ୍କର ଜୀବନ ପଳେଇଛି, ତାଙ୍କର ମାଆ ଦୁଇଙ୍କର ମଧ୍ୟ ଜୀବନ ପଳେଇଛି, ଯିଏକି ଆଦିଙ୍କର ମାଆ ଶିବାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି। ସେମାନଙ୍କ ତା ସହିତ 2 ଭାଇ ସେ ରମେଶ ପ୍ରଧାନ ଏବଂ ସୀତାରାମ ପ୍ରଧାନ, ତାଙ୍କ ବୟସ 60 ଏବଂ 62, ସେମାନଙ୍କର ମଧ୍ୟ ଜୀବନ ଯାଇଛି। ତାପରେ ଏବେ ବି ଦେଖିବାକୁ ଗଲେ ଯେଉଁ ଆଦ୍ୱିକ ପ୍ରଧାନଙ୍କର ବାପା ଯିଏକି ଶୁଭେନ୍ଦୁ ପ୍ରଧାନ, ସେ ଗୁରୁତର ଆହତ ହୋଇଛନ୍ତି। ସେ ମେଡ଼ିକାଲରେ ବର୍ତ୍ତମାନ SCBରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି। କେ ଭଗବାନଙ୍କ ସମସ୍ତଙ୍କ ପାଖରେ ପ୍ରାର୍ଥନା ରହିଛି ଯେ କିଭଳି ଜଲ୍ଦି ରିକଭରି କରିବେ। ସେଥିପାଇଁ ସମସ୍ତେ ଏଠି ରହିଛନ୍ତି କେମିଭଳି ଭାବେ ଏଇ ଯେଉଁ ଅଘଟଣ ଘଟିଛି, ତାଙ୍କର ତ ମୃତକମାନଙ୍କ ଶବକୁ ନେବେ, ସେମାନଙ୍କର ସତ୍କାର ହେବ, ତାକୁ ଠିକ୍ ଭାବରେ ବ୍ୟବଚ୍ଛେଦ ହେବ, ସେଥିପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାରବର୍ଗ କିନ୍ତୁ ଯେତେବେଳେ କି ଏଇ ଶବଗୁଡ଼ିକୁ ଦେଖୁଛନ୍ତି, ସେଠି କହବରା ବଦନରେ ସମସ୍ତେ ରହିଛନ୍ତି, ଆଖିରୁ ଲୁହ ଝରିଯାଉଛି। କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏଇ ଘଟଣା, ଏତେ ବଡ଼ ଘଟଣା ଘଟିବ, ଏଠାରୁ ସମସ୍ତଙ୍କୁ ଆମ ମାନେ ବାହାଘରକୁ ଆସି ଭୋଜି ଭାତ ପରେ ସବୁ କେତେ ଖୁସିରେ ଆଉ 5 ମିନିଟ୍ ବ୍ୟବଧାନରେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ସେ 5 ମିନିଟ୍ରେ ଗୋଟେ କାଳ ଗ୍ରାସ କରିଥିଲା ଏବଂ କାଳ ଗ୍ରାସରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ସମସ୍ତେ ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି, କେବଳ ଆଖିରୁ ଲୁହ ଝରିବା ଛଡ଼ା ଆଉ କିଛି ନାହିଁ, କାରଣ ସେମାନଙ୍କୁ କାଳ ଖାଇଦେଇଛି, କାଳ ଗ୍ରାସ କରିଦେଇଛି, ସେମାନେ ଏବେ ମୃତ୍ୟୁର ଶବ ହୋଇ ପଡ଼ିଯାଇଛନ୍ତି। ସେମାନଙ୍କୁ ରଖିବେ ଏବଂ ସେମାନଙ୍କର କିଭଳି ସତ୍କାର ହେବ ସେ ନେଇ ଏବେ ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି ସେମାନଙ୍କ, ଆଉ ମାନେ ପାଟିରୁ କଥା ବାହାରୁନି କ'ଣ ପିଲାଟା କିଏ ତା ବିଷୟରେ କହିବେ। ଦେଖନ୍ତୁ ଏବେ ମଧ୍ୟ ସମସ୍ତଙ୍କ ମନରେ ଦୁଃଖ ରହିଛି, କେହି ମଧ୍ୟ କହିବାକୁ ମାନେ ଭାବିପାରୁନାହାନ୍ତି ଯେ କ'ଣ କହିବେ, ଯେହେତୁ ଗୋଟେ ଜୀବନ ଚାଲିଯାଇଛି, ଗୋଟେ ବଡ଼ ଅଘଟଣ ଘଟିଯାଇଛି ଜୀବନ ଭିତରେ ସେମାନଙ୍କର। ସେମାନଙ୍କର ନିଜର ପ୍ରିୟ ପରିଜନମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା ତାଙ୍କ ସହିତ ରହୁଥିଲେ, କିନ୍ତୁ ହଠାତ୍ ପ୍ରିୟ ପରିଜନଙ୍କର 11 ଜଣଙ୍କର ଜୀବନ ଗୋଟିଏ ଥରକେ ଏକା ଥରକେ ଚାଲିଯାଇଛି। ତା ସହିତ ବାପା ମାଆ ଏମିତି ନିଜ ପରିଜନଙ୍କୁ ମଧ୍ୟ ହରାଇଛନ୍ତି, 2 ଭାଇଙ୍କର ଜୀବନ ଚାଲିଯାଇଛି, 2 ଭଉଣୀଙ୍କର ଜୀବନ ଚାଲିଯାଇଛି। ଯେଉଁ 2 ଭଉଣୀ ଶିବାନୀ ଏବଂ ସୋନାଲିଙ୍କର ବାହାଘର ପାଇଁ ଯାଇଥିଲେ, ଶିବାନୀ ଏବଂ ରୂପାଲି, ସେମାନେ କେବେ ଆଶା କରିନଥିଲେ ଯେ ସେମାନେ ଭଉଣୀଙ୍କର ସେଠିକି ଯିବେ, ବାହାଘର ଦେଖିବେ, ତାପରେ ଦୁନିଆରୁ ମଧ୍ୟ ବିଦାୟ ନେଇପାରନ୍ତି। ଭଉଣୀକୁ ବିଦାୟ ଦେଲେ, ତାପରେ ଏବେ ଦୁନିଆରୁ ବିଦାୟ ନେଇଯାଇଛନ୍ତି ଏ ଭଉଣୀ। ଏକ ସତଣା ଘଟଣା ଯଦି ସୋନାଲିଙ୍କ କାନରେ ପହଞ୍ଚିବ ସେମାନଙ୍କୁ ମଧ୍ୟ ଅଧିକ ଦୁଃଖ ଦେବ, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଯେ ଏତେ ବଡ଼ ଗୋଟେ ପରିବାର ଭିତରେ ବଡ଼ ଗୋଟେ ଅଘଟଣ, ବଡ଼ କଷ୍ଟ ସେମାନଙ୍କୁ ମାଡ଼ି ଆସିଥିଲା। ବର୍ତ୍ତମାନ ତାଙ୍କ ଯେଉଁ ଆଦ୍ୱିକ ପ୍ରଧାନଙ୍କର ଶବକୁ ନିଆଯାଉଛି, ଏବେ ତ ଛୋଟିଆ ଛୁଆଟିଏ ଦେବାଂଶୁ ପ୍ରଧାନ ତାଙ୍କ ମଧ୍ୟ ଶବକୁ ନିଆଯାଉଛି, ଛୋଟିଆ ଛୁଆଟିଏ, କିନ୍ତୁ ଦୁନିଆ ଦେଖିବା ଆଗରୁ ସେ ଆଜି ଦୁନିଆ ଛାଡ଼ିକି ଚାଲିଯାଇଛି। ତାଙ୍କର ସମ୍ପର୍କୀୟ ଶବକୁ ନେଇ ସେଠାରେ ରଖିଛନ୍ତି, ବଡ଼ କଷ୍ଟର ଦିନ। ଆପଣ କ'ଣ ଇଏ ଛୋଟ ପିଲା ମୋ ପୁତୁରା ବୟସ କେତେ? 3 ବର୍ଷ। 3 ବର୍ଷ ହେଇଥିଲା। ଦେବାଂଶୁ ପ୍ରଧାନ ମାଆଙ୍କର? ହଁ, ମାଆଙ୍କର ବି ମୃତ୍ୟୁ ହେଇଯାଇଛି। ଆସିଥିଲେ ଏମାନଙ୍କ ଘର କେଉଁଠି? ନିଜ ଘର ଭଞ୍ଜନଗର ପାଖରେ ମୁଜାଗଡ଼ ଆସିଥିଲେ ଭୋଜି ପାଇଁ? ହଁ, ଭୋଜି ପାଇଁ ଆସିଥିଲେ। ତାଙ୍କର ତାଙ୍କ ସହିତ କ'ଣ ହବ? ଯାହା ତ ବାହାଘର ହୋଇଥିଲା ତାଙ୍କ ସହିତ କ'ଣ ରିଲେସନ୍ ହବ? ତାଙ୍କର ଭଉଣୀ, ଭଉଣୀ ଦାଦାଙ୍କ ଝିଅ। କେତେ ବାପାଙ୍କର କେମିତି? ବାପା ଶୁଭେନ୍ଦୁ ପ୍ରଧାନ ଏବେ କଟକ ମେଡ଼ିକାଲରେ ଅଛନ୍ତି, ଅସ୍ପିନ ମେଡ଼ିକାଲ। ସେ ମଧ୍ୟ ଗୁରୁତର? ହଁ, ଗୁରୁତର ଅଛନ୍ତି। 2 ଜଣ କିନ୍ତୁ ପାଖରେ ବସିଥିଲା କି? ମାଆ ପାଖରେ ବସିଥିଲା। ଆଜ୍ଞା ଆଜ୍ଞା। ଘରେ ଆଉ କିଏ କିଏ ଅଛନ୍ତି? ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ପିଇସି ଦୁଇ ପିଇସି ଅଛନ୍ତି। ଜୀବନ ବୋଲି କିଛି ଜାଣିନଥିଲା? ନା, ପଳେଇଲା ଜୀବନ। ଦେଖିପାରିବେ ସମସ୍ତଙ୍କ ମନ, ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ବା ଦେଖିବେ ଯେ ଜୀବନ ଜାଣିନଥିଲା, ଦୁନିଆ ଦେଖିନଥିଲା, ସେ ହଠାତ୍ ଜୀବନ ଚାଲିଯାଇଛି ଏବଂ ତାଙ୍କ ଯିଏ ଦାଦା ରହିଛନ୍ତି ସେ ତାକୁ ଧରିକି ଆସି ମେଡ଼ିକାଲ ଶବ ଗାଡ଼ିରେ ରଖିଛନ୍ତି। ଶବ ଗାଡ଼ି ଯିବ, ମାଆଙ୍କର ମଧ୍ୟ ଏଠି ଶବ ପଡ଼ିଛି ଏବଂ ଉଭୟଙ୍କର ପବିତ୍ର ସକାକୁଳ ପରିବେଶ ଭିତରେ ସମସ୍ତଙ୍କର ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। କିଛି ଶବ ଯାଇଛି ଏବଂ ସେଗୁଡ଼ିକୁ FMT ବିଭାଗ ପକ୍ଷରୁ ସେଗୁଡ଼ିକୁ ବ୍ୟବଚ୍ଛେଦ କରାଯାଉଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ରହିଗଲା ଯେ ଗୋଟେ ଦାଗ ରହିଗଲା ଯେ
ଜଣଙ୍କର ଖୁସି ଦିନରେ ଯାଇକି ସେମାନେ ଆଜି ଶରୀରରୁ ବିଦାୟ ନେଇଛନ୍ତି, ଏଠାରେ ଇହଧାମ ତ୍ୟାଗ କରିଛନ୍ତି। ଗୋଟେ ଅଘଟଣ ଘଟିଗଲା ଜୀବନ ଭିତରେ, ଗୋଟିଏ ଥରରେ 11 ଜଣ ସମ୍ପର୍କୀୟଙ୍କ ଜୀବନ ଯାଇଛି। ଆଉ ସେମାନେ ବି ଗୋଟିଏ ଗ୍ରାମର ଯେଉଁମାନେ କି ଆସିଥିଲେ, ବିଭିନ୍ନ ସମ୍ପର୍କୀୟମାନେ ଯେଉଁମାନେ ବିବାହ ଭୋଜିକୁ ଆସିଥିଲେ, କିନ୍ତୁ ବିବାହ ଭୋଜିରେ ଏତେ ବଡ଼ ଅଘଟଣ, ଝିଅକୁ ବିଦାୟ ଦେଇ ଘରକୁ ଫେରିବା ସମୟରେ ସେମାନେ ମଧ୍ୟ ଏ ଜଗତରୁ ବିଦାୟ ନେବେ, କେବେ ମଧ୍ୟ ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିବ। ମାତ୍ର 5 ମିନିଟ୍ ସମୟ ରହିଥିଲା, ସେ 5 ମିନିଟ୍ ସମୟ ପରେ ସେମାନେ ଯାଇଥାନ୍ତେ ସେଠିକି MKCG ତାଙ୍କର ଗାଁକୁ ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଗୁରୁତର ଆହତ ହୋଇକି MKCG ମେଡ଼ିକାଲରେ ପଡ଼ିଛ, କିଏ ଶବ ଭାବରେ ଗଡ଼ ରହିଛି। ସେଥିପାଇଁ MKCG ମେଡ଼ିକାଲ ପକ୍ଷରୁ ମଧ୍ୟ ସକାଳୁ ସେମାନଙ୍କର ଟ୍ରିଟମେଣ୍ଟ କରାଯାଉଛି। ଯେଉଁମାନେ ଆହତମାନଙ୍କୁ 25,000 ଟଙ୍କା ସହାୟତା ଦିଆଯାଇଛି ପ୍ରଶାସନ ପକ୍ଷରୁ, ଏବଂ ଯେଉଁମାନେ ମୃତକ ତାଙ୍କର ସମସ୍ତ ସତ୍କାର ପାଇଁ 30,000 ଟଙ୍କା ଦିଆଯାଇଛି। ସାମାନ୍ୟ ଆହତ ଏବଂ ଆହତମାନଙ୍କୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଏବେ ଦେଖିବାକୁ ହେଲା ଯେ କିଭଳି ଏମାନଙ୍କର ଟ୍ରିଟମେଣ୍ଟ ହେବ, ଅନ୍ୟମାନେ କିଭଳି ଆଉ ଆଗକୁ କାଜୁଆଲିଟି ନ ବଢ଼ିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେଖିପାରିବେ ଶବଗୁଡ଼ିକୁ ଅନେଇ ଯାଉଛନ୍ତି, ଏବଂ ମେଡ଼ିକାଲରେ ଗୋଟେ ପୁରା ଶୋକାକୁଳ ପରିବେଶ ଭିତରେ ସମସ୍ତେ ରହିଛନ୍ତି। ସେମାନଙ୍କୁ ଚିକିତ୍ସା କିଭଳି କରାଯିବ, ଠିକ୍ ଭାବରେ ପହଞ୍ଚି ପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆହତମାନେ ରହିଛନ୍ତି, ଆହତମାନଙ୍କୁ ମଧ୍ୟ କିଭଳି ଠିକ୍ ଭାବେ ବ୍ୟବସ୍ଥା ଚିକିତ୍ସା ହେବ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ବିବାହ ଭୋଜିରୁ ଫେରୁଥିବା ବେଳେ ଚାଲିଯାଇଛି 12 ଜୀବନ, ଏବଂ କନ୍ୟା ସୋନାଲିଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଏମାନେ ଯାଇଥିଲେ, ପରିବାର ଓ ନିକଟ ସମ୍ପର୍କୀୟ ତାଙ୍କର। ଏବଂ ଏବେ ଆସିଛି ବିବାହ ସମୟର ଭିଡ଼ିଓ, ଏ ଫଟୋ ଆପଣମାନେ ଦେଖିପାରୁଛନ୍ତି, ଏବଂ ଇଏ ହେଉଛି ବିବାହ ଭୋଜିର ରିସେପ୍ସନ୍ ଦିନର ଫଟୋ, ଅର୍ଥାତ୍ ଗତକାଲିର, ଯେତେବେଳେ କି ଏମାନେ ସମ୍ପର୍କୀୟ ପରିବାର ଲୋକେ ଯାଇଥିଲେ ବିବାହ ଭୋଜିରେ ଯୋଗ ଦେଇ ଘରକୁ ଫେରିଲା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯାହା 12 ଜଣଙ୍କର ଜୀବନ ନେଇଯାଇଛି। ଗୋଟିଏ ପରିବାରର 11 ଜଣଙ୍କର ଜୀବନ ନେଇଯାଇଛି। ଏ ବିବାହ ବେଳର ଫଟୋ, ରିସେପ୍ସନ୍ର ଫଟୋ ଆପଣମାନେ ଦେଖିପାରୁଛନ୍ତି, ଏବଂ ପୁରା ଖୁସିର ସହ ସମ୍ପନ୍ନ ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା ଯେ ଏମିତି ଏକ ଦୁଃଖର କଳାବାଦଲ ସବୁଦିନ ପାଇଁ ଏମାନଙ୍କ ପରିବାର ଉପରେ ଛାଇଯିବ, ଏବଂ ଏମିତି ଏକ ଦୁର୍ଘଟଣା ଘଟିବ କେହି କେବେ କଳ୍ପନା ବି କରିନଥାଏ। କିନ୍ତୁ ଏମିତି ଦୁର୍ଘଟଣା ଘଟିଛି, ଏବଂ 12 ଜଣଙ୍କର ଜୀବନ ନେଇଯାଇଛି। ଏ ଭିଡ଼ିଓ ସୋନାଲିଙ୍କ ବାହାଘର ବେଳର, ଏବଂ ତାଙ୍କର ସମ୍ପର୍କୀୟମାନଙ୍କର ହିଁ ଜୀବନ ଯାଇଛି ଏଥିରେ, ତାଙ୍କର ବଡ଼ ଭଉଣୀଙ୍କର ଜୀବନ ଯାଇଛି, ତାଙ୍କର 3 ବର୍ଷର ପୁଅର ଜୀବନ ଯାଇଛି, ତାଙ୍କ ସ୍ୱାମୀ ଏବେ ବି ତାଙ୍କର ଭିଣେଇ, ସୋନାଲିଙ୍କର ଭିଣେଇ ଯିଏକି ବିବାହ କରିଛନ୍ତି, ତାଙ୍କର ଭିଣେଇ ଏବେ ବି SCB ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ, ଏବଂ ବନ୍ଧୁ ପରିଜନ ଏମାନଙ୍କର ଜୀବନ ଯାଇଛି, ମୋଟ 12 ଜଣଙ୍କର ଜୀବନ ଯାଇଛି। ଏବଂ ଇଏ ଦେଖିପାରୁଛନ୍ତି ଆପଣ ସେଇ ବିବାହ ବେଳର ଦୃଶ୍ୟ, ସମସ୍ତେ କେତେ ଖୁସି ଥିଲେ, ଯେହେତୁ ଝିଅର ବାହାଘର ହେଉଛି, ଧୁମ୍ଧାମ୍ର ସହ ଝିଅର ବାହାଘର ସମ୍ପନ୍ନ ହୋଇଥିଲା, ଏବଂ ବିବାହ ଭୋଜି ଖାଇ ଏମାନେ ଘରକୁ ଫେରୁଥିଲେ। କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିଗଲା, 12 ଜଣଙ୍କର ଜୀବନ ଦୀପ ଅକାଳରେ ଲିଭିଗଲା। ଯେଉଁ ରାତିରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସେଥିରେ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ଡେଥ୍ ହେଇଛି, ଏବଂ ବାକି 7 ଜଣ ଆମର ଟ୍ରିଟମେଣ୍ଟରେ ଅଛନ୍ତି। ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ସେମାନେ ଷ୍ଟେବଲ୍ ଅଛନ୍ତି, ସବୁ ପ୍ରକାର ମେଡ଼ିକାଲ ଫାସିଲିଟି ଦିଆହେଇଛି। ଆଉ ଜଣଙ୍କର SCB ମେଡ଼ିକାଲରେ ଅଛି ବୋଲି ଖବର ଆସିଛି, ତ 12 ଜଣ ଆମେ ମାନିକି ଚାଲୁଛୁ। ଆଣ୍ଡ ସବୁ ପ୍ରକାର ମେଡ଼ିକାଲ ସୁବିଧା ତାଙ୍କୁ ଦିଆହେଇଛି, ଆମର ଟାଇମଲି ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେଇଛି, ଏବଂ ଯେଉଁ ଗାଁରୁ ସେମାନେ ଖଣ୍ଡଦେଉଳିରୁ ଯେଉଁଠୁ ଆସିଛନ୍ତି ସବୁ ପ୍ରକାର କୋଡ଼ିନେସନ୍ ହେଇଛି। ଆଣ୍ଡ ସବୁ ପ୍ରକାର ଯାହା ବି ତାଙ୍କୁ ଆସିଷ୍ଟାନ୍ସ ଦରକାର, ୱି ଆର୍ ରେଡ଼ି ଆଣ୍ଡ ଆଡମିନିଷ୍ଟ୍ରେସନ୍ ସବୁ କରିବାକୁ କୁହାଯାଇଛି, ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛି ଏଗେନ୍ଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ, ତା ପାଇଁ ମଧ୍ୟ ଟିମ୍ ଆସୁଛି, ତାର ରିପୋର୍ଟ ଆୱେଟେଡ୍ ଅଛି। ମୁଁ ଯେମିତି କହିଲି କି ଯାହା ବି ଆମର ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଯାହା ବି ସେଥିରୁ ଆସିବ ଆମେ କରେକ୍ଟିଭ ମେଜର୍ସ। ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖିସାରିଛୁ, ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି, ଏବଂ
ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା। ଯେଉଁ ଆମର ଓ-10 ପ୍ରାଇଭେଟ୍ ଗାଡ଼ି ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ, ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ। ଫିଟନେସ୍ ଥିଲା, ଫିଟନେସ୍ ନଥିଲା, ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର। ପରମିଟ୍ ନଥିଲା ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହ କଣ୍ଟାକ୍ଟ ହେଇପାରୁନାହିଁ, ସ୍ୱିଚ୍ ଅଫ୍ ଦେଖାଉଛି। ଆଉ ଆଉ ଯେଉଁଟା ରହିଲା ଟେକ୍ନିକାଲ ଏରର ଯେଉଁଟା, ଆଉ ଯେଉଁଟା ଟେକ୍ନିକାଲ ଫଲ୍ଟ ଯେଉଁଟା, ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇଛନ୍ତି, ଆଉ ସର୍ଟଲି ସେମାନେ ଆସିଯିବେ। ଆମେ ଯାଇକି ସ୍ପଟକୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ। ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ, ଦେଖିଥିଲୁ ଡ୍ରାଇଭର କଣ୍ଡିସନ ଟିକେ ସିରିୟସ୍ ଅଛି, ସ୍କାନିଂ ଫାନିଂ ହେଉଛି ଏବେ, ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖି ସାରିଲା ପରେ ତାପରେ ଡ୍ରାଇଭର ମାନଙ୍କର ଡିଟେଲଟା ଆମେ କଲେକ୍ସନ କରିବୁ। କହିବି ଯେ ଯେହେତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ ଅନୁମତି ଦରକାର, ଯାହା ହେଲେ ବି ମାଲିକ ମାନେ ମାଲିକ ଖାମିଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲାଇଦେବା, ପାଖ ବାଟ ନେଇଯିବା, ସେଇ ଜିନିଷଟା ଆଜି ଏଇ ଯେଉଁ ଖାମିଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା, ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହୋଇଯାଇଛି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଦିଆ ନିଆଯିବ, କାହିଁକି ବିନା ଇନ୍ସୁରାନ୍ସରେ ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଯେଉଁ ନିୟମ ଅଛି ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ, କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ ଗାଡ଼ି ଚଲାଉଛନ୍ତି, ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା, ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ। କମ୍ପେନ୍ସେସନ୍ ମୃତ କରିବାର କମ୍ପେନ୍ସେସନ୍ ଡିମାଣ୍ଡ କରିଥାନ୍ତେ, କୋର୍ଟରେ କେସ୍ ଥାନ୍ତେ, ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ। ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ହୃଦୟ ବିଦାରକ ଦୁର୍ଘଟଣା ଯେଉଁଥିରେ 12 ଜୀବନ ଚାଲିଯାଇଛି ଏବଂ ଅନେକ ବର୍ତ୍ତମାନ ଜୀବନର ସହିତ ସଂଘର୍ଷ କରୁଛନ୍ତି, ମୃତ୍ୟୁ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି, ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆଉ ଏଭଳି ସ୍ଥିତିରେ ଯାହା ପରିବହନ ଅଧିକାରୀଙ୍କ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଗାଡ଼ିର ପରମିଟ୍ ନଥିଲା, ଇନ୍ସୁରାନ୍ସ ବି ନଥିଲା, ତେବେ କିଭଳି ଭାବରେ ଗାଡ଼ି ରାସ୍ତାରେ ଗଡ଼ୁଥିଲା, ଚାଲିଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ଏବଂ ପୂର୍ବରୁ ମାଲିକଙ୍କୁ ଇନ୍ସୁରାନ୍ସ ବାବଦରେ ନୋଟିସ୍ ଯାଇଥିଲା ନା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବେ ଦେଖନ୍ତୁ, ହୃଦୟ ବିଦାର ଘଟଣା ନିଶ୍ଚିତ ଭାବେ 11 ଜଣଙ୍କର ଜୀବନ, 12 ଜଣଙ୍କର ଜୀବନ ଯାଇଛି, ଏବେ ବି ଅନ୍ୟମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଯିଏ ହେଉଛି ମୁଖ ସାକ୍ଷୀ ସେହି ତ ଦୁର୍ଘଟଣାର, ଯିଏକି ଡ୍ରାଇଭର ସମସ୍ତ ଯାତ୍ରୀଙ୍କୁ ନେଇକି ସୁରକ୍ଷିତ ଭାବେ ପହଞ୍ଚିବ ସେ ଆଶା କରିଥିଲା, କିନ୍ତୁ ହଠାତ୍ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ସହିତ ଥିବା ହେଲ୍ପର ଆହତ ହୋଇଛନ୍ତି, ଆଉ 11 ଜଣଙ୍କ ଜୀବନ ଯାଇଛି। ତେବେ ଯେଉଁ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ସେ ହିଁ ଦେଖିଛନ୍ତି, ମୃତ୍ୟୁକୁ ପାଖରେ ଦେଖିଛନ୍ତି ସେତେବେଳେ କି ଗାଡ଼ିଟି ଆସି ତାଙ୍କୁ ଧକ୍କା ଦେଇଥିଲା। ତେବେ ଆମେ ଅନ୍ୟାନ୍ୟ ବିଷୟ ଭିତରେ ପଚାରିବୁ, ଇଏ ହେଉଛନ୍ତି ସେ ଡ୍ରାଇଭର କେଦାର ପ୍ରଧାନ, ଯିଏକି ଗତକାଲି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବ୍ରହ୍ମପୁର ଆଣିଥିଲେ, ଏବଂ ବ୍ରହ୍ମପୁରରେ ଭୋଜିଭାତ ଖାଇବା ପରେ ରାତି 11:30 ବେଳେ ସେମାନେ ଏଠାରୁ ବାହାରିଥିଲେ। ତ କ'ଣ ରହିଥିଲା ଘଟଣା ବେଳେ, କେମିତି ଥିଲା ଦୁର୍ଘଟଣା, ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଛନ୍ତି, କେତେ ଭୟାନକ ପୁରା ଭୟାନକ ଥିଲା, କେମିତି କ'ଣ ହେଲା ଘଟଣା, ଆପଣ ଏଠୁ କେତେବେଳେ ବାହାରିଲେ, କେମିତି ଏଇଠୁ ବାହାରିଲେ 11:30 ଦେହ ସେଇଠି ପହଞ୍ଚିଲେ 12:40 ଦେହ ହେଲେ, ଯେଉଁ ଗାଡ଼ି ଗଲେ ଆସିଲେ ମୁଁ ଅପଡ଼ି କରି ମାଗେ, ନ ଦେଲେ ମୁଁ ଛାଡ଼ି କରି ସ୍ଲୋ କରିଯାଏ। ସେଇ ଖେମଡ଼ି କଲେଜ ଯେତେ ଅପଡ଼ି ମାଗିଲି, ସେ ନଦାରୁ ମୁଁ ଗାଡ଼ିକି ସାଇଡ଼ କରିଛି, ସେ ଆଣି ପୁରା ମଝି ଫ୍ୟାନ୍ ବାଡ଼େଇକି ଗାଡ଼ି ମୋର ପଲଟିଲା, ସେ ସାଇଡ଼ କରିଲା। ଆର୍ଟିଓ କହିଛି ଆପଣଙ୍କ ଗାଡ଼ିର ପରମିଟ୍ ନଥିଲା, ଇନ୍ସୁରାନ୍ସ ନଥିଲା, ଏ ବିଷୟରେ ଆପଣ ଜାଣିଥିଲେ? ନାଇଁ ଆଜ୍ଞା, ନାଇଁ ଜାଣିନି ଆଜ୍ଞା, ଏପର୍ଯ୍ୟନ୍ତ ଏ ବିଷୟରେ ଆପଣ କିଛି ଜାଣିନଥିଲେ। ଯେତେବେଳେ ଗାଡ଼ି ଚଲେଇକି ଯାଆନ୍ତି ସେତେବେଳେ ଯେତେବେଳେ କି ଆପଣମାନେ ଯେତେବେଳେ କି ଗାଡ଼ି ଧରିକି ଧରନ୍ତି, ଗାଡ଼ି ଚଲାଇବା ଆରମ୍ଭ କରନ୍ତି, ସେତେବେଳେ ସମୟରେ ଆପଣ ପରମିଟ୍ ବିଷୟରେ ପଚାରନ୍ତି ନା ନାଇଁ ଆପଣଙ୍କ ମାଲିକ? ଆଜ୍ଞା ପଚାରି ସବୁ ଓକେ ବୋଲି କହିବେ, ଆମେ ତ ପଢାପଢି କହୁନୁ, ପଚାରିଲେ କହିବେ ସବୁ ଓକେ ଆମ ଗାଡ଼ିର କାମ। ଜଣାପଡ଼ୁଛି କୋଉଠୁ କେତେ ପର୍ଯ୍ୟନ୍ତ ଆପଣ ଯିବା ଆସିବା କରନ୍ତି? ଖମାରେ ଉଜଳେଶ୍ୱର ଦିଗପଣ ଯିବା ଆସିବା ଚାରିଫାଳ ହୁଏ। ଡ୍ରାଇଭିଂ ଲାଇସେନ୍ସ କେବେଠୁ କରିଥିଲେ? 2007 କରିଛି। ଯେତେବେଳେ ପରମିଟ୍ଟା ଥିଲା ଦିଗପହଣ୍ଡିରୁ ଘୋଡ଼ାହାଡ଼, ଆପଣଙ୍କୁ ଯେତେବେଳେ ବରହମପୁର ଆଣିଲେ ପରମିଟ୍, ବରହମପୁରକୁ ଯେତେବେଳେ ଭଡ଼ା ଧରିକି ବାହାରିଲେ, ନହେଲେ କ'ଣ କ'ଣ ପାଇଁ ବରହମପୁର ଆସିଲା ଯେତେବେଳେ ଆପଣ ପଚାରିଲେ ନିଜେ ମୋ ତ ପରମିଟ୍ ଅଛି କି? ନାଇଁ ଏଇଟା ପଚାରିନି। ଆପଣ ତ ଯେଉଁ ଡ୍ରାଇଭିଂ ଲାଇସେନ୍ସଟା ଅଛି କ'ଣ ପାଇଁ, ବାଇକ୍ ପାଇଁ ନା ଲାଇଟ୍ ପାଇଁ, ଲାଇଟ୍ LMV ନା HMV ପାଇଁ? HMV ପାଇଁ ଅଛି। କେତେ ବର୍ଷ ହେଲା ଗାଡ଼ି ଚଲାନ୍ତି ଆଉ ଏବେ ଚାଲିଛି? ଯେତେବେଳେ ଇନ୍ସୁରାନ୍ସ ଗାଡ଼ିର ନାହିଁ, କିଏ ବିଷୟରେ ପଚାରିଲା ହଉ ସେ କିଛି, ଯେତେବେଳେ ସାହୁକାର ଗାଡ଼ି କାଗଜ ଅଛି ଆମେ କଣ କରିବୁ? ଠିକ କଥା,
ଏବେ ଦୁର୍ଘଟଣା ହେଲା ଯେହେତୁ ଜଣାପଡ଼ୁଛି ପରମିଟ କି ଇନ୍ସୁରାନ୍ସ ନାହିଁ କଣ ଅସୁବିଧା ମୁଁ ଆଜ୍ଞା ଏଇଟା ତ ଜାଣିନି ଡ୍ରାଇଭର ହିସାବରେ ଯେତେବେଳେ ଗାଡ଼ିଟା ଚଲାଉଥିଲେ କେମିତି ରାସ୍ତାରେ ଯେତେବେଳେ ଏଠୁ ବାହାରିଲେ ହଁ ମଦପାନ କରିଥିଲେ ନାଇଁ ନାଇଁ ତେବେ କଣ ମଦପାନ ନାଇଁ ନାଇଁ ତାପରେ ଗାଡ଼ିକି ଯେତେବେଳେ ଧରିକି ଯାଉଛନ୍ତି କୋଉ ପାଖରେ ଆପଣମାନେ ରହିଲେ ରିଫ୍ରେଶ ହେଲେ ତାପରେ ବାହାରିଲେ ରିଫ୍ରେଶ ଏଇଠି ତ ଗଲୁ ଆଉ ଏଠୁ ବାହାରି ଖାଇପିଇ ବାହାରିଲୁ ଆଗରୁ କଣ କଣ ଗାଡ଼ି ଚଲାନ୍ତି ଏବେ ଏଇ ଗାଡ଼ିକୁ କେତେ ବର୍ଷ ହେଲା ଚଲାଉଛନ୍ତି ଏଇ ଗାଡ଼ି ସବୁ 5-6 ମାସ ହେଲା ଆଗରୁ କଣ ଗାଡ଼ି ଚଲାଉ ଏମିତି ଗାଡ଼ିଆ ଚଲୁଛି ଅନ୍ୟ ସାଗରେ ଚଲାଉଥିଲି ଯେତେବେଳେ କି ରାତି ରାତି ବେଳା ଯେତେବେଳେ ଗାଡ଼ି ଚଲେଇ ଯାଆନ୍ତି ପରମିଟ ଅଛି ଆପଣଙ୍କର ନାଇଟ୍ରେ ବାହାର ଏରିଆକୁ ଯିବା ଯାଇକି ଗାଡ଼ି ଚଲାଇବା ପରମିଟ ରଖିଛନ୍ତି ଏଇଟା ମୁଁ ଜାଣିନି ସେଇଟା ମାଲିକ ଯେତେବେଳେ କି ଗାଡ଼ିଟା ଦୁର୍ଘଟଣା ହେଲା କେମିତି ସମୟରେ ହେଲା ଦେଖିଲ ଯେ ଗାଡ଼ି କେତେ ପାଖକୁ ଆସିଲାଣି ତା ଆଗରୁ ତାଙ୍କର ପରିବାର ଲୋକ କଣ କହିଥିଲେ କି ଗାଡ଼ି କେମିତି ନାଇଁ କିଛି କହିନି କହିଲା ଯେତେବେଳେ ତା ଦିଗପହଣ୍ଡରେ ରହିଲେ ସେତେବେଳେ ପରିବାର ଲୋକ କହିଲେ ବାପା ଜାଗତ ଆମେ ଚିନ୍ତା ଅଛି ସେ ଯିବାକୁ କହିଥିଲେ ସେ ଯାଉଛି ସେ ଆଣି ବାଡ଼େଇବେ ବୋଲି ମୁଁ କଣ କରିବି ବାଡ଼େଇବାଟା ସେ ଗାଡ଼ି ଯେତେବେଳେ 86 ବସ୍ ଆସୁଥିଲା କେମିତି ସ୍ଥିତିରେ ଗାଡ଼ି ଆସିଲା ଏମିତି ଏମିତି ଭୁଲି ଏମିତି ଆସୁଛି ଆଉ ସାପ ହେଲା ଆସିଛି ଯାଇ ବାଡ଼େଇଦେଲା ବାଡ଼େଇଦେଲେ ଗାଡ଼ି ପଲଟିଲା ସେ ଅଛି ମୁଁ ଗାଡ଼ି ମାଡ଼ ହେଲା ମୋତେ ଗୋଡ଼ ହାତ ମାଡ଼ ହେଇଛି କଣ ପାଇଁ ତମେ ଏତେ ବର୍ତ୍ତିଲ ବୋଲି ଭାବୁଛ ତମ ଫ୍ରଣ୍ଟରେ ବାଜିଛି ଗାଡ଼ି ମୁହାଁମୁହିଁ ଧକ୍କା ହେଇଛି ନିଶ୍ଚିତ ଯେତେବେଳେ ଆସିଲା ଏମିତି ଶୋଇଛି ସେତିକି ସେଇଠୁ ବେହୋଶ ଆଉ କିଛି ଜାଣିନି ସେ ଯଦି ବସିକି ପୁରା ସିଧା ଥାଆନ୍ତ ବସିକି ସିଧା ଥାଆନ୍ତିଲେ କଣ ଅସୁବିଧା ହେଇଥାନ୍ତ ଧଦରା ଗାଡି ବୋଲି କୁହାଯାଉଛି ପୁରା ଭଙ୍ଗା ଭଙ୍ଗି ଗାଡିଟା ବୋଲି କୁହାଯାଉଛି ଧଦରା ଗାଡି ଦୀର୍ଘ 25 ବର୍ଷର ଗାଡିଟା ହେଲେ ଗାଡିଟା ତମକୁ କେମିତି ଲାଗୁଥିଲା ଗାଡି ଚଲେଇଲା ଫିଟ୍ ବଡ ବଡ ଗାଡି ଚଲେଇଛ ତମେ କହୁଛ ମୁଁ ଏଚ୍ଏମ୍ବି ର ଲାଇସେନ୍ସ କରିଛି ଏ ଗାଡିଟା ଦେଖିଲା ତମକୁ କିଛି ଲାଗିବନି କଣ କଣ ଟ୍ରିଟମେଣ୍ଟ ହେଲାନି ଏବେ ଚିକିତ୍ସା ଗାଡି ଆସିଲେ ଏବେ ଯିବି କଣ କରିବେ ମାଡ ହେଲା ପରେ ତମକୁ ତ ଯିଏ ମାଲିକ ଆପଣ ସହିତ ଯୋଗାଯୋଗ କରିଛନ୍ତି ନାଇଁ ନାଇଁ ଯୋଗାଯୋଗ କରିଥିଲି ସ୍ୱିଚ୍ ଅଫ୍ ଥିଲା ମୋର ତ ସ୍ୱିଚ୍ ଅଫ୍ ଥିଲା ମତେ ସେ ଫୋନ କରିଥିଲି ମୁଁ ଆଉ ଫୋନ କରିନି ମୁଁ ତ ଦେଖୁଛନ୍ତି ଫିଟନେସ୍ ନଥାଇକିରି ପରମିଟ ନ ଥାଇକି ସେ ମାନେ ପରମିଟ ଆଉ ଇନ୍ସୁରାନ୍ସ ନ ଥାଇକି ଗାଡି ଚଲାଇବାଟା କେତେ ଧର୍ତ୍ତବ୍ୟ ଅପରାଧ ଅପରାଧ ନା ଆପଣ ଯଦି ଏବେ ତ ଏମିତି ଘଟଣା ଘଟିଲା ଏମିତି ଘଟଣା ଘଟିଲା ପଚାରି ଯିବା କଥା ନା ଆଜ୍ଞା ଯିବା କଥା ତମେ କେବେ ବି କୋଉ ଗାଡିରେ ଗଲାବେଳେ ପଚାରି ସେ ଗାଡି ମାଲିକ ସବୁ ଅଛି ହେଲେ ଆମେ କଣ ଅଛି ଦେଖେଇଦେବୁ କୋଉ ଗାଡିର କାଗଜ ଲଗେଇଦେବି କୋଉ ଚଲେଇ ଦେଉଛି ଆମେ କଣ ସେଟା କହିବୁ ରାସ୍ତାରେ କେବେ ମଧ୍ୟ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଚଲାଉଛ କୋଉଠି କେବେ ଆରଟିଓ କେବେ ଯାଞ୍ଚ କଲାଣି ଆରଟିଓ କୋଉଠି କେବେ କଣ ଯାଞ୍ଚ କଲାଣି ରୋଡ୍ ପୋଲିସ କି ଆରଟିଓ ଯାଞ୍ଚ କଲେ ତମେ କଣ କର କାଗଜ ଆଉ ଦେଖେଇକି ଚାଲିଛେ ସବୁ ଠିକ ଥିଲା ସେ ସମୟରେ ଠିକ ଥିଲା କେତେ ଦିନ ତଳେ ଦେଖିଥିଲେ ହେଇଯାଏ 4-5 ମାସ ହେଇଛି 4-5 ମାସ ହେଲା ଠିକ ଥିଲା ପରମିଟ କାଗଜ କୋଉଠି ଥିଲା ତମ ପାଖରେ ଥିଲା ସେ ଗାଡିରେ ଯେ ଜେରକ୍ସ ଥିଲା ସେ ଦେଖେଇଛି ମୁଁ କଣ ଜାଣିଛି ଆଜି ଯେହେତୁ ହାଇ ସିକ୍ୟୁରିଟି ନମ୍ବର ଲଗା ହେଲା 2 ମାସ 2-3 ମାସ ହେଲେ ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଲଗା ହଉଛି ଗାଡିର କାଗଜ ନୋକି ନଥିଲା ଆସିବ କି ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ଆସିଲା କାଗଜ ସବୁ ଅଛି ବୋଲି କହିଲି ମତେ ଦେଲା ଜେରକ୍ସ ଆଗ କୋଉ ଗାଡିର କଣ ମୁଁ ଜାଣିନି ସେଇ ଗାଡିର ଆମେ ଦେଖିଲେ ପୋଲିସ ପୋଲିସ ଦେଖିବା ଗାଡିର କଥା ଠିକ ଥର ଯାଞ୍ଚ ହେଇଛି ଏମିତି ମଝିରେ ହଁ ହଁ ଗୋଟେ ଥର ହେଇଛି ମୁଁ ତାର 6 ମାସ ଭିତରେ ଗୋଟେ ଥର ହେଇଛି କୋଉ ପୋଲିସ କୋର୍ଟର ପୋଲିସ ସେଇଟା ବି ମୁଁ ଜାଣିନି କୋଉ ଥାନା ଗୋଟେ ଥର ଚେଞ୍ଜ ହେଇଛି କଣ କହିଲେ ସବୁ ଯାହା ଠିକ ଠାକ୍ କାଗଜପତ୍ର ଠିକ ଅଛି ଗାଡି ଧରି ନାଇଁ ଯାଅ ବୋଲି କହିଲେ ଦେଖିଲେ ଯେ ସେତିକି ଗାଡି କିଛି ଫାଇନ୍ ଫାଇନ୍ ପଡିଥିଲା କି ମତେ କେବେ କିଛି ପଡିନି ଯେତେବେଳେ ମାଡ ହେଲା ପରେ ବି କେହି ମଧ୍ୟ ଯୋଗାଯୋଗ କରୁନାହାନ୍ତି ତମର ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି ଡ୍ରାଇଭର ହେଲ୍ପର ଏବଂ ଅନ୍ୟ 7 ଜଣଙ୍କୁ ଏଠାରେ ଭର୍ତ୍ତି କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଜଣେ ଯିଏ ଗୁରୁତର ଆହତ ହୋଇଛନ୍ତି ଶୁଭେନ୍ଦୁ ପ୍ରଧାନ ତାଙ୍କୁ କଟକ ନିଆଯାଇଛି ଏବଂ ଦେଖନ୍ତୁ ଏ ହେଉଛି ବଡ଼ ମେଡିକାଲର ଶବଗୃହର ଚିତ୍ର ସମସ୍ତେ ସକାକୁଳ ଅବସ୍ଥାରେ ପରିବାର ବର୍ଗ ଯେତେବେଳେ କି ଶୁଣିଛନ୍ତି ସମସ୍ତେ ଟିକେ ଦୌଡ଼ି ଆସୁଛନ୍ତି ଆମେ ଯାହା ସୂଚନା ପାଇଛନ୍ତି ରୂପାଲୀ ପ୍ରଧାନ ଏବଂ ତାଙ୍କ ଭଉଣୀ ଦୁଇ ଭଉଣୀ ଗୋଟିଏ ଘରର ଯିଏକି ସୋନାଲି ପ୍ରଧାନଙ୍କର ବିବାହ ଥିଲା ଏବଂ ରୂପାଲୀ ପ୍ରଧାନ ଏବଂ ଶିବାନୀ ପ୍ରଧାନ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି ତାପରେ ଆପଣ ଦେଖିବେ ତ୍ରିପତି ପ୍ରଧାନ ଏବଂ ସୁଜ୍ଞାନ ପ୍ରଧାନ ଏଭଳି 11 ଜଣଙ୍କର ସମ୍ପୂର୍ଣ୍ଣ ନାମ ମିଳିଯାଇଛି ଯେଉଁମାନେ କି ରମେଶ ପ୍ରଧାନ ସୀତାରାମ ପ୍ରଧାନ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଆଦ୍ୱିକ ପ୍ରଧାନ ବୋଲି ଗୋଟିଏ ବର୍ଷିକ 1 ବର୍ଷର ପିଲା ଦେବାଂଶୁ ପ୍ରଧାନ ବୋଲି ଗୋଟେ 2 ବର୍ଷର ପିଲା ଆଦ୍ୱିକ ପ୍ରଧାନଙ୍କର ମା
ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯିଏକି ସୁଜ୍ଞାନୀ ପ୍ରଧାନ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି 11 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସକାଳ ପରିବେଶ ଏଠାରେ ସମ୍ପର୍କୀୟମାନେ ଆସିଛନ୍ତି, ତାଙ୍କୁ ଦେଖି ରହିଛନ୍ତି। ସେମାନେ କେତେବେଳେ ସେମାନଙ୍କ ଶବକୁ ନିଆଯାଉଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ହେବ। ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେମାନଙ୍କୁ ନେବା ପାଇଁ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି। ଗୋଟିଏ ପରିବାରରୁ ଯାହାକି ଆମେ ସୂଚନା ପାଉଥିଲେ ଯେ ରେଣୁବାଳା ପ୍ରଧାନଙ୍କର ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଦୁଇଟି ଗୋଟିଏ ଘରର ଦୁଇ ଝିଅ ଏଭଳି ଦେଖିବାକୁ ଗଲେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ମଧ୍ୟରେ ସକାଳ ପରିବେଶ ସେମାନେ ଆସିଛନ୍ତି। ତାଙ୍କର ସମ୍ପର୍କୀୟ କିଛି ଲୋକଙ୍କୁ ପଚାରିକି ଯିବା, ଆପଣଙ୍କର କାହାର କିଏ ଚାଲିଯାଇଛନ୍ତି, କ'ଣ ହେବେ ଆପଣଙ୍କର, କେମିତି କୁଆଡ଼େ ଆସିଥିଲେ? ସାର୍ ବରହମପୁର ତ ଭୋଜି କାର୍ଯ୍ୟ ଥିଲା, ସବୁ ତ ସମ୍ପର୍କୀୟ ଝିଆରୀ ଛାଡ଼ି ଇଏ କରିଲୁ, ଭୋଜି ଭାତ ସବୁ ସରିଲା, ସରିଲା ପରେ ରିଟର୍ନ ହେଲୁ। ରିଟର୍ନ ହେଲା ପରେ ଆମର ଖେମଣ୍ଡି କଲେଜ ପରେ ପରେ ହାଇଟେକ୍ ବସ୍ ଆସି ତାଙ୍କୁ ସେଇ ଗାଡ଼ିକୁ ଆଗା ଦେଲା, ଧକ୍କା ଦେଲା ପରେ ସେ ସମସ୍ତେ ପୁରା ଗାଡ଼ି ପାଲଟିଗଲେ, ପାଲଟି ଚାପି ହେଇକିରି ସବୁ ସେଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟମାନେ ଯେଉଁ ଅଛନ୍ତି ଠାକୁର ଆରୋଗ୍ୟ କାମନା କରନ୍ତୁ, ଯଥାଶୀଘ୍ର ସେମାନେ କିନ୍ତୁ ଆରୋଗ୍ୟ ହେବେ। ଆଉ ସିଏ ମୋ ଝିଆରୀ କେତେ ଜଣଙ୍କ ଶବକୁ ଏପର୍ଯ୍ୟନ୍ତ ନେଲେଣି ଆପଣଙ୍କର ଶବ ଗୃହରୁ? ଏବେ 5 ଜଣଙ୍କୁ ନେଲେଣି, ଆଉ ଅନ୍ୟମାନେ ଅଛନ୍ତି ସେ, ଆଉ ପ୍ରଶାସନକୁ ବି ସମ୍ପୂର୍ଣ୍ଣ ସହଯୋଗ କରି ପାଖରେ ରହି ସବୁ ସହଯୋଗ କରିଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍, ଡେପୁଟି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍। ପରିବାରର ତ କୁହାଯାଉଛି 5 ଜଣଙ୍କ ମୃତ୍ୟୁ ଘଟିଛି, ସେମାନେ ରେଳବାଳା ପ୍ରଧାନଙ୍କର ସମ୍ପର୍କୀୟ ଅଛନ୍ତି, କିଏ କିଏ ମରିଛନ୍ତି? ମୁଁ ତ ତାଙ୍କ ଦିଅର ହେବି ସମ୍ପର୍କୀୟ ଝିଆରୀ, 3 ଝିଆରୀ, 2 ନାତି, ଆଉ ଭାଇ ଦିଅର, ତାଙ୍କ ଭାଇ ମୋର ବି, ଆଉ ଦାଦା ଗାଁର ଦାଦା ଦୁଇଟେ, ଆଉ ଗୋଟେ ଦାଦାଙ୍କ ଝିଅ, ସବୁ ଆସିଥିଲେ। ଗୋଟେ ଖୁସି ପରିବେଶ ଥିଲା, ପରିବେଶ ଥିଲା, ଆଉ 10 ମିନିଟ୍ ସମୟ ଭିତରେ ସେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଅଚାନକ ଏମିତି ଦୈବ ତାଙ୍କୁ କୁହାଯାଉଛି। ତ ଦୁଇ ଭଉଣୀ ଯାହାର ବିବାହ ଘର ଥିଲା, ତାଙ୍କ ଦୁଇ ଭଉଣୀ ପଳେଇଲେ, ତାଙ୍କ ପରିବାରର ଦୁଃଖ କଷ୍ଟ କେମିତି ଥିଲା, କେମିତି ବଢୁଥିଲେ ସେମାନେ? ଆପଣ ସେ ସମୟରେ ଦେଖିଥିଲେ ଜାଣିଥାନ୍ତେ, ତାଙ୍କ ମା ଆସିଲା ପରେ ବାପା ତ ନାହାନ୍ତି, ବାପା ବହୁତ ଦିନରୁ ଚାଲିଯାଇଛନ୍ତି, ତାଙ୍କ ମା କିଛି କହିକରି ବାର ବାର ବେହୋସ ଯାଉଥିଲେ, ତାଙ୍କୁ ବୁଝେଇବୁ ନା ଲୋକକୁ ନେଇ ଟ୍ରିଟମେଣ୍ଟ କରିବୁ, ମୁଁ ବହୁତ ପୁରା ଛଟପଟ ହଉଥିଲି। ଜଣେ ଶିବାନୀ ପ୍ରଧାନ ଆଉ ଜଣେ ରୂପାଲୀ ପ୍ରଧାନ। କେତେ ଝିଅ ଥିଲେ, କେତେ ପୁଅ ଥିଲେ? ବଳକା କେହି ପୁଅ ନାହିଁ, ଝିଅ 3 ମାତ୍ର, ମଝିଆ ଝିଅକୁ ଏଠି ଆମର ବିନାୟକ ରେସିପେସନରେ ବାହାଘର ହେଲା, ବାହାଘର ତ ସରିଯାଇଥିଲା, ମୁଁ ଗାଁରେ ସରିଲା ରେସିପେସନ ପରେ ଠିକ 12 ଅଧେ 12:30 ଭିତରେ ଏସବୁ ଘଟଣା ଘଟିଗଲା ଭାଇ। ସେଥିପାଇଁ ଆଉ କିଏ ସମ୍ପର୍କୀୟ ତାଙ୍କର ମରିଛନ୍ତି, ଦାଦା ଆଉ କିଏ ମରିଛନ୍ତି? ଗାଁର ଦାଦା 2, ଆଉ ଅନ୍ୟମାନେ ସମସ୍ତେ ତ ଗାଁର ଇଏ ଆମର ଗଡ଼ଗୋବିନ୍ଦପୁର ସେ ଝିଅ ଆମର ଦାଦାଙ୍କର ସେ ସଙ୍ଗୀତା ଡାକୁ ବୋଲି ସେ କାଳ ହେଇଛନ୍ତି, ଆଉ ମେଦିନା ଆମର ମୁର୍ଜାଗଡ଼ରୁ ଜୁଇଁ ଯିଏ ସଞ୍ଜୟ ମେଦିନରେ, ଆଉ ଅନ୍ୟମାନେଙ୍କ ଭିତରେ ଆମର ଶିବାନୀ ସୁଜ୍ଞାନୀ। ଦେଖୁଛି ଛୋଟ ଛୋଟ ପିଲା ଦୁଇଟାର ଜୀବନ ପଳେଇଛି, ଗୋଟେ ଆଦ୍ୱିକ ଆଉ ଜଣେ ପଳେଇଛି, ଦୁଃଖ କଷ୍ଟ ବହୁତ କଷ୍ଟ ଲାଗୁଥିବ, ଯେହେତୁ ଦିଜିରା ଜନ୍ମ ହେଇଥିଲେ ମାତ୍ର 1-2 ବର୍ଷ ପରେ ସାର୍ଙ୍କ ଜୀବନ ପଳେଇଛି। ମା ଚାଲିଗଲେ, ମା ଚାଲୁ ଚାଲୁ ଛୋଟ ଛୁଆ ବି ଚାଲିଗଲେ ଭାଇ, ସାର୍ ସୁଜ୍ଞାନୀ ଆଉ ଶିବାନୀ 2 ପୁଅ, ଗୋଟେ ପୁଅ ଏବେ ଏବେ ତାର ବାର୍ଥଡେ ହେଇଥିଲା, ଶିବାନୀର ପୁଅର ବାର୍ଥଡେ ସରିଥିଲା, ସମସ୍ତେ ଯାଇଥିଲୁ, ଖୁସି ମନେଇଥିଲୁ, ମୁର୍ଜାଡ଼ ଯାଇ କାମ ସରି ଆସିଥିଲୁ, ଏ ବାହାରେ ମଧ୍ୟ ସମସ୍ତେ ଖୁସି କରି ଫେରିବା ସମୟରେ ଏମିତି ଘଟିଲା, ଦାଦାଙ୍କ ଦାଦା ବଡ଼ ବାପା ଦାଦାଙ୍କ ଝିଅ 2 ଆଗରୁ ପୁଅ, ଆଜ୍ଞା ଆଉ ଜଣେ କିଏ ଆଦିକ ଜଣେ ଦେବାଂଶ, ଦେବାଂଶ 2 ଆଉ ସୁଜ୍ଞାନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁଜ୍ଞାନୀର ପୁଅ ହଉଛି ଦେବାଂଶ, ଶିବାନୀର ଯୋଉ ପୁଅ ହଉଛି ଆଦ୍ୟାଂଶ। ଶିବାନୀ ଆଉ ସୁଜ୍ଞାନୀର ଦେହ କେମିତି? ନାଇଁ ସିଏ ତ ନାହାନ୍ତି, ସେ ସେଠୁ ମୃତ୍ୟୁବରଣ କରିଛନ୍ତି।
ଦେଖିପାରିବେ ସବୁଠି ଦୁଃଖର ପରିବେଶ ସମସ୍ତଙ୍କ ଭିତରେ ଲୁହ ଛଳ ଛଳ କେହି ମଧ୍ୟ କହିବା ଉପରେ ନାହାନ୍ତି ଦେଖିପାରିବେ ସମସ୍ତେ କଷ୍ଟରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ 30,000 ଲେଖା ସହାୟତା ଦିଆଯାଇଛି ସେମାନଙ୍କର ପରିବାରକୁ ଦିଆଯାଇଛି ଶୋକ ସନ୍ତପ ପରିବାର ଏ ତ ସହାୟତା ସେମାନଙ୍କ ପାଇଁ କିଛି ନ ହୋଇପାରେ କିନ୍ତୁ ପରିବାର ଲୋକ ଯେହେତୁ ଘାଣ୍ଟି ହୋଇଯାଇଛନ୍ତି ଏବଂ ଦେଖିପାରିବେ ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦିଆଯାଉଛି ଏବଂ ସେମାନଙ୍କର କିଭଳି ଅନ୍ୟାନ୍ୟ କାର୍ଯ୍ୟ ହେବ ସେ ଉପରେ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ସମସ୍ତଙ୍କ ମଧ୍ୟରେ ଦୁଃଖ ପରିବେଶ ଯେହେତୁ ଗୋଟିଏ ଗୋଟିଏ ପରିବାରର ଦୁଇ ଦୁଇଟି ପୁଅ ପଳାଇଛନ୍ତି ଛୋଟ ଛୋଟ ପିଲା ସୁଜ୍ଞାନୀ ଏବଂ ଶିବାନୀ ଏବଂ କିଛି ଦିନ ତଳେ ସେମାନଙ୍କର ବାର୍ଥଡେ ପାଳିଥିଲେ ଭଲ ଖୁସିରେ ପାଳିଥିଲେ ଆଜି ବିବାହ ଘରକୁ ମଧ୍ୟ ଆସିଛନ୍ତି ମାତ୍ର ବର୍ଷକ ଆଉ ଦୁଇ ବର୍ଷ ମଧ୍ୟରେ ସେମାନଙ୍କ ଜୀବନ ଚାଲିଯିବା ସମସ୍ତଙ୍କ ମନରେ କଷ୍ଟ ଦେଇଛି ସମସ୍ତେ ଦୁଃଖରେ ଭିତରେ ଅଛନ୍ତି ସେମାନଙ୍କର ସେମାନେ ଏବେ ବି ଝୁରି ହେଉଛନ୍ତି ସେମାନଙ୍କ ପିଲାମାନଙ୍କୁ ଏବଂ ଦୁଇ ମା ପଳାଇଛନ୍ତି ଦୁଇ ଶିଶୁ ପଳାଇଛନ୍ତି ଏବଂ ଶିଶୁମାନଙ୍କ ବାପା ମାନେ ବାପା ଏବେ ଶୁଭେନ୍ଦୁ ଯିଏକି ଗୁରୁତର ଆହତ ହୋଇକରି ମେଡିକାଲରେ କଟକରେ ସେ ଚିକିତ୍ସିତ ଅଛନ୍ତି ଦେଖିବାକୁ ଗଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଏବଂ ସମସ୍ତଙ୍କ ମନରେ ବହୁତ ଦୁଃଖ ଦେଇକି ପଳାଇଛି ବର୍ତ୍ତମାନ ସୁଦ୍ଧା 5 ଡେଡ୍ବଡିକୁ ନିଆଯାଇଛି ସେଗୁଡ଼ିକୁ ବର୍ତ୍ତମାନ ପ୍ୟାକିଂ କରି ନିଆଯାଉଛି ଶବଗୃହଠାରୁ ଏବଂ ସେମାନଙ୍କୁ ସେମାନଙ୍କର ବ୍ୟବଚ୍ଛେଦ କରାଯିବ ବ୍ୟବଚ୍ଛେଦ ପରେ ସେମାନଙ୍କର ସତ୍କାର ମଧ୍ୟ କରାଯିବ ଦେଖ ଗୋଟେ କଥା ହେଲା ଯେ ସମସ୍ତେ ହେଉଛନ୍ତି ଗୋଟିଏ ଗାଁର ସମସ୍ତେ ଗୋଟିଏ ଜଣଙ୍କ ଭଜିକୁ ଆସିଥିଲେ ଏବଂ ସେଠାରେ ଏହି ପ୍ରକାର ଗୋଟେ ଅଘଟଣ ଘଟିଗଲା ସମସ୍ତଙ୍କର ଜୀବନ ଚାଲିଗଲା ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି ଯେ କିଭଳି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ହସ ଖୁସିର ସଂସାର ଥିଲା ଆସିଥିଲେ ବାହାଘର ହେଇଥିଲା କାଲି ଦିନବେଳା ବାହାଘର ହେଇଥିଲା ସେଠାରୁ ଝିଅ ଆସିଥିଲେ ସେମାନଙ୍କ ବାବଦରେ କଣ ସୂଚନା ହସ୍ତଗତ ହଉଛି କାରଣ ତା ଭିତରୁ ବି କିଛି ଏମିତି ଖବର ଆସୁଥିଲା ଯେ କିଛିଙ୍କର ଅବସ୍ଥା ଗୁରୁତର ଥିଲା ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେମାନଙ୍କ ଭିତରୁ କିଛି ଜଣଙ୍କୁ କେବଳ ଫାଷ୍ଟ ଏଡ୍ର ଆବଶ୍ୟକତା ପଡୁଥିଲା ଦିଆଯାଇ ସେମାନଙ୍କୁ ଛଡ଼ାଯାଇଛି ନା ନାହିଁ ଏବେ ବି ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି ନଜର ରଖାଯାଇଛି ଏବଂ କିଛିଙ୍କର ଅବସ୍ଥା ବିଶେଷ ଭାବରେ ଗୁରୁତର ରହିଛି ଏ ସନ୍ଦର୍ଭରେ କିଛି ଅପଡେଟ୍ ମିଳୁଛି ଶୁଭେନ୍ଦୁ ପ୍ରଧାନ ଯିଏ ଆହତ ହୋଇଥିଲେ ତାଙ୍କର ତ ଗୁରୁତର ଆହତ ରହିଛନ୍ତି ସେଥିପାଇଁ ତାଙ୍କୁ ଏସ୍ସିବି ପଠାଇ ଦିଆଯାଇଛି ଅନ୍ୟ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ମଧ୍ୟ ରହିଛନ୍ତି ଅନ୍ୟ 7 ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ବିଭିନ୍ନ ଲୋକଙ୍କର ମୁଣ୍ଡ ଗୋଡ଼ ହାତ ବିଭିନ୍ନ ସ୍ଥାନକୁ ମାଡ଼ ହୋଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ଗୋଟେ ଛୋଟିଆ ପିଲା ମଧ୍ୟ ଆହତ ହୋଇ ଛୋଟିଆ ଶିଶୁ 4 ଶିଶୁ ମଧ୍ୟ ଆହତ ହୋଇଛି ସେ ମଧ୍ୟ ଚିକିତ୍ସାଧୀନ ଅଛି ସମସ୍ତଙ୍କୁ ଏଠାରେ ସକାଳୁ ଆଜି MRI ଏବଂ ସିଟି ସ୍କାନ୍ କରାଯାଇଛି ହାତ ଭାଙ୍ଗିଥିବା ଲୋକମାନଙ୍କର ଏକ୍ସରେ କରିଦିଆଯାଇଛି ସେମାନଙ୍କର ଚିକିତ୍ସା ଚାଲୁ ରହିଛି ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଆହତମାନଙ୍କୁ ମଧ୍ୟ ସହାୟତା ଦିଆଯାଇଛି ସେମାନଙ୍କ ଚିକିତ୍ସା କିଭଳି ଭାବେ ଠିକ୍ ଭାବେ ହେବ ସେଥିପାଇଁ ଏମ୍କେସିଜିର ଯିଏ ଅଧୀକ୍ଷକ ରହିଛନ୍ତି ଏବଂ ଡିନ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆଲୋଚନା କରିଥିଲେ କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସମସ୍ତଙ୍କ ଭିତରେ ସମବେଦନା ଏତେ ବଡ଼ ଘଟଣା ଭାବିନଥିଲେ ହଠାତ୍ ଖେଳି ବୁଲି ହସ ମଜାରେ ସେମାନେ ଘରକୁ ଫେରୁଥିଲେ ଗାଡ଼ି ଭିତରେ ସମସ୍ତେ ଶୋଇଥିଲେ କେବଳ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ରହିଥିଲେ କିନ୍ତୁ ହଠାତ୍ ଯେତେବେଳେ ଶବ୍ଦ ହେଲା ସମସ୍ତଙ୍କର ନିଦ ଭାଙ୍ଗି ଯାଇଛି ଏବଂ ସମସ୍ତେ ଯେତେବେଳେ ଦେଖିଛନ୍ତି ସେତେବେଳେ ସମୟରେ 11 ଜୀବନ ଦୀପ ଲିଭି ଯାଇଥିଲା ଆଉ ମାତ୍ର 5 ସମୟ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଆଉ 5 ସମୟ ପରେ ସେମାନେ ପହଞ୍ଚି ଯାଇଥାନ୍ତେ ଖଣ୍ଡଦୌଳି ଗ୍ରାମକୁ ଏବଂ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ କିନ୍ତୁ ଦେଖନ୍ତୁ କାଳ କେମିତି ଗ୍ରାସ କରିଦେଇଛି ଲୋକମାନଙ୍କୁ ସେମାନଙ୍କର କି ଜୀବନ ଆଜି ଚାଲିଯାଇଛି ସେମାନେ ଆଖି ପୁଛଳକେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କ ଗାଡ଼ି 2 ଗାଡ଼ି ଧକ୍କା ହୋଇଯାଇଥିଲା ଏବଂ ଜୀବନ ପଳାଇ ଯାଇଥିଲା ଆଉ ଶୁଣିଥିଲେ କିଛି ସମୟ ପୂର୍ବରୁ ସେ ଡ୍ରାଇଭର ଜଣକ ମଧ୍ୟ କହିଥିଲେ ଯେ ସେଇ ଅପରପଟୁ ଆସିଥିବା ଗାଡ଼ି ଯେତେବେଳେ କି ତାଙ୍କୁ ଧକ୍କା ଦେବାକୁ ଆସିଥିଲା ସେ ଲାଇଟ୍ ଯେହେତୁକି ଅପର ଡିପର ବା ଠିକ୍ ଭାବେ ବ୍ୟବହାର କରିପାରିନଥିଲେ ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଲା ସେ ଲାଇଟ୍ ତାଙ୍କ ଆଖିରେ ପଡ଼ିପାରିଲା ନାହିଁ କି ଅନ୍ଧାର ଦୁଶୁଥିଲା ଗାଡ଼ିଟି ଯେଉଁମାନେ ଠିକ୍ ଭାବେ ଦୁଶି ପାରିନଥିଲା କିନ୍ତୁ ପାଖକୁ ଯେତେବେଳେ ଗାଡ଼ିଟି ଆସିଛି ସେ ମାନେ ସଂଜ୍ଞା ପାଇଛନ୍ତି ଏବଂ ଗାଡ଼ିକି ଟର୍ନ କରିଦେବାକୁ ଚେଷ୍ଟା କରିଛନ୍ତି ଯଦ୍ୱାରା କି ତାଙ୍କ ଜୀବନଟି ବଞ୍ଚିଯାଇଥିଲା ଏବଂ ପ୍ରଥମେ ତ ତାଙ୍କର ତ ବାଁ ପଟ ଡାହାଣ ପଟ ସାଇଡ୍ରେ ଯେତିକି ଡ୍ରାଇଭର ସାଇଡ୍ରେ ଯେତେବେଳେ ଜଣେ ବସିଥିଲେ ସେମାନେ ଗୁରୁତର ଆହତ ହୋଇଥିଲେ ତାପରେ ଯେତେବେଳେ ଗାଡ଼ିଟି ପଲଟି ଯାଇଥିଲା ସେତେବେଳେ ବାମ ପଟ ସାଇଡ୍ରେ ଯେଉଁମାନେ ବସିଥିଲେ ସେମାନେ ଆହତ ହୋଇଥିଲେ ନିଶ୍ଚିତ ଭାବେ କିନ୍ତୁ ଯେଉଁମାନେ କି ପଛ ପଟେ ରହିଯାଇଥିଲେ ଲାଷ୍ଟ ପଟରେ ଗାଡ଼ିର ଶେଷ ପଟରେ ବସିଥିଲେ ସେମାନେ ଆହତ ହୋଇଛନ୍ତି ସେମାନଙ୍କର ଜୀବନ ବର୍ତ୍ତିଯାଇଛି କହିବାକୁ ଗଲେ ପାଖାପାଖି 15 ଜଣ ସାମାନ୍ୟ ଆହତ ହୋଇଛନ୍ତି କିଛି ଜଣ ଘରକୁ ଫେରିଥିବା ବେଳେ ଆଉ ବି 9 ଜଣ ସେମାନେ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେମାନଙ୍କର
तो स्वास्थ्य अवस्था एवं स्थिर रही समस्त कि जो मैंने मृत्युवरण करें परिवारवर्ग आखुं शब गुड़िक किभ सत्कार हे से प्रशासन पक्ष व्यवस्था कर जो मैंने आहत होती पाखापाखि ड्राइवर हेल्पर और अन्य सात जन भर्ती कर ट्रीटमेंट चली जड़े जी गुरुतर आहत होती शुभेन्दु प्रधान तांकु कटक निया जाइछि। देखंतु ये होची बड़ मेडिकल रो शवगृह रो चित्र समस्ते सकाकुल अवस्था।